করুণাময়ী মা, পরমপ্রভু শ্রী অরবিন্দ, নিখিল উৎকল শ্রী অরবিন্দ পাঠচক্র সম্মিলনীর স্বর্ণ জয়ন্তী অবসরের আপন সমস্ত মোর হার্দিক প্রণাম। ধর্ম এবং আধ্যাত্মিকতার যে দ্বিতীয় অধ্যায়টি রয়েছে সেই কিছুটা প্যারাগ্রাফ নিয়ে আমি আলোচনা করা। প্রথমে গোটে বৈদিক সময়ের কথা শ্রীরবিন্দ সেইটি কহিছন্তি যে প্রকৃতরে ଆମ ସମସ୍ତଙ୍କ ଜୀବନଟି ଦୁଇ ଭାଗରେ ବିଭକ୍ତ ହେଇକରି ଅଛି। ସହଜ ଭାବରେ କହିଲେ ଗୋଟିଏ ହେଉଛି ବହିର୍ମୁଖୀ ଏବଂ ଆଉ ଗୋଟିଏ ହେଉଛି ଅନ୍ତର୍ମୁଖୀ। ଆମେ ସମସ୍ତେ ଅଧିକାଂଶତଃ କେବଳ ଗୋଟେ ବାହ୍ୟ ଜୀବନକୁ ନେଇକି ବ୍ୟସ୍ତ ହେଇକି ଥାଉ ଏବଂ ଏଇ କଥାକୁ କହିବାକୁ ଯାଇ ଥରେ ନଚିକେତାଙ୍କୁ ଜମ କହିଥିଲେ ଯେ ଶ୍ରେୟଶ୍ଚ ପ୍ରେୟଶ୍ଚ ଦୁଇ ପ୍ରକାର ମାର୍ଗ ରହିଛି, ଗୋଟିଏ ହେଉଛି ଶ୍ରେୟର ମାର୍ଗ ଏବଂ ଆଉ ଗୋଟିଏ ହେଉଛି ପ୍ରିୟର ମାର୍ଗ। ଏବଂ ଅଧିକାଂଶ ମନୁଷ୍ୟ ଖାଲି ପ୍ରିୟର ମାର୍ଗଟିକୁ ଧାରଣ କରିକି ଜୀବନ ବଞ୍ଚନ୍ତି। ଜୀବନରେ ଜ୍ଞାନ ହେଉଛି ଶ୍ରେଷ୍ଠ, ସେଇଟା ହେଉଛି ଶ୍ରେୟଶ୍ଚ, କିନ୍ତୁ ତାକୁ ଅବହେଳା କରନ୍ତି। ତେଣୁ ଆମେ ଦେଖୁ ସାଧାରଣ ଜୀବନରେ କେବଳ ସମ୍ପତ୍ତି, ଅର୍ଥ, କ୍ଷମତା, ଯାହାକି ବହୁତ ଦିନ ଆମ ପାଖରେ ରହିବନି, କିନ୍ତୁ ସେଇଥିରେ ଆମେ ଏତେ ବ୍ୟସ୍ତ ହେଇକି ଥାଉ ଏବଂ ଅନ୍ତର୍ମୁଖୀ ହେଇପାରୁନା। ଆଧ୍ୟାତ୍ମିକତା ଧର୍ମ ଆମକୁ ସେ ଆହ୍ୱାନ ଦିଏ ଯେ ଆମେ କେମିତି ସେଆଡ଼କୁ ଧୀରେ ଧୀରେ ଅଗ୍ରଗତି କରିବା, ଆମେ ସେଆଡ଼କୁ କେମିତି ଯିବା ଅନ୍ତର୍ଜୀବନ ଆଡ଼କୁ। ଏବଂ ଅନେକ ଋଷି, ଅନେକ ଯୋଗୀ ଏହି ପଥରେ ଚେଷ୍ଟା କରିଛନ୍ତି ବିଭିନ୍ନ ଭାବରେ, ଏବଂ ସେମାନେ ଅନ୍ତର ଭିତରକୁ ପ୍ରବେଶ କରି ଆମ ପାଖରେ ବିରାଟ ସତ୍ୟଗୁଡ଼ିକୁ ଉନ୍ମୋଚନ କରିଛନ୍ତି, ଯାହାକି ଆମେ ବେଦ ମାଧ୍ୟମରେ ଦେଖୁଛି। ବେଦରେ ଯଦିଓ ପ୍ରତ୍ୟେକ ଜିନିଷ ସୂକ୍ଷ୍ମ ଭାବରେ ନିହିତ ହେଇକରି ଅଛି, ସାଙ୍କେତିକ ରୂପରେ ଅଛି, ପ୍ରତୀକାତ୍ମକ ହେଇକରି ଅଛି, କିନ୍ତୁ ତାକୁ ଯଦି ଆମେ ଯଥାର୍ଥ ଭାବରେ ବୁଝିପାରିବା ତାହେଲେ ଦେଖିବା ଯେ କେତେ ଗଭୀର ତତ୍ତ୍ୱଗୁଡ଼ିକ ସେଇଥିରେ ଆଲୋଚିତ ହେଇଛି। ଏବଂ ଗୋଟେ ବେଦିକ ପର୍ଯ୍ୟାୟର କଥା ଶ୍ରୀ ଅରବିନ୍ଦ ପ୍ରଥମେ ଏଠି କହୁଛନ୍ତି, ତାପରେ ଗୋଟେ ବେଦିକ ପର୍ଯ୍ୟାୟ ଭିତରୁ ଧୀରେ ଧୀରେ କେମିତି ଗୋଟେ ଉପନିଷଦର ପର୍ଯ୍ୟାୟଟି ଆରମ୍ଭ ହେଇଛି। ଏବଂ ଯେତେବେଳେ ଉପନିଷଦ ଭିତରକୁ ଆମେ ପ୍ରବେଶ କରୁ, ବାସ୍ତବରେ ଜୀବନ ଭିତରେ ଆମେ ଗୋଟେ ନୂଆ ଦିଗଟେ ପାଇଯାଉ। ଉପନିଷଦର ଗୋଟିଏ ଗୋଟିଏ ଶ୍ଳୋକ ବ୍ୟକ୍ତିର ଜୀବନକୁ ରୂପାନ୍ତରିତ କରିଦେଇପାରେ। କେତେଟା ମୂଳ ଉପନିଷଦକୁ ନେଇକରି ଶ୍ରୀ ଅରବିନ୍ଦ ମଧ୍ୟ ବିଭିନ୍ନ ପୁସ୍ତକ, ତା ପାଇଁ ନିର୍ଦ୍ଦିଷ୍ଟ ପୁସ୍ତକ ଗୁଡ଼ିକ ସେ ରଚନା କରିଛନ୍ତି। ଈଶ ଉପନିଷଦର ପ୍ରଥମ ଶ୍ଳୋକରେ ଋଷି କହୁଛନ୍ତି, ଈଶାବାସ୍ୟମ ଇଦମ୍ ସର୍ବମ୍ ୟତ୍କିଞ୍ଚ ଜଗତ୍ୟାମ୍ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗ୍ରୀଧ କଶ୍ୟ ସ୍ପିଧ୍ୟନ। ଏଇ ଗୋଟେ ଶ୍ଳୋକକୁ ଯଦି ଆମେ ଜୀବନରେ ପାଳନ କରିପାରନ୍ତି, ଈଶାବାସ୍ୟମ ଇଦମ୍ ସର୍ବମ୍, ଯାହା କିଛି ଆମେ ଦେଖୁଛୁ ସବୁ ଭିତରେ ସେଇ ଭଗବାନ ହିଁ ବାସ କରୁଛନ୍ତି, ସବୁ କିଛି ତାଙ୍କରି ଭିତରୁ ହିଁ ଆସୁଛି। ମା ଗ୍ରୀଧ କଶ୍ୟ ସ୍ପିଧ୍ୟନ, ଅନ୍ୟର ବସ୍ତୁ ପ୍ରତି ଲୋଭ ନ କରିକି ଯଦି ଆମେ ଜୀବନ ବଞ୍ଚିପାରନ୍ତୁ। ଆମ ଜୀବନରେ ଦୁଃଖ ଏଇଥିପାଇଁ ନୁହଁ ଯେ ଆମ ପାଖରେ କେତେ ଅଛି କି ନାହିଁ, ବିଶେଷ କରି ଦୁଃଖଟି ଆସେ ଯେ ଅନ୍ୟ ଜଣଙ୍କ ପାଖରେ ମୋଠୁ ଅଧିକ ଅଛି କି, ଅନ୍ୟ ଜଣେ ମୋଠୁ ବେଶୀ ଖୁସି କି, ତା ପାଖରେ ବେଶୀ ଅର୍ଥ, ବେଶୀ ସମ୍ପତ୍ତି ଅଛି କି। ଅଧିକାଂଶ ମନୁଷ୍ୟର ଦୁଃଖଟି ଏଇଥିରୁ ହିଁ ତିଆରି ହୁଏ। ତେଣୁ ସେ ଯେଉଁ ଉପନିଷଦର ପ୍ରତ୍ୟେକ ଶ୍ଳୋକ ଆମର ଜୀବନକୁ ରୂପାନ୍ତରିତ କରିଦେଇପାରେ। ତାପରେ ଗୋଟେ ଉପନିଷଦିକ ପିରିୟଡ଼ର କଥା ଆଲୋଚନା କରିଛନ୍ତି, ତାପରେ ଧୀରେ ଧୀରେ ଗୋଟେ ବୌଦ୍ଧିକ, ଗୋଟେ ବୁଦ୍ଧିକୁ ନେଇକି କାର୍ଯ୍ୟ କରାହେଇଛି, ଗୋଟେ ଫ୍ରି ଇଣ୍ଟେଲେକ୍ଚୁଆଲ ଆଣ୍ଡ ଇଥିକାଲ ଥିଙ୍କିଂ ବିଷୟରେ ଶ୍ରୀ ଅରବିନ୍ଦ ଏଠି କହିଛନ୍ତି, ଗୋଟେ ମୁକ୍ତ ବୌଦ୍ଧିକ କ୍ରିୟା ଏବଂ ନୈତିକ ଚିନ୍ତାଧାରା ବା ଭାବଧାରା, ଏହାକୁ ନେଇକରି ସେ ଆରମ୍ଭ କରିଛନ୍ତି 11 ନମ୍ବର ପାରାଗ୍ରାଫଟିକୁ। ଧୀରେ ଧୀରେ କେମିତି ଗୋଟେ ବେଦିକ ପିରିୟଡ଼ରୁ ଉପନିଷଦିକ, ଏବଂ ଧୀରେ ଧୀରେ ସେଇଠି କେମିତି ଗୋଟେ ଦାର୍ଶନିକ ପର୍ଯ୍ୟାୟକୁ ଆସିଛି, ଏବଂ ଏଇଥିରେ ଭାରତର କଳା ବା ଆର୍ଟ ମଧ୍ୟ ସେଇ ଭୂମିକାରେ ଅନେକ ସାହାଯ୍ୟ କରିଛି। ଏବଂ ମଣିଷର ଯେମିତି ତାର ମନଟି ଧୀରେ ଧୀରେ କ'ଣ ହେଇଛି, ଗୋଟେ ରିଲିଜିଓ ଫିଲୋସଫିକାଲ ମାଇଣ୍ଡ ବିଷୟରେ କହୁଛନ୍ତି, ଏମିତି ଏକ ମନ ଯେଉଁଥିରେ ରିଲିଜନ୍ ଥିବ ଏବଂ ଗୋଟେ ଫିଲୋସଫି ଥିବ, ଗୋଟେ ଧାର୍ମିକ ଭାବଧାରା ଥିବ ଏବଂ ତା ସହିତ ଗୋଟେ ଦର୍ଶନର ଛାପ ଥିବ, ସେମିତି ଏକ ମନ। କିନ୍ତୁ ବେଳେବେଳେ ଆମେ ଯେତେବେଳେ ଏଇସବୁ ଗୁଡ଼ାକ ପଢ଼ୁ, ସେତେବେଳେ ନିଜେ ମଧ୍ୟ ଅନୁଭବ ହୁଏ ଯେ ଆମେ କେତେ ଗୋଟେ କ୍ଷୁଦ୍ର ଜୀବନଟିଏ ବଞ୍ଚୁଛୁ। ଜ୍ଞାନର ଗଭୀରତାର ସେଇ ଚରମ ସ୍ଥଳକୁ ଆମେ ପହଞ୍ଚି ପାରୁନୁ, ଯେଉଁଠି
दर्शन भितरक आम प्रवेश करूँ धर्मर पर्याय भितरक आम प्रवेश करूँ एवं धीरे धीरे आध्यात्मिकतार शिखर को उत्तोलित हुवंतु। श्रीरंगर प्रत्येक लिखा आमको सियाड़ को नहीं जीवारे अत्यंत प्रेरणा दिए, आम भितरे से भली गोटे प्रेरणा टी से जन्म दिए एवं धीरे धीरे जीवन टिके तड़कु तड़कु आसिकी एमती एक पर्याय को आसी जेतेबेले काम अर्थ अर्थ प्राप्ति कामना वासनार पूर्ति एटा को ही आम जीवन रो लक्ष्य कहीकि भाभी नहीं। ऋषि मैंने चेष्टा कर किंचित परिमाण रे हेले मनुष्य भितरे से आध्यात्मिकता को आनी देबा पाए एवं मनुष्य भितरे ए जो दी प्रकार रो जो भाव रही गोटे हूँ अंतर्मुखी एवं बहिर्मुखी ता भितरे गोटे निर्दिष्ट जोग सूत्र स्थापन करिबा पाए किंतु बहुत समय रे एडा विफल हेछि एवं आमे केवल गोटे बाह्य जीवन को लेकरी व्यस्त हेछि एवं ता परे परे आ गोटे जुगर सूत्रपात हेछि जहाँकि गौतम बुद्ध को लेकिन आरंभ हेछि। आम समस्ते गौतम बुद्ध विषय शुणु तांकर दर्शन विषय शुणु माँ मध्य अनेक जगार तांकरी कथा गुड़िक आलोचना करछन्ती एवं अनेक जनकर मत जे ये गोटे विराट तत्वटी श्रीरंग रखुछन्ती जे अनेक जनकर मतटे जमती गौतम बुद्ध जहाँ कही बोध हुए आमर वैदिक फिलोसफी को कंट्राडिक्ट करुछि किंतु श्रीअरविंद जो पर्यायर या वर्णना करुछन्ती ए जिनसटी को से संपूर्ण भाव से ठीक दृष्टि नुह कहीकि कहुछन्ती एट वन टाइम इंडीड इट सीम्ड एज इफ ए डिसकंटिन्यूटी एंड शार्प न्यू बिगिनिंग वेयर नीडेड एंड वुड टेक प्लेस बुद्धिज्म सीम टू रिजेक्ट ऑल स्पिरिचुअल कंटिन्यूटी विथ द वैदिक रिलीजन। आमको सेमती देखा जाउछि जे वैदिक रिलीजन रो सबु किछि आध्यात्मिक भावधारा को जेमती बौद्ध धर्म ताकु कंट्राडिक्ट करछि रिजेक्ट करबा को चेष्टा करछि बट दिस वाज आफ्टर ऑल लेस इन रियलिटी देन इन अपीयरेंसेस किंतु वास्तव रे यदि आमे देखिबा यार वास्तवता नाही एवं लेस इन रियलिटी देन इन अपीयरेंस आमको देखा जाउ थाई पारे सेमती किंतु तार वास्तवता से भली नाही। बुद्ध जो निर्वाण रो कथा कहिछि से निर्वाण को श्री अरविंद केमिति वैदिक पीरियड सहित ये मिसौंट एवं वेदरे जो दृष्टि रही गोटे दृष्टि होची जे नेगेटिव एंड एक्सक्लूसिव स्टेटमेंट ऑफ द हाईएस्ट वेदांतिक स्पिरिचुअल एक्सपीरियंस गोटे नेतिवाद गोटे नेगेटिव व्यू एंड एक्सक्लूसिव स्टेटमेंट्स माने सबु किछि जिनस को छाड़ी देकरी गोटे एक्सक्लूसिवली गोटे साधना करवा गोटे हूँ इनक्लूसिव कनसेंट्रेसन आउ गोटे हूँ एक्सक्लूसिव कनसेंट्रेसन जहाँ किसी अच्छी दुख अच्छी शोक अच्छी सब किसी जिनस को एक्सक्लूड करे नेति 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 यही गोटे भावधारा टी गोटे वैदिक फिलोसफी भितर भी रही गोटे वेदांतिक फिलोसफी भितर भी रही से कथाटी को गोटे निर्वाण रूप दे बौद्ध धर्म दि बुद्धिस्ट आइडियल ऑफ निर्वाण वाज नो मोर देन ए शार्पली नेगेटिव एंड एक्सक्लूसिव स्टेटमेंट ऑफ द हाईएस्ट वेदांतिक स्पिरिचुअल एक्सपीरियंस एवं ता परे परे आहुरी तो विराट तत्व को श्री अरविंद ये जोड़ुछंती से वैदिक फिलोसफी सांगरे आम वैदिक फिलोसफी कहते जे राइट ट्रुथ एंड लॉ फॉलोड एज द वे टू इमोर्टालिटी जदि आम अमरत्व आड़ जीवा को चाहू था तेरे राइट जोटा ठीक ट्रुथ जोटा सत्य एवं लॉ जोटा विधान ताकू ही नहीं कि आमको आग को जीवाक पड़ ऋतस्य पंथाः एटा हूँ से ऋत चित्र एटा हूँ रास्ता एवं ए ऋत चित्र रास्ता जो वेद कही एट फोल्ड पाथ जोटा बौद्ध धर्मर मुख्य जिनस एवं से एट फोल्ड मार्ग अष्टांग मार्ग कथा कही गौतम बुद्ध कहते कौन कौन से अष्टांग मार्ग टी अष्टांग मार्गर प्रथम जिनसटी हूँ करेक्ट सिंग गोटे ठीक जिनसटी को यथार्थ दृष्टि करेक्ट इंटेंशन और डिजायर ठीक जिनसटी को चाहिबा गोटे यथार्थ भाव इंटेंशन भितर गोटे इच्छा रही करेक्ट स्पीच दैट हर्ट्स नन एमती कथा कहवा जोटा अन्य जन को आघात करू नथिव करेक्ट बिहेवियर आम भितर यथार्थ भाव आमर प्रकृति आमर बिहेवियर चालीचलन सेमती रही पीसफुल अनेस्ट माँ या को एक्सप्लेन करछंती करेक्ट बिहेवियर इज पीसफुल एंड अनेस्ट करेक्ट वे ऑफ लिविंग यथार्थ भाव जीवन बंचिबा बट गोटे ठीक मार्ग रे जीवन टी को बंचिबा करेक्ट विजिलेंस
ଏବଂ କରେକ୍ଟ କଣ୍ଟେମ୍ପ୍ଲେସନ୍, ଏଇଭଳି ଅଷ୍ଟାଙ୍ଗ ଯେଉଁ ମାର୍ଗ, ଏ ଯେଉଁ କରେକ୍ଟ ବା ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ, ରାଇଟ୍ ଇଣ୍ଟେନସନ୍, ଏଇଟା ହେଉଛି ସେଇ ବେଦର ହିଁ ମାର୍ଗ, ଯେଉଁଠି ରାଇଟ୍, ଯେଉଁଠି ଟ୍ରୁଥ୍, ଯେଉଁଠି ଲ ବିଷୟରେ ବର୍ଣ୍ଣନା କରାହେଇଛି। ତେଣୁ ବାସ୍ତବରେ ଦେଖିଲେ ବୁଦ୍ଧଙ୍କ ଫିଲୋସଫି କଣ୍ଟ୍ରାଡିକ୍ଟ କରୁନି ଗୋଟେ ବେଦିକ ଏବଂ ବେଦାନ୍ତିକ ଫିଲୋସଫିକୁ। ହୁଏତ ଆମ ବୁଝିବାରେ କେଉଁଠି ନା କେଉଁଠି ଭୁଲ ହେଇଯାଇ ଥାଇପାରେ। ତାପରେ ଶ୍ରୀରନ୍ଦ ଏଠି ଫୁଟ୍ ନୋଟ୍ରେ ଲେଖୁଛନ୍ତି ଯେ ବୁଦ୍ଧ ହିମସେଲ୍ ଡଜ୍ ନଟ୍ ସିମ୍ ଟୁ ହ୍ୟାଭ୍ ପ୍ରିଷ୍ଟିଜ୍ ଟେନେନ୍ସ ଏଜ୍ ଏ ନୋଭେଲ୍ ରିଭଲ୍ୟୁସନାରୀ କ୍ରିଡ୍, ବଟ୍ ଏଜ୍ ଦ ଓଲ୍ଡ ଆରିଆନ୍ ୱେ ଦି ଟ୍ରୁ ଫ୍ରମ୍ ଅଫ୍ ଦି ଇଟର୍ନାଲ୍ ରିଲିଜନ୍। ଗୋଟେ ଶାଶ୍ୱତ ଧର୍ମର ଗୋଟେ ବାସ୍ତବ ସ୍ୱରୂପ କଥା ସେ କହିଛନ୍ତି ଯେ ଓଲ୍ଡ ଆରିଆନ୍ ୱେ, ଯେଉଁ ପୁରାତନ ଯେଉଁ ଆର୍ଯ୍ୟ ମାର୍ଗ ଥିଲା ତାକୁ ନେଇକରି ସେ ଜିନିଷଟିକୁ ସେ ଉପସ୍ଥାପନା କରିଛନ୍ତି। ତାହେଲେ କାହିଁକି ଏଇଭଳି ଗୋଟେ ଭାବଟେ ତିଆରି ହୁଏ ଯେ ଧୀରେ ଧୀରେ ବୁଦ୍ଧ ଧର୍ମର ପତନ ହେଇଛି ଏବଂ ବୌଦ୍ଧ ଧର୍ମଟି ଧୀରେ ଧୀରେ ତଳକୁ ତଳକୁ ଖସିଯାଇଛି? ଏହାର ମୂଳ କାରଣଟି ହେଉଛି ଯେ ବୌଦ୍ଧ ଧର୍ମ ସବୁବେଳେ ଚେଷ୍ଟା କରିଛି ଗୋଟେ ଏକ ଦିଗଦର୍ଶୀ ହେବା ପାଇଁ। ଗୋଟିଏ ଜିନିଷକୁ ବହୁତ ଭାବରେ ସେ ଜୋର କରି ଧରିକି ଚାଳିବାକୁ ଚେଷ୍ଟା କରିଛି। ଆମେ ଅନୁଭବ କରିଥିବା ଯେତେବେଳେ ଆଧ୍ୟାତ୍ମିକତା କଥା ଉଠେ ଯେ ଆଧ୍ୟାତ୍ମିକତାଟି କ'ଣ ବାସ୍ତବରେ, ତାପରେ ଶ୍ରୀରନ୍ଦ ଗୋଟେ ଜାଗାରେ କହୁଛନ୍ତି ଦିବ୍ୟ ଜୀବନ ଗ୍ରନ୍ଥରେ ଯେ ସ୍ପିରିଚୁଆଲିଟି ଇଜ୍ ନଟ୍ ଏ ହାଇ ଇଣ୍ଟେଲେକ୍ଚୁଆଲିଟି, ସ୍ପିରିଚୁଆଲିଟି ଇଜ୍ ନଟ୍ ଏ ଆଇଡ଼ିଆଲିଜମ୍, କୌଣସି ଗୋଟେ ଉଚ୍ଚ ବୌଦ୍ଧିକତା ନୁହଁ, କୌଣସି ଗୋଟେ ଆଦର୍ଶ ନୁହଁ, କୌଣସି ଗୋଟେ ଧର୍ମ ନୁହଁ। ତେଣୁ ଆଧ୍ୟାତ୍ମିକତାର ମୂଳ ଜିନିଷ ହେଉଛି ସ୍ୱାଧୀନତା। ଦିବ୍ୟ ଜୀବନ ଗ୍ରନ୍ଥରେ ଯେଉଁ ଚାରିଟା କଥା କୁହାଯାଏ, ଟ୍ରୁଥ୍, ଲାଇଟ୍, ଫ୍ରିଡମ୍ ଏବଂ ଇମୋର୍ଟାଲିଟି, ସେଇଠି ଫ୍ରିଡମ୍ଟି ରହିଛି, ସେଇଠି ମୁକ୍ତିଟି ରହିଛି। ମଣିଷକୁ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଧାରା ଭିତରେ, କିଛି ନିର୍ଦ୍ଦିଷ୍ଟ ନୀତି ନିୟମ ଭିତରେ ବାନ୍ଧି ଦିଆଯାଏ ଏବଂ ତାକୁ ଯେତେବେଳେ ଏକ ଦିଗଦର୍ଶୀ କରିଦିଆଯାଏ, ଏଇଟା ହିଁ କେବଳ ସତ୍ୟ କହିକି ତାକୁ କୁହାଯାଏ ଏବଂ ଅନ୍ୟ ଦିଗ ଗୁଡ଼ାକୁ ବାଦ ଦିଆଯାଏ, ସେତେବେଳେ ସେଇଠି ଦିନେ ନା ଦିନେ ସେ ତାର ପ୍ରତିକ୍ରିୟାଟି ଦେଖେଇବ ଏବଂ ସେ ତାର ଡିଗ୍ରେଡେସନ୍ ଆରମ୍ଭ ହେବ, ତାର ପତନ ଆରମ୍ଭ ହେବ। ତେଣୁ ଏଇଭଳି ହେଇଛି, କିନ୍ତୁ କେବେ ବି ବୁଦ୍ଧ ଧର୍ମଟି ବେଦାନ୍ତିକ ଫିଲୋସଫିକୁ ସେ ବିରୋଧ କରିନି ବା ବେଦାନ୍ତିକ ଫିଲୋସଫିର କିଛି ବିପରୀତ ଜିନିଷଟିକୁ ସେ ବ୍ୟକ୍ତ କରିନି। ଇଟ୍ ୱାଜ୍ ଏ ହାଇ କ୍ରିଡ୍ ବଟ୍ ନଟ୍ ପ୍ଲାଷ୍ଟିକ୍ ଏନଫ୍ ଟୁ ହୋଲ୍ଡ ଦି ହାର୍ଟ ଅଫ୍ ଦି ପିପୁଲ୍। ବହୁତ ସୁନ୍ଦର ଶବ୍ଦ ଶ୍ରୀ ଅରବିନ୍ଦଙ୍କର। ଇଟ୍ ୱାଜ୍ ଏ ହାଇ କ୍ରିଡ୍ ବଟ୍ ନଟ୍ ପ୍ଲାଷ୍ଟିକ୍ ଏନଫ୍ ଟୁ ହୋଲ୍ଡ ଦି ହାର୍ଟ ଅଫ୍ ଦି ପିପୁଲ୍। ତା ଗୋଟେ ଉଚ୍ଚ ଗୋଟେ ଭାବଧାରା ହେଇଥାଇପାରେ, ବହୁତ ଉଚ୍ଚ ଭାବଧାରା, ଏଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ହୃଦୟକୁ ସ୍ପର୍ଶ କରିବା ଦରକାର। ଆମେ ଯେତେବେଳେ ଗୋଟେ ଜିନିଷଟିକୁ ଆଲୋଚନା କରୁ, ଶ୍ରୀରନ୍ଦଙ୍କର ଗ୍ରନ୍ଥ ହଉ କିମ୍ବା ଅନ୍ୟ କିଛି ପୁସ୍ତକ ହଉ, ଯାହା ଭିତରେ ଗୋଟେ ବିରାଟ ତତ୍ତ୍ୱଟି ରହିଥାଏ, ସେଇଠି କେବଳ ଗୋଟେ ତାର ବିରାଟ ତତ୍ତ୍ୱର ଦିଗକୁ ଦେଇକରି ଯଦି ଆଲୋଚନା କରାଯିବ, ଆମକୁ ତାହା ନିରସ ଲାଗିବ, ତା ହୃଦୟକୁ ସ୍ପର୍ଶ କରିବା ଦରକାର। ତେଣୁ ଯେଉଁ ଜିନିଷଟିକୁ ମଣିଷ ପାଖକୁ ଆସିବ, ସେ ମଣିଷର ହୃଦୟକୁ ସେ ସ୍ପର୍ଶ କରୁଥିବ, ତା ଭିତରେ ଭକ୍ତିର ଉଦୟ କରୁଥିବ, ତା ଭିତରର ଯେଉଁ ଆବେଗ, ତାର ପ୍ରବେଗଟିକୁ ସେ ସ୍ପର୍ଶ କରିପାରୁଥିବ, ସେମିତି ବୌଦ୍ଧ ଧର୍ମଟି ହେଇପାରିଲା ନାହିଁ। ଯେମିତି ଗୋଟେ ପ୍ରକାର ଗୋଟେ ରୁଡ଼ନେସ୍ ଏବଂ ଯେମିତି ଗୋଟେ ସନ୍ନ୍ୟାସ ମାର୍ଗର ବା ନିର୍ବାଣ ମାର୍ଗର ଗୋଟେ ଦିଗ ଏବଂ ଅନ୍ୟ ସମସ୍ତଙ୍କୁ ନେଇକି ଚାଲିବା, ଅଲ୍ କମ୍ପ୍ରିହେନ୍ସିଭ ଭାବରେ ଚାଲିବା, ହୃଦୟକୁ ସ୍ପର୍ଶ କରିବା, ଏଇଠି ବୋଧେ ଟିକେ ଲେକ୍ ରହିଗଲା। ଇଣ୍ଡିଆନ୍ ରିଲିଜନ୍ ଆବ୍ସର୍ବ ଅଲ୍ ଦ୍ୟାଟ୍ ଇଟ୍ କୁଡ୍ ଅଫ୍ ବୁଦ୍ଧିଜମ୍, କିନ୍ତୁ ଭାରତୀୟ ଦର୍ଶନ, ଆର୍ଯ୍ୟ ସଂସ୍କୃତି, ମହାନ ସଂସ୍କୃତି ସେ ବୁଦ୍ଧଙ୍କୁ ଅବତାର ଭାବରେ ଗ୍ରହଣ କରିଛି, ସେ ଖ୍ରୀଷ୍ଟଙ୍କୁ ଅବତାର ଭାବରେ ଗ୍ରହଣ କରିଛି। ତେଣୁ ବୌଦ୍ଧ ଧର୍ମ ଭିତରୁ ଯେତିକି ନେବା କଥା, ଯେତିକି ମୂଳତତ୍ଵଟିକୁ ନେବା କଥା, ବୌଦ୍ଧ ଧର୍ମ ସେ ସବୁକୁ ସେ ନେଇଯାଇଛି ଏବଂ ସେ ବୌଦ୍ଧ ଧର୍ମ ଭିତରୁ ସେ ସବୁକୁ ଭାରତୀୟ ଦର୍ଶନ ସେ ନେଇଯାଇଛି, ବଟ୍ ରିଜେକ୍ଟେଡ୍ ଇଟ୍ସ ଏକ୍ସକ୍ଲୁସିଭ୍ ପୋଜିସନ୍ସ ଆଣ୍ଡ ପ୍ରିଜର୍ଭ ଦି ଫୁଲ୍ ଲାଇନ୍ ଅଫ୍ ଇଟ୍ସ ଓନ୍ କଣ୍ଟିନ୍ୟୁଟି, କାଷ୍ଟିଂ ବ୍ୟାକ୍ ଟୁ ଦି ଏନ୍ସିଏଣ୍ଟ ବେଦାନ୍ତ। ଏବଂ ସେ ଯେତିକି ନେବା କଥା ନେଇଯାଇକି, ଯେଉଁ ଯେଉଁଗୁଡ଼ାକ ଦରକାର ନୁହଁ ତାକୁ ଛାଡ଼ି ଦେଇକି, ପୁଣି ସେଇ ବେଦାନ୍ତର ଫିଲୋସଫିକୁ ନେଇକରି ସେ ଆଗକୁ ଆଗକୁ ବଢ଼ି ଚାଲିଛି। ବଟ୍ ବାଇ ଗ୍ରେଜୁଆଲ୍ ଫେଡିଂ ଆଉଟ୍ ଅଫ୍ ଦି ପ୍ରୋମିନେଣ୍ଟ ବେଦିକ ଫର୍ମସ୍ ଆଣ୍ଡ ଦି ସବଷ୍ଟିଚ୍ୟୁସନ୍ସ ଅଫ୍ ଅଦର୍ସ,
The lasting line of change moved forward not by any destruction of principles. जेतेबेले भारतीय दर्शन टी धीरे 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 आगो को बढ़ी छी ए भावधारा भीतर बाहरी छी आमे देखु छे जे वैदिक फॉर्म गुड़ी को मध्य ग्रेजुअली फेडिंग आउट वर्तमान आमे देखन दु गोटे जेतेबेले गोटे यज्ञ रो कथा एबे उठु छी जे आगुरु कहा जाउतला जे ऋषि मान को पाखरे गोटे यज्ञ रो वेदी थिला एवं से यज्ञ रे से माने नीति होम करूथिले वेद रे वेद को गोटे कर्मकांड कहिकी कहा जाए ता भितरे पूजा केमती करा जीव अवश्य से जो देवता मानको से माने आवाहन करूथिले सेटा गोटे रूपक हिसाब रे प्रतीक थिले से मानकर कोनोसी फॉर्म नथिला सेते बेले सीधा सड़क से माने तांको सहित संपर्क करिया को चेष्टा करूथिले किंतु धीरे धीरे आमे देखु छी जे आमे एमिति एक पर्याय को वर्तमान आसी गलेनी जोटी सब फॉर्म टी चेंज हे जाउ छी गोटे वैदिक जोटी यज्ञ रो स्थल सेठी एबे आमे देखु छी द ट्रू हाउस ऑफ फायर वाज रिप्लेस्ड बाय द टेंपल गोटे यज्ञ वेदी एवं गोटे मंदिर रूपातरित हो जाए द कार्मिक रिचुअल ऑफ सेक्रिफाइस वाज ट्रांसफॉर्म इनटू द डिवोशनल टेम्पल रिचुअल जो कार्मिक रिचुअल ऑफ सेक्रिफाइस जो यज्ञ जो विधान थिला ताहा आमे देखुछे एवं जो मंदिर भित्रे जो डिवोशनल टेम्पल रिचुअल गोटे भक्ति भाव उदय हो आमे भगवान को गोटे मूर्ति आकार रे एबे पूजा करिया को आरंभ करछे तांगो गोटे रूप देइछे जो निराकार जहाँ अरूप थिला ताहे एबे रूप भितरे व्यक्त हेइछंती धीरे धीरे एवं रूप ग्रहण करछंती तेणु सबु जिनस गुडा को चेंजेस आसीछि ता भितरे किंतु जदि आमे देखिबा तार मूल स्वरूप रे से सेइटु ही सबु किछि आरंभ हेइछि दिज न्यू कांसेप्ट स्टेबलाइज्ड इन फिजिकल इमेजेस व्हिच आर मेड द बेसिस both of intellectual adoration and for the external worship which is replaced by sacrifice ebong e jo yagya ra sthal re gude external worship asik sthan pai chi gude physical image gude sakara rupa bhagwan kar asich the psychic and spiritual mystic endeavor which was the inner sense of the vedic hymns disappeared into the less intensely luminous but more wide and rich and complex साइको स्पिरिचुअल इनर लाइफ अब पुराणिक एंड तांत्रिक रिलीजन एंड योगा धीरे धीरे योगर गोटे तांत्रिक धर्मर गोटे तंत्र अभ्युदय हेछि गोटे पुराणिक फॉर्म टी आसछि आउ टिके टिके जो वैदिक हिम्र जो विराट तत्व गुड़िक थिला ता लेस इंटेंसली आउ टिके कम गभीर भावरे बा ताहा व्यक्त करा जायछि बट मोर वाइड एंड रिच किंतु बहु जनक पाख को सेठी पहुंची पारिछ ता भितर गुडे विस्तृति आसीछ ता भितर गुडे व्यापकता आसीछ तेनु एही भली भाबरे गुडे विभिन्न पर्याय देइकरी धीरे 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 आमे गोटी स्तर को आसीछ एवं वर्तमान आमे एमिति एक पर्याय रे आसी के पहुंची जाइछ जे ज्ञानर परम भंडार आम पाखरे रहिछ गुडे समय थिला जेतेबेले मृत्यु कोण व्यक्ति जानु नथिला मृत्यु परे व्यक्ति कुआडे जाए सिटी जानु नथिला आत्मा कोन जानु नथिला किंतु वर्तमान अनेक ऋषि मानंकर प्रचेष्टा आम पाखरे गुड सह सह वर्ष हजार हजार वर्षर ज्ञानटी को आम पाखरे आनी की सहायता हे की रखा है छि वेद उपनिषद ठु आरंभ करी की गीता पुराण ठु आरंभ करी की विभिन्न प्रकार दर्शन विभिन्न प्रकार शिक्षा आज आम समस्तंकर हाथ पहांतारे रही छि तेणु ये सबुरी भीतर को जेतेबेले आमे प्रवेश करिबा जेतेबेले ए ज्ञानर महासागर भीतर को प्रवेश करिबा सेतेबेले आमे बुझी पारिबा जे जीवन रो वास्तव लक्ष्य टी कोन गोटे छोट स्टोरी टे कहि कि सारिबी थरे जेतेबेले भगवान चारिटा वेद तयारी कले सेतेबेले असुर मानको पाख को खबर पळेला जे भगवान कोन गोटे वेद कहि कि कोन गोटे तयारी करछंती एवं कहउछंती जे सेटा को मनीष मान को दे देबे एवं ता फल रे मनीष माने बहुत ज्ञानी हे जिवे कोन गुटे हे जिवे तांका भितरे नुआ शक्ति आस जिवो तापर असुर माने कहले हां ठीक कथा ताहले अमर कर्तव्य हला जे मनीष मान को पहुंचिबा आगुरु आमे ताकु नै आसीबा सब से माने आक्रमण कर देले चारटा वेद को एवं चारटा वेद को नै आसीगिरी से माने तो जहांले रखी देबे जेल भितरे देवता मान को जेल भितरे पुरे देउथले तेणु सबुजाक वेद को आणिकी ज्ञानर भंडार को आणिकी जेल भितर से रखीदे
ରଖିଲେ ବର୍ଷେ ରଖିଲେ 2 ବର୍ଷ ରଖିଲେ 3 ବର୍ଷ ରଖିଲେ 5 ବର୍ଷ ରଖିଲେ କିଛି ହଉନି। ତା ଭିତରୁ କୌଣସି ଶକ୍ତି ବାହାରୁନି, କୌଣସି ଦେବୀ ବାହାରୁନାହାନ୍ତି, ଖାଲିଟାରେ ପଡ଼ିକିରି ରହିଛି, କିଛି ବି ଆକ୍ଟିଭିଟି ଦେଖାଯାଉନି। ତାପରେ ସେମାନେ ଭାବିଲେ ଯେ ଏଗୁଡ଼ାକ ସବୁ ବୋଧେ ବ୍ରହ୍ମା କ'ଣ ଗୋଟେ ତିଆରି କରିଛନ୍ତି, ଏହାର କିଛି ଶକ୍ତି ନାହିଁ କହିକି ସେମାନେ ନିଜେ ପୁଣି ଦେଇଦେଲେ ତାକୁ। ତେଣୁ ଗୋଟେ ଆସୁରିକ ଦୃଷ୍ଟି ଜ୍ଞାନକୁ କେଉଁଭଳି ଭାବରେ ଦେଖୁଛି, କିନ୍ତୁ ଜ୍ଞାନର ପ୍ରକୃତ ଜିନିଷଟା ଯେ ତାକୁ ଅଧ୍ୟୟନ କଲେ ହୁଏ, ତା ଭିତରକୁ ପ୍ରବେଶ କଲେ ହୁଏ, ତା ଭିତରରେ ଅନ୍ତର୍ଜୀବନ ପାଇଁ ରାସ୍ତା ରହିଛି, ସେହି କଥାଟିକୁ ଅସୁରମାନେ ଜାଣିପାରିଲେ। ବେଳେବେଳେ ଆମ କଥା ବି ଦେଖିଥିବା ଯେ ଆମ ପାଖରେ ପଇସା ଅଛି, ଅର୍ଥ ଅଛି, ଆମେ ସବୁ ବହିକୁ ଆଣିକି ରଖିଦେଉଛୁ, ଶ୍ରୀରନ୍ଦଙ୍କର ବହି, ଗୌତମ ବୁଦ୍ଧଙ୍କ ବହି, ସମସ୍ତଙ୍କ ବହି ଆମ ଘରେ ଅଛି, କିନ୍ତୁ ଅନେକ ସମୟରେ ଏମିତି ହେଉଛି ଯେ ଆମେ ତାକୁ ଖୋଲୁ ବି ନାହୁଁ। ଏ ଗୋଟିଏ ଗୋଟିଏ ଗ୍ରନ୍ଥ ଜୀବନଟିକୁ ବଦଳେଇ ଦେଇପାରେ। ଯେଉଁ ଗ୍ରନ୍ଥକୁ ଆମେ ନେଇଛେ ଏବେ ଭାରତୀୟ ସଂସ୍କୃତିର ଆଧାର, ଯଦି ଏଇଟାକୁ ଆମେ ଭଲକି ଅଧ୍ୟୟନ କରନ୍ତେ ଆମ ଜୀବନର ଦିଗକୁ ବଦଳେଇ ଦେଇପାରନ୍ତା। କିନ୍ତୁ ବେଳେବେଳେ ଆମେ ଜ୍ଞାନଟିକୁ ରଖିକିରି ଖୁସି ହେଉ, କିନ୍ତୁ ତା ଭିତରକୁ ପ୍ରବେଶ କରିବା ପାଇଁ ସମୟ ଆମ ପାଖରେ ଅଭାବ ହୁଏ, କାରଣ ଆମର ବୋଧ ହୁଏ ସେତିକି ଆବଶ୍ୟକତାଟି ଅନୁଭବ କରିନଥାଉ। ତେଣୁ ଆମ ଭିତରେ ସେଇ ମନୋଭାବଟି ରହିବା ଦରକାର ଯେ ଯେଉଁ ଜ୍ଞାନଟି ମା ସ୍ରନ୍ଦ ଆମକୁ ଦେଇକି ଯାଇଛନ୍ତି ତା ଭିତରକୁ ଆମେ ପ୍ରବେଶ କରିବା। ଏମିତି ବିଭିନ୍ନ ଆଲୋଚନା ଆମକୁ ପ୍ରେରିତ କରିବ ତା ଭିତରକୁ ପ୍ରବେଶ କରିବା ପାଇଁ, ଏବଂ ମୁଁ ଆଶା କରୁଛି ଆମ ସମସ୍ତଙ୍କ ଭିତରେ ଗୋଟେ ପ୍ରେରଣା ତିଆରି ହେଉ ଯେ ଏଇ ଭାରତୀୟ ସଂସ୍କୃତିର ଆଧାର ଗ୍ରନ୍ଥଟିକୁ ଆମେ ପଢ଼ିବା, ତା ଭିତରକୁ ପ୍ରବେଶ କରିବା, ଏବଂ ଜ୍ଞାନର ଏକ ବିରାଟ ଦିଗଟି ଆମ ପାଖରେ ଉନ୍ମୋଚିତ ହେବ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍, ନମସ୍କାର। ଓଁ ନମୋ ଭଗବତେ ଶ୍ରୀଅରବିନ୍ଦାୟ। ସମ୍ମାନୀୟ ମାମୁଁ, ଆଦରଣୀୟ ଆଲୋଚକ ବୃନ୍ଦ ଓ ଶ୍ରଦ୍ଧେୟ ଶ୍ରୋତା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ସାଦର ପ୍ରଣାମ। ଭାରତୀୟ ଆଧ୍ୟାତ୍ମିକତା ଓ ଜୀବନ ପ୍ରସଙ୍ଗରେ ଯେଉଁ ଧାରାବାହିକ ଆଲୋଚନା ଚାଲିଛି, ସେଥିରେ ମୋତେ 14 ରୁ 18 5ଟି ପରିଚ୍ଛେଦ ନ୍ୟସ୍ତ ହୋଇଛି। ଚତୁର୍ଦ୍ଦଶ ପରିଚ୍ଛେଦରେ ଭାରତୀୟ ଧର୍ମଭାବର ପୌରାଣିକ ଓ ତାନ୍ତ୍ରିକ ଯୁଗକୁ ୟୁରୋପୀୟ ସମାଲୋଚକ ଓ ଆଧୁନିକ ଭାରତୀୟ ସଂସ୍କାରକଗଣ ନିନ୍ଦା କରିଛନ୍ତି। ସେମାନଙ୍କ ମତରେ ତାହା ହେଲା ଅତି ପ୍ରାଚୀନ ଓ ପବିତ୍ର ମହାନ ସନାତନ ବୈଦିକ ଧର୍ମର, ତାହା ହେଉଛି ଏକ ହୀନ ସ୍ଖଳନ ଓ ଏକ ଅଜ୍ଞାନମୟ ଅଧପତନ। କିନ୍ତୁ ଶ୍ରୀଅରବିନ୍ଦ ଏହାକୁ ଅସ୍ୱୀକାର କରିଛନ୍ତି। ତାଙ୍କ ଦୃଷ୍ଟିରେ ପୌରାଣିକ ତାନ୍ତ୍ରିକ ଯୁଗର ସାଧନା ବରଂ ସାଧାରଣ ମନକୁ ଆନ୍ତର୍ସତ୍ୱର ଅନୁଭୂତି ଓ ଅଭିଜ୍ଞତାର ଗଭୀର ତଥା ଉନ୍ନତ ବିସ୍ତାର ଭିତରକୁ ତଳି ଧରିବା ପାଇଁ ଏକ ପ୍ରୟାସ ରୂପେ ବହୁ ପରିମାଣରେ ସଫଳ ହୋଇଥିଲା। ବୈଦିକ ଉପନିଷଦ ଯୁଗରେ ଯାହା ହୋଇପାରି ନଥିଲା, ଏହି ଯୁଗ ସଂସ୍କୃତିର ଭିତ୍ତିକୁ ପରୀକ୍ଷାମୂଳକ ଭାବେ ବିସ୍ତୃତ କରିଚାଲିଥିବା ବେଳେ ଗଳିକନ୍ଦି ଓ ସ୍ଥାନେ ସ୍ଥାନେ ବିକୃତି ଆସିବା ସ୍ୱାଭାବିକ ଥିଲା। ହୁଏତ ବୈଦିକ ଦ୍ରଷ୍ଟାଗଣଙ୍କର ଗଭୀର ଚୈତ୍ୟଜ୍ଞାନରୁ କିଛି ଲୋପ ପାଇଯାଇଥିଲା, କିନ୍ତୁ ସବୁ ପ୍ରକାର ମନକୁ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ମନ୍ଦିର ନିର୍ମାଣ, ଦେବତା ସ୍ଥାପନ, ପୂଜା ପାର୍ବଣ, ସାଂସ୍କୃତିକ ଅନୁଷ୍ଠାନ, ମେଳା ମହୋତ୍ସବ ଓ ସୌନ୍ଦର୍ଯ୍ୟବୋଧର ଅନୁଭୂତି ମାଧ୍ୟମରେ ଅଧ୍ୟାତ୍ମ ସତ୍ୟ ଅଭିମୁଖେ ଟାଣିବା ଦିଗରେ ଅଗ୍ରଗତି କରିଥିଲା। ଅନନ୍ତଙ୍କ ନିକଟକୁ ଜ୍ଞାନ, କର୍ମ, ଭକ୍ତି, ଧ୍ୟାନ, ଜପ, ରାଜଯୋଗ, ପ୍ରାଣାୟାମ, ହଠଯୋଗ ଓ କ୍ରିୟାଯୋଗ ଆଦି ଶହ ଶହ ପଥର ସନ୍ଧାନ କରିଥିଲା। ତନ୍ତ୍ରର ଶକ୍ତି ସାଧନା ଉପରେ ପ୍ରାଧାନ୍ୟ ଓ ଜୀବନକୁ ଭୋଗ କରିବା ଲକ୍ଷ୍ୟ ସୂକ୍ଷ୍ମ ଶରୀରସ୍ଥ ଷଡ଼ଚକ୍ରର ଉନ୍ମିଳନ, ପୁରୁଷ ପ୍ରକୃତିର ମିଳନ, ପ୍ରାଣ ଓ ଆବେଗମୟ ପ୍ରକୃତିକୁ ଅକ୍ତିଆର କରିନେଇଥିଲା। ବାହ୍ୟ କ୍ରିୟାନୁଷ୍ଠାନକୁ ଆନ୍ତରଭିମୁଖୀ କରି ଆତ୍ମାର ମନ୍ଦିର ପାଖକୁ ଜନସାଧାରଣଙ୍କୁ ନେଇ ଆସିବା ଦିଗରେ ବିବିଧ ଯୋଗମାର୍ଗର ପ୍ରଚଳନ ଓ ଉପଯୁକ୍ତ ପାତ୍ର ଦେଖି ସଦ୍ଗୁରୁଙ୍କ ଦ୍ୱାରା ଗୋପନ ଅଧ୍ୟାତ୍ମ ଦୀକ୍ଷାକୁ ମଧ୍ୟ ଅବ୍ୟାହତ ରଖାଯାଇଥିଲା। ପଞ୍ଚଦଶ ପରିଚ୍ଛେଦରେ ପ୍ରଭୁଙ୍କ ଦ୍ୱାରା ଦର୍ଶାଯାଇଛି, ଏତଦ୍ୱାରା ପୂର୍ବର କୌଣସି ମୌଳିକ ତତ୍ତ୍ୱର ମର୍ମକୁ କୌଣସି ଭାବରେ ନଷ୍ଟ ବା ବିକୃତ କରାଯାଇ ନାହିଁ। ବେଦର ଦେବତାଗଣ ଯଥା ଅଗ୍ନି, ବରୁଣ, ଇନ୍ଦ୍ର, ରୁଦ୍ର, ମରୁତ, ସୂର୍ଯ୍ୟ, ବାୟୁ, ବିଶ୍ୱଦେବ, ଅଶ୍ୱିନୀ କୁମାର, ସୋମାର ଏହି ଜାଗତିକ କ୍ଷେତ୍ରରେ ବାହ୍ୟ ଜୀବନର ପ୍ରକ୍ରିୟାକୁ ନିୟନ୍ତ୍ରିତ କରୁଥିଲେ, କିନ୍ତୁ ପୁରାଣ ଯୁଗର ତ୍ରିମୂର୍ତ୍ତିବାଦ ସୃଷ୍ଟିକର୍ତ୍ତା ରୂପେ ବ୍ରହ୍ମା
पालनकर्ता रूपे विष्णु और संहारकर्ता रूपे शिव वैदिक देवतागण स्थान ग्रहण करगले। एमाने जे एक सचिदानंद पुरुषोत्तम विविध रूप और विभाव यही एकमेव पुरुष सत्य को आहुरी व्यापक गभीर और शक्तिशाली भाव जनसाधारण मन और अनुभूति निकट को पहुंचाई दिगला। अंतर्यामी भगवान मध्य सबु प्राणी अंतर रे विराजमान ओ तांकु सेठारे मध्य लाभ करा जाई पारे। एथिसह एकमेव ईश्वरंक सहित अल्प बहुते पूर्ण मिलन किंबा निर्विकल्प सत्ता मध्य व्यक्ति सत्तार विलय इत्यादि सार्वजनीन गभीर धर्म अनुभूतिर भित्तिस्थापन होता। भगवानंक दशावतार वर्णन मध्यम रूप और चेतनार क्रम विवर्तन मनरे आस्तिक भाव और भगवत प्राप्तिर आकांक्षा जाग्रत करिथिला। षोडश उपचार यथा पाद्य अर्घ्य आचमनीय स्नान वस्त्र यज्ञोपवीत गंध अक्षत पुष्प धूप दीप नैवेद्य तांबूल दक्षिणा प्रदक्षिणा पुष्पांजलि आदि क्रिया द्वारा बाह्य मंदिर आत्मार मंदिर आड़ को टाणी नहीं था। रामानुज आम ओडिशा रे जगन्नाथ मंदिर रे षोडश उपचार प्रथा मध्य प्रचलित करते। तेरे षोडश परिच्छेद श्री अरविंद वैदिक युग ठार आरंभ कर बौद्ध धर्म युग जावत आध्यात्मिक क्षेत्र में जो कृतित्व सब हासिल होता उल्लेख करने संगे संगे बौद्ध धर्म पतन पर जहाँ किसी घटला भारतीय संस्कृति पाखे धर्म विकास चरम संभावना नथिला बोली एक तुलनात्मक उदाहरण देखते और त्रुटि को सम्मुख भाग को आनी प्रथम कृतित्व हासिल होता। प्रथम पर्यायर बाह्य प्रकृति विशिष्ट मनीष आध्यात्मिकता किपरि प्रस्तुत हे ताहा वैदिक ऋषि माने प्रतीकात्मक भाषा रे सेमानंकर अंतरानुभूति को प्रकाश करिसेंति। द्वितीय पर्याय रे अर्थात पौराणिक तांत्रिक जुगरे बहिर्मुखी जीवन को एक गभीर मानस और आध्यात्मिक जीवनधारा मध्य को किपरि तोली निया जाई पारिबो जेउंठी से पाइबो तार अंतरस्थ आत्मा और दिव्य पुरुष सानिध्य ताहा अनेक परिमाण रे चेष्टा करा जायछि ओ किछि हासिल होइछि। तृतीय पर्यायर अर्थात पौराणिक युग एवं तांत्रिक युगर परवर्ती जो स्तर वशिष्ठ जदि वैदिक युगर हमें एवं पौराणिक युग आरंभ होकर अणनाटी व्यास समय व्यास तो ये श्रीमद् भागवत महापुराणम रचयिता तेरे तृतीय पर्यायर जोटा आहरी जहाँ किसी जो आध्यात्मिक विकास घटवा कथा मनुष्यर मानसिक आध्यात्मिक और दैहिक जीवन धारा को आगे जीव साधारण क्षेत्र में आध्यात्मिक जीवन एक शुभारंभ दिगरे यह प्रकृत होगा कथा किंतु बौद्ध धर्म पतन पर अत्यधिक संसार विमुखी शून्यवादी चिंताधारा मूर्ति पूजार विरोध और तत्सपर्क क्रियाकलाप बंद हो प्राचीन शास्त्रालोचना को उपेक्षा द्वारा सनातन हिंदू धर्म सामर्थ्य और ज्ञान घोर अवनति घटला। जीवन और आध्यात्मिकता मध्य विरोध उपजिला तथा तो साधारण जीवन शक्ति शून्य और प्राणशून्य हो पड़ा जहा हेबार हो जाए कि श्री अरविंद एक भारतीय आध्यात्मिक संस्कृति को बचाक हेले पौराणिक पद्धतिर कौन से सामान्य पुनरुत्थान कौन से स्थायी व्यवस्था ताबना आम जिते टाँग खर्च करते कोटि टाँग खर्च करोनार मंदिर की जेक जहाँ भी करें से ही कथा को पुनरावृत्त करके आ विशेष किसी अग्रगति हो पारे। रमन्ते गोटे अगस्त संहितार गोटे कथा उल्लेख कर रमन्ते जोगिनोन्ते सत्यानंद चिदात्मने इति राम पदे नासौ परम ब्रह्मा विधीयते। आम जदि से राम को जे सी हूँ सचिदानंद अवतार थे जो आम हृदय भितर जी रमण करुंट जो सचिदानंद आम हृदय भितर अंतरात्म भितर रमण करुक्त हवा तांकु से चैतात्मा को आविष्कार करवा जे आम शरीर भितर असल देवता यारी द्वारा गोटे आध्यात्मिक विकास संभवपर बाहर मंदिर गोटे प्रतीक रूप से रही है किंतु असल कथा है
ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକତା ହେଉଛି ଗୋଟେ ଆଉ ଗୋଟେ ଯୋଗର ବିଷୟ ଇଟ୍ ଇଜ୍ ଟୁ ମେକ୍ ୟୋଗ ଦି ଆଇଡିଆଲ ଅଫ୍ ଲାଇଫ୍ ଦ୍ୟାଟ୍ ଇଣ୍ଡିଆ ଇଜ୍ ରାଇଜିଂ ଟୁଡେ ଏକଥା ଶ୍ରୀ ଅରବିନ୍ଦ ବନ୍ଦେ ମାତ୍ରମରେ ଉଲ୍ଲେଖ କରିଥିଲେ ଆମେ ଯୋଗ ସାଧନା ଦ୍ୱାରା ଅନ୍ତରରେ ସେ ଭଗବାନଙ୍କ ସହିତ ଯୁକ୍ତ ହେବା ହିଁ ଯୋଗ ମନପ୍ରାଣ ଶରୀରରେ ତାଙ୍କ ସହିତ ଯୁକ୍ତ ହେବା ଏବଂ ତାଙ୍କର ଯେ ଶୁଦ୍ଧ ସଚ୍ଚିଦାନନ୍ଦ ଚେତନାକୁ ମନପ୍ରାଣ ଶରୀରରେ ପ୍ରକାଶ କରିବା ଏଇଟା ହିଁ ହେଉଛି ଆଧ୍ୟାତ୍ମିକତା ଏଇଟା ହେଉଛି ଯୋଗ ଏହି କଥା କରିବା ଦ୍ୱାରା ହିଁ ଭାରତବର୍ଷର ଅଭ୍ୟୁତ୍ଥାନ ସମ୍ଭବ ଏବଂ ମାନବ ଜାତିର ମଧ୍ୟ ବିକାଶ ସର୍ବାଙ୍ଗୀନ ବିକାଶ ଦିଗରେ ଭାରତ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରିବ ଭାରତ ହେବ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଗୁରୁ ତେଣୁ ବିଂଶ ଶତାବ୍ଦୀର ଶ୍ରୀରାମକୃଷ୍ଣ ପରମହଂସଙ୍କ ଉଦ୍ଭବ ଏବଂ ବାର୍ତ୍ତା ଜୀବନରେ ଆଧ୍ୟାତ୍ମିକତାର ପୂର୍ଣ୍ଣାଙ୍ଗ ପରିପ୍ରକାଶ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏପରିକି ଆମର ସ୍କନ୍ଦୋପନିଷଦରେ ମଧ୍ୟ ଏକଥା ଉଲ୍ଲେଖ ଅଛି ଦେହ ଦେବାଳୟ ପ୍ରୋକ୍ତ ସଜୀବ କେବଳ ଶିବ ଯେ ଆମର ଏଇ ଶରୀରଟା ମଧ୍ୟ ଭଗବାନଙ୍କର ମନ୍ଦିର ଆଉ ଯେଉଁ ଜୀବ ରୂପରେ ଆମେ ସାଧାରଣ ଯେଉଁ ପ୍ରାଣୀଙ୍କୁ ଆମେ ଦେଖୁଛୁ ତା ଭିତରେ ଯେଉଁ ଅନ୍ତରାତ୍ମା ଅଛନ୍ତି ସିଏ ହେଉଛନ୍ତି ପ୍ରକୃତ ଶିବ ସିଏ ହେଉଛନ୍ତି ସେ ଭଗବାନ ବା ସଚ୍ଚିଦାନନ୍ଦଙ୍କର ପ୍ରତିନିଧି ଏବଂ ବ୍ୟକ୍ତି ରୂପରେ ଭଗବାନଙ୍କର ପରିପ୍ରକାଶ ସପ୍ତମ ପରିଚ୍ଛେଦରେ ଶ୍ରୀଅରବିନ୍ଦ ଏହାକୁ ପ୍ରାଞ୍ଜଳ ଭାବରେ ସମ୍ମୁଖକୁ ଆଣିଛନ୍ତି ସେ କହିଛନ୍ତି ଏପରିକି ମାନସିକ ପ୍ରକୃତିର ଚୈତ୍ୟ ଆବେଗମୟ ଅଂଶଟି ଧର୍ମ ଅନୁଭୂତି ପାଇଁ ଅନ୍ତରତମ ବାଟ ନୁହେଁ ଆମେ ଯେତେ ଆମେ ଭଗବାନଙ୍କର ନାମ ଜପ କରିବା ଆଉ ତାଙ୍କର ସ୍ତୁତିଗାନ କରିବା କିଛି ଅସୁବିଧା ନାହିଁ କିନ୍ତୁ ଖାଲି ଆମର ଆବେଗମୟ ଦିଗଟାକୁ ନେଇକରି ସେତିକିରେ ସନ୍ତୁଷ୍ଟ ହୋଇ ରହିବା ଯେ ସେତିକିରେ ହିଁ ସବୁ ହୋଇଗଲା ଆଧ୍ୟାତ୍ମିକତା କହିଲେ ସେତିକିରେ ଶେଷ ହେଲା ଏ କଥା ମଧ୍ୟ ଆମେ ଭାବିବା ନାହିଁ ଆମେ ଯେତେ ଭଜ ନିତାଇ ଗୋର କରି ଯେତେ ଜୋର ଖୋଳ ପିଟିଲେ ମଧ୍ୟ ଏତିକିରେ ଶେଷ କଥା ଏଟା ନୁହଁ ସହସ୍ର ସହସ୍ର ବର୍ଷ ପୂର୍ବେ ବୈଦିକ ଦର୍ଶନ ଯାହା ଦେଖିଥିଲେ ଓ କହିଥିଲେ ହୃଦୟ ଗୁହାୟାମ ସେହି ଅନ୍ତସ୍ଥ ନାରାୟଣ ହୃତ୍ପୁରୁଷ ଚୈତ୍ୟସତ୍ୟଙ୍କୁ ଆବିଷ୍କାର କରିବାକୁ ହେବ ଋଗ୍ବେଦରେ ବର୍ଣ୍ଣିତ ପ୍ରଜ୍ଞାନ ମାନନ୍ଦମ ବ୍ରହ୍ମ ସାମବେଦରେ ତତ୍ତ୍ୱମସି ବିଦ୍ୟା ଯଜୁର୍ବେଦରେ ଅହଂ ବ୍ରହ୍ମାସି ଅଥର୍ବବେଦରେ ଅୟମ୍ ଆତ୍ମା ବ୍ରହ୍ମ ଏହାକୁ ପୁନର୍ବାର ଉପଲବ୍ଧି କରିବାକୁ ହେବ ଧର୍ମ ମାନସର ଉର୍ଦ୍ଧ୍ୱରେ ଯେଉଁ ଜ୍ୟୋତିର୍ମୟ ମାନସ ସତ୍ତା ପ୍ରଜ୍ଞାନ ବ୍ରହ୍ମ ବା ବିଜ୍ଞାନାତ୍ମା ରହିଛନ୍ତି ତାଙ୍କ ସହ ମଧ୍ୟ ଏକାତ୍ମ ହେବାକୁ ହେବ ରହିଲେ ଆମେ ଗୋଟେ ବିଶ୍ୱମୟ ତାର ଆମ ମୁଁ ଯେ ହେଉଛି ଖାଲି ଜଣେ ବ୍ୟକ୍ତି ନୁହେଁ ମୁଁ ମଧ୍ୟ ବିଶ୍ୱମାନବ ଏବଂ ମୋ ଚେତନା ମଧ୍ୟ ବିଶ୍ୱମୟ ଯାହାଫଳରେ ବିଶ୍ୱଗତ ସ୍ତରରେ ଗୋଟେ ସଙ୍ଗତି ସ୍ଥାପନ ମୁଁ କରିପାରିବି ଏବଂ ମୋ ଅହଂକୁ ମଧ୍ୟ ମୁଁ ଅତିକ୍ରମ କରିପାରିବିନି ବେଦରେ ବିଶ୍ୱାମିତ୍ରଙ୍କର ଯେଉଁ ଗାୟତ୍ରୀ ଓଂ ତତ୍ ସବିତୁଃ ବରେଣ୍ୟମ୍ ଭର୍ଗୋଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ସାଧାରଣ ମଣିଷ କ୍ୱଚିତ୍ କେବେ ସାମୟିକ ଭାବରେ ହୁଏତ ଏଥିରେ ପ୍ରବେଶ କରିଛି କିନ୍ତୁ ଏହା ସାର୍ବଜନୀନ ହେବାର ସମୟ ଆସିଛି ପ୍ରତ୍ୟେକ ବ୍ୟକ୍ତି ଆଜିକାଲି ଯେମିତି ଇଣ୍ଟରନେଟ୍ ବା ଯେମିତିକା ଆମର ଗୋଟେ ସାମାନ୍ୟ ଗୋଟେ ଛୋଟ ଯନ୍ତ୍ର ମାଧ୍ୟମରେ ସେ ପୃଥିବୀର ବିଭିନ୍ନ ଅନୁକୋଣରେ ଯେମିତିକା ନିଜକୁ ସଂଯୁକ୍ତ କରିପାରୁଛି ବା ବାର୍ତ୍ତା ବିନିମୟ କରିପାରୁଛି ସେମିତି ମୋ ମସ୍ତିଷ୍କ ଉଦ୍ଧାରେ ମଧ୍ୟ ମୋର ଜୀବାତ୍ମା ଯିଏ ହେଉଛନ୍ତି ବିଶ୍ୱ ମାନବ ଯିଏ ହେଉଛନ୍ତି ଏକ ହମ୍ ବହୁ ଶ୍ୟାମ ଯେଉଁ ଭଗବାନ ଏକରୁ ବହୁ ହୋଇକରି ଏବଂ ସେ ବହୁ ସହିତ ମଧ୍ୟ ଯଥାର୍ଥ ସମ୍ପର୍କ ସ୍ଥାପନ କରିପାରିବେ ସେଇ ଯେଉଁ ଅସ୍ତିତ୍ୱ ଏବଂ ଜ୍ୟୋତିର୍ମୟ ସତ୍ତା ମୋ ମସ୍ତିଷ୍କ ଉର୍ଦ୍ଧରେ ଅଛନ୍ତି ତାଙ୍କ ସହିତ ମଧ୍ୟ ପରିଚିତ ହେବାକୁ ପଡ଼ିବ ତାଙ୍କ ସହିତ ସଚେତନ ସମ୍ପର୍କ ରଖିବା ପାଇଁ ସାଧାରଣ ମଣିଷ କ୍ୱଚିତ୍ କେବେ ସାମୟିକ ଭାବରେ ହୁଏତ ଏଥିରେ ପ୍ରବେଶ କରିଛି କିନ୍ତୁ ଏହା ସାର୍ବଜନୀନ ହୋଇପାରିନାହିଁ ଏବଂ ତାର ହେବାର ସମୟ ଆସିଛି ଏହି ଗୋପନ ସତ୍ୟ ନିକଟରେ ସ୍ଥାୟୀ ପରିବର୍ତ୍ତନ ପାଇଁ ଖୋଲି ଧରିବାକୁ ହେବ ବୈଷ୍ଣବ ଧର୍ମର ତନ୍ତ୍ର ଓ ଯୋଗର ଏହା ହିଁ ଗୋଟେ ତତ୍ତ୍ୱ ଅର୍ଦ୍ଧପଶୁ ମଣିଷ ପ୍ରକୃତିର ସତେଜ ଓ ପବିତ୍ର ଅଧ୍ୟାତ୍ମ ଚେତନାକୁ ଆରୋହଣ କରିବାର କଠୋର ସାଧନା ଓ ପରିଶ୍ରମ ପରେ ତାହାର ପରିପୂରକ ରୂପେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଭିତରେ ଆତ୍ମାର ଆଲୋକ ଓ ଶକ୍ତିର ଅବତରଣ ଓ ତାହା ସାହାଯ୍ୟରେ ମଣିଷର ପ୍ରକୃତିକୁ ଦିବ୍ୟ ପ୍ରକୃତିରେ ରୂପାନ୍ତରିତ କରିବା ପାଇଁ ପ୍ରୟାସର ଆବଶ୍ୟକତା ଆସିଲା ତ ଅଷ୍ଟାଦଶ ପରିଚ୍ଛେଦରେ ପରମପ୍ରଭୁଙ୍କ ମନ୍ତବ୍ୟ ଯାହା ମୋ ବକ୍ତବ୍ୟର ଶେଷାଂଶ ତାହା ହେଲା ବୌଦ୍ଧ ଧର୍ମର ପତନ ପରେ ଭାରତୀୟ ଆଧ୍ୟାତ୍ମିକତା ଏକ ପୂର୍ଣ୍ଣାଙ୍ଗ ମାର୍ଗ ଓ ସିଦ୍ଧିକୁ ସନ୍ଧାନ କରିପାରିଲା ନାହିଁ ନିର୍ବାଣପନ୍ଥୀ ବୌଦ୍ଧ ଧର୍ମ ଭାରତୀୟ ଜୀବନୀ ଶକ୍ତିକୁ ନିଷ୍ପ୍ରଭ କରି ପକାଇଲା ତାହାର ସାର୍ବଜନୀନ ସଭ୍ୟତା ଓ ସଂସ୍କୃତିର ତେଜ ଓ ଜ୍ଞାନ ଅବଦମିତ ହୋଇଆସିଲା ଏପରିକି ଭାରତବର୍ଷ ମଧ୍ୟ ବୈଦେଶିକ ଆକ୍ରମଣର ସମ୍ମୁଖୀନ ହେଲା ଅନେକ ରାଜପରିବାରର ଯୁବକମାନେ ବୁଦ୍ଧଙ୍କ ଦ୍ୱାରା ପ୍ରଭାବିତ ହୋଇକରି ସେମାନେ ତାଙ୍କର କ୍ଷତ୍ରିୟ ଧର୍ମକୁ ତ୍ୟାଗ କରି ଏ ନିର୍ବାଣପନ୍ଥୀ ସାଧନ କରିବା ଦ୍ୱାରା
ଆମ ଦେଶର ସୁରକ୍ଷା ବ୍ୟବସ୍ଥା ଏବଂ ବାହ୍ୟ ଜୀବନରେ ଯେଉଁ କଳା ସଂସ୍କୃତି ସବୁ କ୍ଷେତ୍ରରେ ଯେଉଁ ପ୍ରକାର ଯେଉଁ ଉନ୍ନତି ହୋଇଆସିଥିଲା ତାହା ମଧ୍ୟ ଅବହେଳିତ ହେଲା। ଏଇଠାରେ ହିଁ ରହିଛି ତାର ଏଇ ଯେଉଁ ଗୋଟେ ତ ଗୋଟେ ଗୋଟେ ଯେମିତି ଗୋଟେ କର୍ଭର ଯେମିତି ଗୋଟେ ଆମର ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ବିକାଶ ତାକୁ ଯଦି ଗୋଟେ ଏମିତି ଗ୍ରାଫ ଆକାରରେ ପ୍ରକାଶ କରାଯାଏ, ଅଭିଲେଖ ଆକାରରେ ପ୍ରକାଶ କରାଯାଏ, ଏମିତି ଗୋଟେ ଯେମିତି ଗୋଟେ କର୍ଭଟା ଟିକିଏ ଡାଉନଲୋଡ଼ ହୋଇଗଲା ଏବଂ ନିମ୍ନଗାମୀ ହେଲା। କିନ୍ତୁ ଏଇ ତ ହେଉଛି ଏଇ ଯେଉଁ ସମୟରେ ସବୁ କଥାର ପତନ ଘଟିଛି। ଭାରତ ହେଉଛି ଯୁଗେ ଯୁଗେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନମ ସୃଜାମ୍ୟହମ୍। ଏଇ ଠିକ୍ ପତନର ମୁହୂର୍ତ୍ତରେ ଏହି ସମୟରେ ସେ ପତିତ ପାବନ ଶ୍ରୀ ଅରବିନ୍ଦ ସ୍ୱୟଂ ହେଉଛନ୍ତି ଶେଷ ଅବତାର, ମାନୁଷୀ ଅବତାର, ଭଗବାନଙ୍କ ଶେଷ ମାନୁଷୀ ଅବତାର। ଏଇଠାରେ ହିଁ ରହିଛି ତାର ଉଦ୍ବର୍ତ୍ତନ ଓ ନବରୂପାୟଣର ବିଧିନିର୍ଦ୍ଦିଷ୍ଟ ପ୍ରେରଣା ଓ ତାର ଭବିଷ୍ୟତର ଉଦ୍ଦାମ କର୍ମ। ଏହି ଧରାପୃଷ୍ଠରେ ପାର୍ଥିବ ଜୀବନର ଏକ ବ୍ୟାପକତମ ଓ ଶ୍ରେଷ୍ଠତମ ଆଧ୍ୟାତ୍ମିକ ରୂପାନ୍ତର, ଏଇଟା ହେଉଛି ଏ ତୃତୀୟ ପର୍ଯ୍ୟାୟର କାର୍ଯ୍ୟ। ଯେଉଁ କଥାଟାକୁ ସୀମା ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ଏବଂ ନିଜର ସାଧନା ଦ୍ୱାରା, ଉଦାହରଣ ଦ୍ୱାରା, ଅବତାର ଭାବରେ ସେ ଭାରତବର୍ଷରେ ଆଧ୍ୟାତ୍ମିକତାର ଯଥାର୍ଥ ପରିଣତି ଏବଂ ଅଭ୍ୟୁତ୍ଥାନକୁ ଏହା ପୂର୍ଣ୍ଣାଙ୍ଗ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଏହା ହିଁ ଶେଷରେ ସେହି ପରମ ଲକ୍ଷ୍ୟ ଯେଉଁଥିପାଇଁ ଭାରତର ସୃଷ୍ଟି, ଏହା ହିଁ ତାହାର ଅସ୍ତିତ୍ୱର ଗୋପନ ମର୍ମ କହିବା ବାହୁଲ୍ୟ। ଏହି ଲକ୍ଷ୍ୟକୁ ପରିପୂର୍ଣ୍ଣ ଓ ସାର୍ଥକ କରିବା ପାଇଁ ଭଗବାନଙ୍କ ଶେଷ ମାନସିକ ଅବତାର ରୂପେ ଶ୍ରୀମା ଶ୍ରୀଙ୍କର ଆବିର୍ଭାବ, ତାଙ୍କ ପ୍ରଦତ୍ତ ପୂର୍ଣ୍ଣଯୋଗ ଓ ଅତିମାନସ ରୂପାନ୍ତର ସାଧନା ମୁଁ ଭଗବତ କୃପାରୁ ସୀମିତ ସମୟ ମଧ୍ୟରେ ଏହାର ସାମାନ୍ୟ ଝଲକ ପ୍ରଦାନ କଲି, ଯାହା ଆପଣମାନଙ୍କୁ ଗଭୀର ସବିଶେଷ ଅଧ୍ୟୟନ ଓ ଅନୁଶୀଳନ ପାଇଁ ପ୍ରେରଣା ପ୍ରଦାନ କରିବ। ବନ୍ଦେ ମାତରମ୍। ଆମେ ଆଜି ଯେଉଁ ପରିଚ୍ଛେଦଟିକୁ ଆଲୋଚନା କରୁଛେ ତାହାର ଶୀର୍ଷକ ହେଉଛି ଧର୍ମ ଆଧ୍ୟାତ୍ମିକତା। ଏହା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲିଖିତ ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍ ୱାନିତ। ଏଠାରେ ଶ୍ରୀ ଅରବିନ୍ଦ ଭାରତୀୟ ସଂସ୍କୃତି ସମ୍ବନ୍ଧରେ ବୁଝାଇବାକୁ ଯାଇ ଏହାର ଆଧ୍ୟାତ୍ମିକ ଯାତ୍ରା ସମ୍ବନ୍ଧରେ ମଧ୍ୟ ବିଶେଷ ଆଲୋଚନା କରିଛନ୍ତି। ପ୍ରଥମେ ସେ ବୁଝାଇଛନ୍ତି ଯେକୌଣସି ସଭ୍ୟତାକୁ ଭଲ ଭାବରେ ବୁଝିବାକୁ ହେଲେ ତାହାର କେନ୍ଦ୍ରସ୍ଥ ସତ୍ୟ, କେନ୍ଦ୍ରୀୟ ଭାବଧାରା ଉପରେ ଏକାଗ୍ର ହେବାକୁ ହେବ। ଏହି ସଭ୍ୟତାରେ ଦୁର୍ଭାଗ୍ୟବଶତଃ ହେଉ କି ଦୁର୍ଘଟଣାବଶତଃ ହେଉ, ଯଦି କିଛି ଅସୁବିଧାଜନକ କିମ୍ବା ଅସୁନ୍ଦର ଘଟଣା ଘଟିଯାଇଥାଏ, ତେବେ ତା ଉପରେ ଅଯଥା ଦୃଷ୍ଟିପାତ କରି ଉପର ଠାଉରିଆ ଘଟଣାଗୁଡ଼ିକୁ ଦେଖି ତାକୁ ଆଲୋଚନା କରିବା ଯଥାର୍ଥ ହେବ ନାହିଁ। ବରଂ ଦେଖିବାକୁ ହେବ ଯେ ଏହି ସଂସ୍କୃତିର ମୂଳ ସତ୍ୟ କେଉଁଠି, ତା'ର ଆରମ୍ଭ କେଉଁଠାରେ, ତାହାର କେନ୍ଦ୍ରସ୍ଥ ଲକ୍ଷ୍ୟ କ'ଣ, ତାହାର ଭିତ୍ତିଭୂମି କ'ଣ, ଏବଂ ସେ କେଉଁଠି କେଉଁ ସିଦ୍ଧାନ୍ତରେ ସମଗ୍ର ଯୁଗ ଯୁଗ ଧରି ସେ ଅଟଳ ରହିଛି। ଯଦି ଆମେ କେବଳ ଉପର ଠାଉରିଆ ଘଟଣାଗୁଡ଼ିକରେ ଅଟକିଯିବା, ତେବେ ଆମେ କେତେକ ବିଭ୍ରାନ୍ତ ସମାଲୋଚକମାନଙ୍କ ଭଳି ଆମେ ଘୁରି ବୁଲିବା ସିନା ଯଥାର୍ଥ ସତ୍ୟ ପାଖରେ ପହଞ୍ଚିପାରିବା ନାହିଁ। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଭାରତରୁ ପାଶ୍ଚାତ୍ୟ ଦେଶକୁ ଅନେକ ଯୁବଗୋଷ୍ଠୀମାନଙ୍କ ଘରକୁ ଅନେକ ବାହାରେ ଯାଇ ପାଠ ପଢ଼ୁଛନ୍ତି ଏବଂ ଚାକିରି କରୁଛନ୍ତି। ପାଶ୍ଚାତ୍ୟ ଦେଶରୁ ମଧ୍ୟ ଅନେକ ଆସି ଭାରତରେ ପଢ଼ାପଢ଼ି କରୁଛନ୍ତି, ତା'ର ଆଧ୍ୟାତ୍ମ ଜୀବନ ବିଷୟରେ କିଛି ଉପଲବ୍ଧି କରିବାକୁ ଚାହୁଁଛନ୍ତି, କିମ୍ବା ଟୁରିଜିମ୍ ପର୍ପଜ୍ରେ ବି ଆସୁଛନ୍ତି। ସେମାନେ କିଛି ସମୟ ଭାରତରେ ରହିଲା ପରେ କିଛି ଦିନ ସେମାନେ ହତଚକିତ ହୋଇ ପଡ଼ୁଛନ୍ତି ଯେ ଭାରତରେ ଏମିତି କ'ଣ ଅବସ୍ଥା, ଭାରତରେ ଦରିଦ୍ର ଏବଂ ଧନୀ ଭିତରେ ଗୋଟେ ଅନତିକ୍ରମଣୀୟ ବ୍ୟବଧାନ ରହିଛି, ସେଠାରେ କୁସଂସ୍କାର ଭର୍ତ୍ତି ହୋଇ ରହିଛି, ବଡ଼ ବଡ଼ ଚାକିରି କରୁଥିବା ବେସରକାରୀ ସରକାରୀ ଧନିକ ସମ୍ପ୍ରଦାୟ ମାନେ ଦୁର୍ନୀତିଗ୍ରସ୍ତ ହୋଇପଡ଼ିଛନ୍ତି, ଲିଙ୍ଗଗତ ବୈଷମ୍ୟ ବହୁତ ଅଛି, ଯୌତୁକ ପ୍ରଥା ଜାତି ପ୍ରଥା ଅଛି, ରାସ୍ତାଘାଟ ଭାଙ୍ଗି ଭଙ୍ଗା, ନଳ ନର୍ଦ୍ଦମା ଭରି, ଗାଁ ଗହଳରେ ଏପର୍ଯ୍ୟନ୍ତ ନିରକ୍ଷର ଲୋକ ମଧ୍ୟ ରହିଛନ୍ତି, ଆଉ ବୈଜ୍ଞାନିକ କ୍ଷେତ୍ର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମେ ଯଥେଷ୍ଟ ଉନ୍ନତି କରିପାରିନାହୁଁ। ଏସବୁ ଦେଖିଲା ପରେ ଯେକୌଣସି ଲୋକ ଭାବିବ ଯେ ଭାରତ କ'ଣ ସତ୍ୟରେ ଗୋଟେ କିଛି ସଭ୍ୟତା ଅଛି ନା ସଂସ୍କୃତି ସମ୍ପନ୍ନ ଦେଶ, ଏମିତି ଭାବିପାରିବ। ଅବଶ୍ୟ ସେଇଟା ବାସ୍ତବ କଥା ଯେ ପାଶ୍ଚାତ୍ୟ ଦେଶରେ ବହୁ ସମୃଦ୍ଧ, ପାଶ୍ଚାତ୍ୟ ଦେଶରେ ବୈଜ୍ଞାନିକ କୌଶଳ, ଯୁଦ୍ଧ କୌଶଳ, ଶିକ୍ଷାଗତ ସାଙ୍ଗଠନିକ ସଂଗଠନର ଭୂମିକା ସବୁକିଛି ଏତେ ସମୃଦ୍ଧ, ଏତେ ଉନ୍ନତ, ଆମୋଦ ପ୍ରମୋଦ ବିଳାସ ବ୍ୟସନରେ ଭରା ପାଶ୍ଚାତ୍ୟ, ଆଉ ତାଙ୍କର ବୈଜ୍ଞାନିକ କୌଶଳ ବି ବହୁତ ଭଲ, ସବୁଥିରେ ସେମାନେ ଉନ୍ନତ ଆମଠାରୁ, ଏକଥା ମଧ୍ୟ ସତ।
କିନ୍ତୁ ସେମାନଙ୍କର ସେସବୁ ରହିଥିବା ସତ୍ତ୍ୱେ କ'ଣ ସବୁକିଛି ସମ୍ପୂର୍ଣ୍ଣ ହୋଇଯାଇଛି କି ନା? ସେମାନଙ୍କ ଭିତରେ ଏସବୁ ଆକାଂକ୍ଷା ଭର୍ତ୍ତି ହେବା ସତ୍ତ୍ୱେ ତାଙ୍କ ଭିତର ଅନ୍ତଃସାର ଶୂନ୍ୟ ବେଳେବେଳେ ହେଇଯାଉଛି। ଅନେକ ଲୋକ ହତାଶ ହେଇ ପଡ଼ୁଛନ୍ତି କି ଆତ୍ମହତ୍ୟା କରୁଛନ୍ତି, ବହୁତ ପ୍ରକାର ମାନସିକ ରୋଗ ବି ଦେଖାଯାଉଛି। କେତେ ବି ସେଥିରେ ସେ ଯେଉଁ ବିଳାସ ବ୍ୟସନରେ ସେମାନେ ବିରକ୍ତ ହୋଇ ଭାରତ ଆଡ଼କୁ ମୁହଁ ଫେରଉଛନ୍ତି ତାର ଆଧ୍ୟାତ୍ମିକ ଉପଲବ୍ଧି ପାଇଁ। ଆଉ ଆମର ଭାରତରେ ଏଇ ଯେଉଁ ଘଟଣା ଘଟିଛି, ଅବସ୍ଥା ହେଇଛି, ତାହା ସବୁବେଳେ ନଥିଲା, କିନ୍ତୁ ଅଛି ବୋଲି ଯେ ତାହାର ସଂସ୍କୃତି କିଛି ନାହିଁ ଏକଥା ଠିକ୍ ନୁହେଁ। କାରଣ ସବୁବେଳେ ଆମର ଭାରତ ଏଇଭଳିଆ ନଥିଲା। ବୈଦିକ ଯୁଗରେ ତ ଏମିତି କେବେ ବି ନଥିଲା। ଆମେ ରାମାୟଣ ମହାଭାରତ ସବୁ ପଢ଼ୁ, ସେତେବେଳେ ତ ଏଇଭଳିଆ ନଥିଲା। କିଛି ନୀତି ଥିଲା, ନିୟମ ଥିଲା, ସଂସ୍କାର ଥିଲା, ସବୁ ଥିଲା। ହରପ୍ପା ଆଉ ମହେଞ୍ଜୋଦାର ସଭ୍ୟତା ସେ ମଧ୍ୟ ସେଠାରେ ତ ଏତେ ଭଲ ଥିଲା। ତା'ର ଯେତେବେଳେ ସେମାନେ ଖନନ କରି ପାଇଲେ, ସେତେବେଳେ ସେମାନେ ଦେଖିଲେ ଯେ ସେ ଏତେ ସୁନ୍ଦର, ତା'ର ପ୍ଲାନ୍ ଥିଲା, ଯୋଜନା ଥିଲା, ସହରର ସବୁ ଉନ୍ନତ ଥିଲା, ସବୁ ଥିଲା। କିନ୍ତୁ ଧୀରେ ଧୀରେ ସବୁକିଛି ଚାଲିଗଲା। ଭାରତରୁ ସବୁକିଛି ଚାଲିଯିବାର ପ୍ରଧାନ କାରଣ ହେଲା ବିଦେଶୀ ଆକ୍ରମଣ। ବିଦେଶୀ ଆକ୍ରମଣ ଫଳରେ ଭାରତର ବହୁତ ଅସୁବିଧା ହୋଇଗଲା। ଏବଂ ଦୁଃଖର କଥା ଯେ ଭାରତ ବହୁ ବର୍ଷ ଧରି ବିଦେଶ ଶାସନରେ ରହିଲା। ତା'ର ମୂଳଦୁଆ, ତା'ର ମେରୁଦଣ୍ଡ ଦୋହଲିଗଲା, ପ୍ରାଚୁର୍ଯ୍ୟ କମିଗଲା, କିଛି ଅବକ୍ଷୟ ଘଟିଲା। କିନ୍ତୁ ସେ ଅବସ୍ଥା ଧୀରେ ଧୀରେ ପରିବର୍ତ୍ତିତ ହେଉଛି। ଆହୁରି ଗୋଟିଏ କଥା ଯେ ଭାରତୀୟ ସଂସ୍କୃତି କେବେ ମଧ୍ୟ ଜଡ଼ବାଦୀ ନଥିଲା, ସେଇଟା ବି ଆମକୁ ମାନିବାକୁ ପଡ଼ିବ। ଜଡ଼ବାଦ ମାନେ, ଜଡ଼ବାଦର ଅର୍ଥ ହେଲା ମାନେ କେବଳ ସମୃଦ୍ଧ ଏବଂ ବିଳାସ ବ୍ୟସନର ଜୀବନ ଆମର ଶେଷ ଲକ୍ଷ୍ୟ ବୋଲି ଆମେ କେବେ ଭାବିନୁ। ସେଇଟାର କିଛି ଅଭାବ ନଥିଲା ଅତୀତରେ, ବର୍ତ୍ତମାନ ଯେମିତି ଅଛି ସେମିତି ନଥିଲା। କିନ୍ତୁ ତା ସତ୍ତ୍ୱେ ଆମର ଗୋଟେ ଅଲଗା କଥା ଥିଲା ଯେଉଁଟା କୌଣସି ଦେଶରେ କୌଣସି ସଂସ୍କୃତିରେ ନାହିଁ, ତାହା ହେଲା ଭାରତୀୟ ଚେତନା ବିଶ୍ୱାସ କରେ ଯେ ଗୋଟିଏ ଶାଶ୍ୱତ ସତ୍ୟ ରହିଛି, ସେ ହେଉଛନ୍ତି ପରମେଶ୍ୱର ପରମାତ୍ମା, ଅନାଦି ଅନନ୍ତ ସତ୍ତା, ଅନାଦି ଅନନ୍ତ ପରମେଶ୍ୱର ଭଗବାନଙ୍କୁ ଭାରତୀୟ ଚେତନା ସଦାସର୍ବଦା ଗଭୀର ଭାବରେ ବିଶ୍ୱାସ କରିଛି, ଉପଲବ୍ଧି ବି କରିଛି। ଏବଂ ସେହି ସତ୍ତା ଯେତେବେଳେ ଭାବିଲେ ନିଜକୁ ବିକ୍ଷିପ୍ତ କରିବେ, ନିଜକୁ ଅଭିବ୍ୟକ୍ତ କରିବେ, ସେତେବେଳେ ସେ ସୃଷ୍ଟିରେ ପରିଣତ ହୋଇଛନ୍ତି। ତାଙ୍କର ସେଇ ଯେଉଁ ସଂକଳ୍ପ, ଏକ ହମ୍ ବହୁ ସାମ୍, ଏହି ସଂକଳ୍ପ ମୁଁ ଏକ ବହୁ ହେବି, ତ ଏହି ସଂକଳ୍ପ ଫଳରେ ଏହି ପୃଥିବୀ ସୃଷ୍ଟି ହୋଇଛି। ତେଣୁ ପୃଥିବୀ ଗୋଟେ କିଛି ନିରର୍ଥକ ଜିନିଷ ନୁହେଁ, ସେହି ପରମାତ୍ମାଙ୍କର ଗୋଟିଏ ସ୍ଫୁଲିଙ୍ଗ ଆସିକରି ଅଣୁ ପରମାଣୁରେ ରହିଛି, ଜଡ଼ରେ, ପ୍ରାଣରେ, ଗଛରେ, ପତ୍ରରେ, ଉଦ୍ଭିଦରେ, ସବୁଠି ଆମର ମଣିଷ ଭିତରେ, ସବୁ ଭିତରେ ସେହି ଆତ୍ମା ଯାହାକୁ ଆମେ କହୁ, ସେହି ସ୍ଫୁଲିଙ୍ଗ ଭାରତୀୟ ଆମର ବିଶ୍ୱାସ, ଯେ ସ୍ଫୁଲିଙ୍ଗ ସେ କୁହାଯାଏ ଆତ୍ମା। ଆତ୍ମା ଯେତେବେଳେ ପରମାତ୍ମାଙ୍କଠାରୁ ବିଭେଦ ହୋଇଗଲା, ସେଠି ଗୋଟେ ଅଜ୍ଞତା ଆସିଛି। ସେହି ଅଜ୍ଞତା ଫଳରେ, ସେଇଟା ପ୍ରକୃତି, ସେ ଅଜ୍ଞତା ଫଳରେ ଜୀବାତ୍ମା ଆକୁଳ ବ୍ୟାକୁଳ ହେଉଛି, ତା ମନରେ ଶାନ୍ତି ନାହିଁ, ଏବଂ ସିଏ ସବୁବେଳେ ଚାହୁଁଛି ପରମ ଉଚ୍ଚ ସହିତ ଏକତ୍ର ହେବା ପାଇଁ, ମିଳିତ ହେବା ପାଇଁ। ସେହି ଯେଉଁ ଯାତ୍ରା ଅଧ୍ୟାତ୍ମ ଆଡ଼କୁ କିମ୍ବା ପରମାତ୍ମାଙ୍କ ଆଡ଼କୁ ଯେଉଁ ଯାତ୍ରା, ସେଇଟା ହିଁ ଆମର ଭାରତୀୟର ସଂସ୍କୃତିର ତାତ୍ପର୍ଯ୍ୟ ଓ ଜୀବନର ଉଦ୍ଦେଶ୍ୟ। ଏକଥା ଆଉ କୌଣସି ସଂସ୍କୃତିରେ ନାହିଁ, କୌଣସି ଧର୍ମରେ ନାହିଁ, ଯେ ଗୋଟିଏ ଆତ୍ମାର ବିବର୍ତ୍ତନ ହେଉଛି ସୃଷ୍ଟି। ଏହି ସୃଷ୍ଟିର ଉଦ୍ଦେଶ୍ୟ ହେଲା ଆତ୍ମାର ବିବର୍ତ୍ତନ। ଏହି ଲକ୍ଷ୍ୟରୁ ଭାରତୀୟ ସଂସ୍କୃତି କେବେ ହେଁ ବିଚ୍ଛୁତ ହୋଇନାହିଁ। ଏହି ଆଦର୍ଶ, ଆତ୍ମା ପରମାତ୍ମାଙ୍କୁ ନେଇ ଏହି ଯେଉଁ ଅବବୋଧ ଅନୁଭୂତି, ଏହି ସଂକଳ୍ପ, ଆନନ୍ଦ ଓ ପ୍ରେମ ଭିତରେ ହିଁ ଭାରତୀୟ ମାନସ ତା'ର ଅଜ୍ଞତା ଓ ସଂକୀର୍ଣ୍ଣ ଅହଙ୍କାର ଭିତରୁ ମୁକ୍ତ ହୋଇପାରିଛି। ତାପରେ ଶ୍ରୀ ଅରବିନ୍ଦ କହିଛନ୍ତି, ଭାରତୀୟ ସଂସ୍କୃତି ଦୁଇଟି ପର୍ଯ୍ୟାୟ ଭିତରେ ଗତି କରି ଆସିଛି, ଏବଂ ତୃତୀୟ ପର୍ଯ୍ୟାୟଟି ଯେତେବେଳେ ଏଇ ଯେ ବହିଟି ଲେଖା ହୋଇଥିଲା, ତୃତୀୟ ପର୍ଯ୍ୟାୟଟି ସେତେବେଳେ ପ୍ରାରମ୍ଭିକ ଅବସ୍ଥାରେ ଥିଲା, ଧୀରେ ଧୀରେ ଅଗ୍ରଗତି କରୁଥିଲା, ଏବେ ସେ ପର୍ଯ୍ୟାୟ ଯଥେଷ୍ଟ ଅତ୍ୟଧିକ ଅଗ୍ରସର ହୋଇପାରିଲାଣି। ତ ପ୍ରଥମ ପର୍ଯ୍ୟାୟଟି ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟଟି ହେଲା ବୈଦିକ ଜୀବନଧାରା, ବୈଦିକ ଧାରା। ଆମେ ଜାଣୁ ଯେ ସନାତନ ଧର୍ମରେ ଚାରିଟି ବେଦ ରହିଛି, ସେଇଟା ହେଲା ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହି ଚାରିଟି ବେଦ କେହି କଳ୍ପନା କରିନାହିଁ କି ରଚନା କରିନାହିଁ ବୋଲି କୁହାଯାଏ। ଏହା ଶ୍ରୁତ ହୋଇଛି ଆମର ପରମାତ୍ମାଙ୍କର ଗୋଟେ ମାନ୍ତ୍ରିକ ସ୍ତର ଭିତରୁ, ଏହା ତଳକୁ ଅବତରଣ କରିଛି ଏବଂ ମହର୍ଷିମାନଙ୍କୁ ଏ ବେଦ ସବୁ ଶ୍ରୁତ ହୋଇଛି, ସେମାନେ ତାକୁ ଲିପିବଦ୍ଧ କରିଛନ୍ତି। ତ ଏହି ବେଦ ହେଉଛି ଅଗାଧ, ବିଶାଳ ଜ୍ଞାନର ଭଣ୍ଡାର। ଏଥିରେ କିଛି କିଛି ଅଥର୍ବ ବେଦରେ କର୍ମକାଣ୍ଡ ଅଛି, କିଛି ଆନୁଷ୍ଠାନିକ ପଦ୍ଧତି ମଧ୍ୟ ରହିଛି, କିନ୍ତୁ ମୂଳତଃ ବେଦ ଉପନିଷଦ ଭିତରେ ଅଗାଧ ଜ୍ଞାନ ରହିଛି ଲୁକ୍କାୟିତ ହୋଇକରି। ତାକୁ ଏପର୍ଯ୍ୟନ୍ତ ମଧ୍ୟ ଗବେଷକମାନେ ତାକୁ ଇଣ୍ଟରପ୍ରିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ବି ସରିନି। ବହୁତ ବଡ଼ ବଡ଼ ପାଶ୍ଚାତ୍ୟ ସ୍କଲାର୍ମାନେ ଆସିଛନ୍ତି, ବିଦ୍ୱାନମାନେ ବହୁତ ବିଦ୍ୱାନ କରିଛନ୍ତି। ପ୍ରାଚାର୍ଯ୍ୟ ଜୟାନନ୍ଦ ଦୟାନନ୍ଦ ସରସ୍ୱତୀ ପୁରାପୁରି ବେଦକୁ ଅଲଗା ଭାବରେ ଇଣ୍ଟରପ୍ରିଟ୍ କରିଛନ୍ତି ଏଇଭଳିଆ। କିନ୍ତୁ ତାଙ୍କ ଭିତରେ ଯେଉଁ ଆନୁଷ୍ଠାନିକ ଅପଚାର ଆଚାର ଥିଲା, ସାଧାରଣ ଲୋକମାନେ ତାକୁ ଗ୍ରହଣ କରିନେଲେ।
ସେମାନେ ସେଇ ଭିତରେ ଭିତରେ ଯଦିଓ ସେମାନେ ସେଇ ଆନୁଷ୍ଠାନିକ କଥାରେ ରହିଗଲେ, କିନ୍ତୁ ଯେଉଁମାନେ ପ୍ରକୃତରେ ଦୀକ୍ଷିତ ସାଧକ, ଯେଉଁମାନେ ମୁନି ଋଷିମାନେ, ସେମାନେ ତାର ପଛରେ ରହିଥିବା ଯଜ୍ଞ ଅଗ୍ନିକୁ ଆଜି ପର୍ଯ୍ୟନ୍ତ ତାପରେ ପ୍ରଜ୍ୱଳିତ କରି ରଖିଲେ, ପ୍ରଜ୍ୱଳିତ କରି ରଖିଲେ ଏବଂ ତାହା ବୈଦିକ ଧାରା ଏପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ସାଧାରଣ ଲୋକମାନେ ତାହା ଭିତର ଦେଇକରି ମଧ୍ୟ କିଛି ଆଧ୍ୟାତ୍ମିକ ପ୍ରୟାସ କରିଥିଲେ। ଏହାପରେ ଆସିଲା ଦ୍ୱିତୀୟ ଧାରା, ସେଇଟା ହେଉଛି ପୌରାଣିକ ଏବଂ ତାନ୍ତ୍ରିକ ଯୁଗ। ବେଦ ପରେ ଅନେକ ପୁରାଣ ରଚିତ ହେଲା। ପୁରାଣ ଭିତରେ ଦେବାଦେବୀମାନଙ୍କ କଥା ରହିଲା, ସେମାନଙ୍କ ଭିତରେ ଶକ୍ତି ଥାଏ, ଅନେକ ଦେବୀ, ଲକ୍ଷ୍ମୀ, ସରସ୍ୱତୀ, କିନ୍ତୁ ଯେଉଁ ପ୍ରକାର ମାନେ ଦୁର୍ଗା, ସବୁ ସବୁ ଦେବାଦେବୀମାନଙ୍କ ବିଷୟରେ ପୁରାଣରେ ରଚିତ ହେଲା। ଗଣେଶ, ଅନେକ ଆମର ଯେଉଁଟା ଶ୍ରୀଅରବିନ୍ଦ ଓଭରମେଣ୍ଟାଲ ଗଡ୍ ଗଡେସ୍ କହିଛନ୍ତି, ସେମାନଙ୍କ ଭିତରେ ସବୁ ହେଲା, ସେଇଗୁଡ଼ାକ ପୁରାଣରେ ରଚିତ ହେଇଛି। ଲୋକମାନେ ସେଇଟାକୁ ବି ଗ୍ରହଣ କଲେ। ଦେବାଦେବୀମାନଙ୍କ ପୂଜନ ପଦ୍ଧତି ରହିଲା, ପୂଜାପତି କରିକି ନିଜର ଅଭୀଷ୍ଟ ପୂରଣ କରିବା, ଏହିସାରେ ପୁରାଣଟା ରହିଲା। ଯଦିଓ ସେଇ ପୂଜା ପଦ୍ଧତି ଭିତରେ ବି କିଛି ଲୋକ ବହୁତ ନିଷ୍ଠାପର ଭାବରେ କରିକିରି ଆଧ୍ୟାତ୍ମିକ ସ୍ତରକୁ ଯାଇପାରୁଥିଲେ କିଛି କିଛି। ତାପରେ ତନ୍ତ୍ର, ତନ୍ତ୍ରରେ ଶକ୍ତିଙ୍କୁ ପୂଜା କରାଯାଏ, ସେ ମଧ୍ୟ କିଛି ଉପଚାର ଆଚାର ସବୁ ରହିଲା, ଗୃଢ଼ ଜଗତ ସହିତ ଗୃହ ଜଗତ ତାନ୍ତ୍ରିକର ସମ୍ପର୍କ ରହିଲା, ଓ ସେ ମଧ୍ୟ ସେଥିରେ ମଧ୍ୟ କିଛି ଆଚାର ବିଚାର ଅତି ନିୟମ ଯନ୍ତ୍ର ମନ୍ତ୍ର ସବୁ ରହିଲା। ତ ତାକୁ ମଧ୍ୟ ଲୋକମାନେ ଅନୁସରଣ କଲେ, ସିଏ ବି ସବୁ ନିଜର ଅଭିଳାଷ ପୂରଣ ଦିଗରେ ଚାଲିଲା। ତା ଭିତରେ ମଧ୍ୟ ଭଗବାନଙ୍କୁ ଅନେକ ଲୋକ ବହୁତ ତାନ୍ତ୍ରିକ ସବୁ ସେମାନେ ସବୁ ବି ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିଛନ୍ତି। ଏଇ ଦୁଇଟି ମାଧ୍ୟମରେ ମଣିଷର ଅନ୍ତରାତ୍ମା ଏକ ଅନ୍ତର୍ମୁଖୀ ଆଧ୍ୟାତ୍ମିକ ସାଧନା ଭିତରୁ ଗଲା। ତାପରେ ଆସିଲା ତୃତୀୟ ପର୍ଯ୍ୟାୟ। ଏଇ ତୃତୀୟ ପର୍ଯ୍ୟାୟରେ କ'ଣ ହେଲା ନା, ବହୁତ ପ୍ରକାର ଆଧ୍ୟାତ୍ମିକ ଆନ୍ଦୋଳନ ହଠାତ୍ ଆରମ୍ଭ ହୋଇଗଲା, ବହୁତ ପ୍ରକାର ଆଧ୍ୟାତ୍ମିକ ସାଧନା ମଧ୍ୟ ପ୍ରତିଷ୍ଠିତ ହେଲା। ଉଦାହରଣ ସ୍ୱରୂପ ଆସିଲେ ଗୌତମ ବୁଦ୍ଧ, ଯିଏକି କହିଲେ ଯେ ଭାରତର ମାନେ ମଣିଷ ଜୀବନ କ୍ଷଣସ୍ଥାୟୀ, ଏ ଜୀବନଟା କିଛି ନୁହେଁ, ଆର ସ୍ଥାୟିତ୍ୱ କିଛି ନାହିଁ, ଏ କେବଳ ମନ ଦ୍ୱାରା ଗଠିତ ହୋଇଛି, ଶାଶ୍ୱତ ସତ୍ୟ ବୋଲି କିଛି ନାହିଁ, ସତ୍ୟ ବୋଲି କିଛି ନାହିଁ, ଆତ୍ମା ଗୋଟେ ସେ ଅସ୍ୱୀକାର କରିଥିଲେ ବୁଦ୍ଧ। ତେଣୁ ଆମକୁ ସମସ୍ତେ କ'ଣ କରିବାକୁ ପଡ଼ିବ, ଏ ମାନସିକତାଟାକୁ ନିବୃତ୍ତ କରିବାକୁ ପଡ଼ିବ। ଯେତେ ଆମେ ନିବୃତ୍ତ କରିବା, ନିଜକୁ ସମ୍ବରଣ କରିବା, ନିଜର କାମନା ବାସନକୁ ଦୂର କରିବା, ଆମେ ସେତେ ସେତେ ଆସ୍ତେ ଆସ୍ତେ ନାତିତ୍ୱ ଆଡ଼କୁ ଯିବା, ଆଉ ତାକୁ କୁହାଯାଉଥିଲା ନିର୍ବାଣ। ଆଉ ଯେତେବେଳେ ନିର୍ବାଣରେ ଲୀନ ହୋଇଯିବ, ସେତେବେଳେ ଜୀବର ଆଉ କିଛି ଜନ୍ମଚକ୍ରକୁ ଆସିବ ନାହିଁ। ପୃଥିବୀରେ ଯେଉଁ ସଂସାର ଚକ୍ର, ଯେଉଁଟାକି ଦୁଃଖଦାୟକ, ପୃଥିବୀ ଯନ୍ତ୍ରଣାର କାରାଗାର ଭଳିଆ ରହିଛି, ସେତିକି ଆଉ ସେ ଫେରି ଆସିବ ନାହିଁ। କିନ୍ତୁ ଏ କଥା କେତେ ଦିନ ରହିଲା, ଏଇଟା ଗୋଟେ ଅସମ୍ପୂର୍ଣ୍ଣ ସତ୍ୟ ଭଳିଆ ହେଲା, କାରଣ ଏଥିରୁ ଆମେ ସଂସାରରୁ ପଳାୟନ କଲେ। ତାପରେ ଅଦ୍ୱୈତବାଦୀ ଶଙ୍କରାଚାର୍ଯ୍ୟ ଏମାନେ ସବୁ ଯେଉଁମାନେ ଆସିଲେ, ସେମାନେ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତ ବ୍ରହ୍ମ କେବଳ ସତ୍ୟ, ଜଗତଟା ମାୟା, ଯେମିତି ସର୍ପ ରଜୁବଧ ଯେଉଁଟା କହନ୍ତି, ସାପଟେ ଦେଖିକିରି ଆମେ ଦୌଡ଼ି ବୋଲି ଭାବୁ, ସେଇଭଳିଆ ଆମେ ସଂସାରଟାକୁ ମାୟାଟାକୁ ଦେଖିକି ସତ ବୋଲି ଭାବୁଛୁ, କିନ୍ତୁ ସେ ସତ ନୁହେଁ, ବ୍ରହ୍ମ ହିଁ ସତ୍ୟ। ତେଣୁ ଆମକୁ ସମସ୍ତଙ୍କୁ ସେଇ ବ୍ରହ୍ମଙ୍କ ଦିଗରେ ଯିବା ପାଇଁ ଏଇ ଯେଉଁ ସଂସାରକୁ ପୁରାପୁରି ବାତିଲ କର ରଖବ, ତାପରେ ବ୍ରହ୍ମ ସାଙ୍ଗରେ ମିଳିତ ହେଲେ ଆମର ମୋକ୍ଷ ପ୍ରାପ୍ତି ହେବ, ଆଉ ଆମେ ସଂସାରକୁ ପୁନର୍ଜନ୍ମ ନେବା ପାଇଁ ଆସିବା ନାହିଁ। ଆହୁରି ଆସିଲେ ଲୀଳାବାଦୀମାନେ, ଯେଉଁମାନେ କହନ୍ତି ସଂସାର ହେଉଛି କ୍ରୀଡ଼ାକ୍ଷେତ୍ର ଈଶ୍ୱରଙ୍କର, ଏଠି କିଛି ପରିବର୍ତ୍ତିତ ହେବାର ନାହିଁ, ଏଇଠି ଖୁସି ମନରେ ଭଗବାନଙ୍କୁ ଡାକିକିରି ଧୀରେ ଧୀରେ ତାଙ୍କ ଦେହରେ ମିଳିତ ହେବା ବି ଆମର ଲକ୍ଷ୍ୟ। ଫଳରେ ଏଇ ସବୁ ଅନେକ କଥା ଆସିଲା, ଯେଉଁଥିରେ ମୋକ୍ଷ ହିଁ ଏକମାତ୍ର ଲକ୍ଷ୍ୟ, ମୁକ୍ତି ହିଁ ଏକମାତ୍ର ଲକ୍ଷ୍ୟ। ତେଣୁ ଆମର ଧାତୁଙ୍କ ଯାତ୍ରା କିଛିଟା ଅସମ୍ପୂର୍ଣ୍ଣତା ରହିଲା, କାରଣ ଯଦି ଭଗବାନ ନିଜକୁ ପ୍ରକ୍ଷିପ୍ତ କଲେ, ନିଜକୁ ପ୍ରକ୍ଷିପ୍ତ କରି ସୃଷ୍ଟିରେ ପରିଣତ ହେଲେ, ତାହେଲେ ସୃଷ୍ଟିଟାକୁ ଅସ୍ୱୀକାର କରି କୁଆଡ଼େ ଯିବ ମଣିଷ। ଏଇ ଦୃଷ୍ଟିରୁ ବୋଧହୁଏ ଏ ସାଧନା ସବୁ ଅସମ୍ପୂର୍ଣ୍ଣ ରହିଲା। ତାପରେ ଶ୍ରୀଅରବିନ୍ଦ କହିଛନ୍ତି, ଭାରତୀୟ ଅଧ୍ୟାତ୍ମ ମାନସରେ ଦୁଇଟି ପ୍ରବେଗ ପ୍ରମିନେଣ୍ଟ ହୋଇକରି ମାନେ ସ୍ପଷ୍ଟ ହୋଇକି ରହୁଥିଲା। ଗୋଟିଏ ହେଉଛି ଯେ ଯେଉଁମାନେ ସବୁ ଦୀକ୍ଷିତ, ଯେଉଁମାନେ ସବୁ ସିଦ୍ଧ ହେଉଥିଲେ, ସେମାନେ ନିଜର ସାମର୍ଥ୍ୟ ଅନୁସାରେ ସାଧାରଣ ମଣିଷ ସମାଜକୁ ଏଇ ଯେଉଁ ଆଧ୍ୟାତ୍ମିକ ଲକ୍ଷ୍ୟ ଆଡ଼କୁ ଆହ୍ୱାନ କରୁଥିଲେ, ଆଉ ସେଠାରେ ତାଙ୍କୁ ପ୍ରତିଷ୍ଠିତ କରିବାର ଇଚ୍ଛା, ପ୍ରତିଷ୍ଠିତ କେମିତି ହେବେ ସେମାନେ, ସେଇ ଦିଗରେ ବି ସେମାନେ ସଂକଳ୍ପ ନେଉଥିଲେ। ତାପରେ ବେଳେବେଳେ ଏହି ପ୍ରବେଗ ଆହୁରି ଉପରକୁ ଉଠି ଗୋଟିଏ ଜାଗାରେ ପହଞ୍ଚିଲା, ଯେତେବେଳେ ମଣିଷ ଯାଇ ପହଞ୍ଚିବ ଗୋଟିଏ ଦିବ୍ୟ ଚେତନାରେ, ସେଠାରେ ରହିବ, ସେଠାରେ ତାକୁ ଧାରଣ କରିବ ଏବଂ ତଳକୁ ଅବତରଣ କରିବ। କିନ୍ତୁ ଏଥିରେ କେତେ ଲୋକ ଅଧ୍ୟାତ୍ମବାଦୀ ଆଉ ଯୁକ୍ତିବାଦୀମାନେ ଏଥିରେ ବିଶ୍ୱାସ କରିବେନି, କାହିଁକିନା ଏହି ସତ୍ୟ ମାନସ ମଣିଷର ମନକୁ ଅତିକ୍ରମ କରିଯାଇଛି। କିନ୍ତୁ ଏହି ଦିବ୍ୟ ସତ୍ୟ ସତ୍ୟରେ ଯଦି ଆସି ପୃଥିବୀ ପୃଷ୍ଠରେ ସଞ୍ଚାରିତ ହୁଏ, ତାହେଲେ ନିଶ୍ଚିତ ଭାବରେ ମଣିଷ ଜୀବନ ପରିବର୍ତ୍ତିତ ହେବ, ଏବଂ ଏହି ପରିବର୍ତ୍ତନର ମାର୍ଗ ଶ୍ରୀ ଅରବିନ୍ଦ ହିଁ ଆମକୁ ଦେଖାଇଛନ୍ତି। ଶ୍ରୀ ଅରବିନ୍ଦ ଦୃଢ଼ ଭାବରେ ଘୋଷଣା କରିଛନ୍ତି ଏହି ବହିରେ, ଯେ ଭାରତୀୟ ଯେପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ତା'ର ଆଧ୍ୟାତ୍ମିକ ବିବର୍ତ୍ତନର ଏହି ତୃତୀୟ ପର୍ଯ୍ୟାୟର ବିଶାଳତାକୁ ଆଣି ନିଜ ଭିତରେ ପ୍ରତିଷ୍ଠିତ ନ କରିଛି, ସେପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ତାହା ତା'ର ଲକ୍ଷ୍ୟକୁ ସମ୍ପାଦନ କରିପାରିଛି।
ଭଗବାନ କୁ ମଣିଷ ସହିତ ମଣିଷ ଜୀବନ ସହିତ ଭଗବାନ କୁ ଏକାଠି କରିବ ସଂଯୁକ୍ତ କରିବା ପାଇଁ ତାର ଯେଉଁ କର୍ମ ଅଛି ତାହାକୁ ସେ ବ୍ରତ ଉଦ୍ଯାପନ କରିପାରିଛି କାରଣ ଏହାର ସଫଳ ରୂପାୟନ ଓ ପୂର୍ଣ୍ଣ ଉପଲବ୍ଧି ହିଁ ଆମର ଲକ୍ଷ୍ୟ ଜୀବନକୁ ପ୍ରତ୍ୟାଖ୍ୟାନ କରି ଆମେ ଯଦି ଗୋଟେ ଜାଗାରେ ପହଞ୍ଚିବା ଯେଉଁଠି ଜୀବନ ନିବୃତ୍ତ ତାହା କେବେ ହେଲେ ପୁଣି ଆମର ଭାରତୀୟ ସଭ୍ୟତାର ଲକ୍ଷ୍ୟ ହେବ ନାହିଁ କେଉଁ ଯୁଗରେ ବି ନଥିଲା ମଝି ମଝିରେ ଯେଉଁ ଆଧ୍ୟାତ୍ମିକ ସାଧନା ଆସିଲା ସେସବୁ ସତ୍ୟ ବାସ୍ତବ କିନ୍ତୁ ସେଇଟା ଶେଷ କଥା ନୁହେଁ ଆମେମାନେ ଯଦି ଭାରତୀୟ ସଂସ୍କୃତିରୁ ଭିତରକୁ ଯିବାକୁ ଚାହିଁବା ଗଭୀର ଭାବରେ ଆଲୋଚନା କରିବାକୁ ଚାହିଁବା ତାହେଲେ ତା'ର ମୂଳରେ ପହଞ୍ଚିବାକୁ ଚେଷ୍ଟା କରିବା ଆଉ ଯେମିତି ସମାଲୋଚକମାନେ ଉପଠାଉରିଆ କଥା ସବୁ ଦେଖି ଦେଇକି କହିଦିଅନ୍ତି ସେମିତି କରିବାନି ଆମେ ଦେଖିବା ଅତୀତରେ ହେଇଥିବା ବିଭିନ୍ନ ଧାର୍ମିକ ଆନ୍ଦୋଳନର ଜୀବନ ସାଙ୍ଗରେ କ'ଣ ସମ୍ପର୍କ ଥିଲା ଦେଖିବା ତାକୁ ବିବରଣୀ ତାଙ୍କର ବିଶେଷ ବିବରଣୀ ସବୁ ସଂଗ୍ରହ କରିବା ତାପରେ ଆମେ ଯେଉଁ ଭାରତକୁ ଦେଖି ବର୍ତ୍ତମାନ ବ୍ୟଥିତ ହୋଇଛୁ ତାହା ତ ସେତେବେଳେ ସେମିତି ସବୁବେଳେ ନଥିଲା ଆଧ୍ୟାତ୍ମିକ ଜ୍ଞାନ ସହିତ ତା'ର ଗୋଟେ ବ୍ୟବହାରିକ ନୈପୁଣ୍ୟ ମଧ୍ୟ ରହିଥିଲା ଦୁଇଟା ଯାକ ସାଇମଲ୍ଟେନିୟସଲି ଏକାଥରେ ଚାଲୁଥିଲା ତେଣୁ ଏତେ ବେଶୀ ଦୁର୍ବଳ ଭାରତ ନଥିଲା ଯାହା ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ଆଉ ଧୀରେ ଧୀରେ ଆଗକୁ ଯାଉଛୁ କିନ୍ତୁ ସେହିସବୁ କଥା ଅନ୍ତର୍ହିତ ହୋଇଗଲା କିନ୍ତୁ ଗୋଟିଏ କଥା ନିଶ୍ଚିତ ରହିଛି ଭାରତୀୟ ସଂସ୍କୃତି ଅନେକ ସଂସ୍କୃତି ନଷ୍ଟ ହୋଇଗଲା ଗ୍ରୀକ୍ ସଭ୍ୟତା ହରିକା କିନ୍ତୁ ଭାରତୀୟ ସଂସ୍କୃତି କାହିଁକି ବଜାୟ ରହିଛି ଆଜି ଯାଏଁ ସେ ତା'ର ଆଧ୍ୟାତ୍ମିକ ଅଭିପ୍ସା ଜଳି ରହିଛି ତା ଭିତରେ ଏକଥା ନିଶ୍ଚିତ ଯେ କେହି କେବେ ଗୋଟାଏ ବ୍ୟକ୍ତି କି ମଣିଷ ସମାଜ ହଠାତ୍ କେବେ ହେଲେ ଆତ୍ମାର ଅଭିଜ୍ଞତା ଲାଭ କରିପାରିବନି ପରମାତ୍ମାଙ୍କୁ ତ ପାଇବା ଆହୁରି ଦୂରର କଥା ସାଧନା ସାପେକ୍ଷ ତେଣୁ ଧୀରେ ଧୀରେ ଏହା ଆସିବ ନିରବଚ୍ଛିନ୍ନ ଶିକ୍ଷାଗତ ସାଂସ୍କୃତିକ ପ୍ରଗତି ଭିତର ଦେଇ ଅନ୍ତରର ଭାରତ ପ୍ରେରଣାକୁ ଉଚ୍ଚତର ସ୍ତରକୁ ଆମକୁ ଉନ୍ମୋଚିତ କରିବାକୁ ହେବ ଆଧ୍ୟାତ୍ମିକ ଅବବୋଧ ଉପରେ ବିଶେଷ ଜୋର ଦେବାକୁ ହେବ ମଣିଷ ଜୀବନକୁ ପରିତ୍ୟାଗ ନକରି ଏହାର ସ୍ୱାଭାବିକ ବିକାଶ ଦିଗରେ ଚେଷ୍ଟା କରିବାକୁ ହେବ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱକୁ ମଧ୍ୟ ଉର୍ବର ଏବଂ ସମୃଦ୍ଧ କରିବାକୁ ହେବ ଏହି ଦ୍ୱିବିଧ କ୍ରିୟା ମଧ୍ୟ ଦେଇ ଭାରତୀୟ ସଂସ୍କୃତି କର୍ମ କରୁଛି ଏବଂ ଏହି ଦ୍ୱିବିଧ କ୍ରିୟା ପରସ୍ପରର ପରିପୂରକ ଏବଂ ପରସ୍ପରର ପ୍ରେରଣାଦାତା ମଣିଷର ଆଧ୍ୟାତ୍ମ ଭୂମିରେ ପହଞ୍ଚିବାର ଯୋଗ୍ୟ ହେବା ପର୍ଯ୍ୟନ୍ତ ସାମାନ୍ୟ ସାମାଜିକ ଜୀବନକୁ ସ୍ୱାଭାବିକ ଭାବରେ ବିସ୍ତୃତ କରିବା ଏହାକୁ ଉର୍ଦ୍ଧ୍ୱତର ସ୍ତରକୁ ଉଠାଇବାକୁ ଚେଷ୍ଟା କରିବା ଏବଂ ସଦାବେଳେ ମଣିଷ ଆଗରେ ତା'ର ଉଚ୍ଚତମ ଲକ୍ଷ୍ୟଟିକୁ ଉପସ୍ଥାପିତ କରିବା ହିଁ ଆମମାନଙ୍କର ଲକ୍ଷ୍ୟ ହେବା ଉଚିତ ଏତେ ଯୁଗ ଧରି ଭାରତର ଏହି ଆଧ୍ୟାତ୍ମିକ ଅଭିପ୍ସା ଜ୍ୱଳନ୍ତ ହୋଇ ରହିଛି କେବେ ବି ଏହାର ସେ ଜ୍ୟୋତି ମଳିନ ହୋଇଯାଇନାହିଁ ତାହାର ଗତି କେବେ କେବେ ମନ୍ଥର ହୋଇଛି ସିନା ସମ୍ପୂର୍ଣ୍ଣ ଭାବରେ ଖସି ପଡ଼ିନାହିଁ ଏକଥା ନିଶ୍ଚିତ ସତ୍ୟ ଯଦି ବି କେତେବେଳେ ମଳିନ ହୋଇଛି ଗତି ମନ୍ଥର ହୋଇଛି କ'ଣ ମହାପୁରୁଷମାନେ ସାଧୁ ସନ୍ଥମାନେ ଅବତାରମାନେ ଗ୍ରହଣ କରିଛନ୍ତି ଆମର ଭଗବତ ଗୀତାରେ ଆମକୁ ଭକ୍ତି ଯୋଗ ଜ୍ଞାନ ଯୋଗ କର୍ମଯୋଗ ଏହିସବୁ ଭିତର ଦେଇ ଶେଷକୁ ଭଗବାନଙ୍କର ମାନେ ଆଧ୍ୟାତ୍ମିକତାର ଶୀର୍ଷ ସ୍ଥାନରେ ଭଗବାନ ପାଖରେ ସବୁକିଛି ସମର୍ପଣ କରିବା କଥା ବି ଭଗବତ ଗୀତାରେ ରହିଛି ଏମିତି ସବୁ ମଝିରେ ମଝିରେ ମରୁଧରେ ପୁନରୁତ୍ଥାନ ହୋଇଛି ସାଧୁସନ୍ଥମାନେ ଆସିଛନ୍ତି ଅବତାରମାନେ ଆସିଛନ୍ତି ଏହାକୁ ଉର୍ଦ୍ଧ୍ୱକୁ ଉଠାଇବାକୁ ଚେଷ୍ଟା କରିଛନ୍ତି ଏପର୍ଯ୍ୟନ୍ତ ସେଇ ଗୋଟିଏ କଥା ଆମର ରହିଛି ବୋଲି ଭାରତୀୟ ସଭ୍ୟତା ସଂସ୍କୃତିର ତା'ର ଆମର ଅତୀତରେ ବି ଆମେ ଦେଖୁ ତାଙ୍କର ସ୍ଥାପତ୍ୟ ଶିଳ୍ପକଳା ସଙ୍ଗୀତ ସାହିତ୍ୟ ସବୁ ଭିତରେ ଏହି କଥାଟି ନିହିତ ହୋଇକି ରହିଛି ଯେ ମଣିଷ ଜୀବନ ଗୋଟେ ବିବର୍ତ୍ତନ ଆତ୍ମାର ଆଉ ପରମାତ୍ମା ଆଡ଼କୁ ପ୍ରସ୍ଫୁଟିତ ହେବା ହିଁ ମଣିଷ ଜୀବନର ଲକ୍ଷ୍ୟ ଏହା ଏକ ବିବର୍ତ୍ତନ ଏହା ଏକ ଅଧ୍ୟାତ୍ମ ଯାତ୍ରା ଆଉ ତାହାର ଲକ୍ଷ୍ୟ କେବଳ ବ୍ୟବହାରିକ ସମୃଦ୍ଧି କିମ୍ବା ଜଡ଼ର ସମୃଦ୍ଧ ଆମର ଲକ୍ଷ୍ୟ ନୁହେଁ କେବେ ନଥିଲା କିନ୍ତୁ ତାହାକୁ ପ୍ରତ୍ୟାହାର କରିବା କଥା ମଧ୍ୟ ନୁହେଁ ଏଠାରେ ଶ୍ରୀ ଅରବିନ୍ଦ ଭାରତୀୟ ସଂସ୍କୃତିର ତୃତୀୟ ପର୍ଯ୍ୟାୟ ବିଷୟରେ କହିଛନ୍ତି ଏହି ପରିଚ୍ଛେଦରେ ଧର୍ମ ଆଧ୍ୟାତ୍ମିକତା କିଭଳି ଭାବରେ ଧର୍ମ ଧୀରେ ଧୀରେ ଆଧ୍ୟାତ୍ମିକତାରେ ପରିଣତ ହେବ ସେହି ସମ୍ଭାବନା କାର୍ଯ୍ୟକାରୀ କରିବା ନିମିତ୍ତ ସେ ହିଁ ଅବତାର ଗ୍ରହଣ କରିଥିଲେ ସେହି ସମ୍ଭାବନା ତାଙ୍କର ସାଧନା ଫଳରେ ପ୍ରତିଷ୍ଠିତ ହୋଇଛି ଅତିମାନସ ଶକ୍ତି ଅବତରଣ କରିଛି ତାଙ୍କ ଦ୍ୱାରା ସେ ଏବଂ ଶ୍ରୀମା ତାଙ୍କର ଚେଷ୍ଟା କରିକିରି ସେହି ସ୍ତରରେ ପହଞ୍ଚି ଅତିମାନସ ସ୍ତରକୁ ଆଣି ଅବତରଣ କରାଇ ପୃଥିବୀ ପୃଷ୍ଠ ପ୍ରତିଷ୍ଠିତ କରି ଯାଇଛନ୍ତି ଏବଂ ତା କ୍ରିୟା ଧୀରେ ଧୀରେ ବହୁ ବର୍ଷ ଧରିକି ଯଦିଓ ଏପର୍ଯ୍ୟନ୍ତ ପୁରାପୁରି ସମ୍ପୂର୍ଣ୍ଣ ହୋଇନାହିଁ ତାହା ଚାଲିଛି ତାହାର ପ୍ରମାଣ ସ୍ୱରୂପ ଆମେ ଅନେକ କିଛି ଦେଖୁଛେ ଅବକ୍ଷୟ ଦେଖୁଛେ ଆଗକୁ ଯିବା ବି ଦେଖୁଛେ ସେସବୁ ଚାଲିଛି ଏପର୍ଯ୍ୟନ୍ତ ସେ ମଧ୍ୟ ସେମାନେ ଆମର କାମ କରୁଛନ୍ତି ଏ ପୃଥିବୀ ପୃଷ୍ଠରେ ଆଉ ଗୋଟିଏ ଜୀବସତ୍ତା ପ୍ରତିଷ୍ଠା ଆସିବା ପର୍ଯ୍ୟନ୍ତ ସେ କାମ ଚାଲୁ ରହିବ ଆମେ ବିଶ୍ୱାସ ରଖିବା ଯେ ଭାରତର ଭିତ୍ତିଭୂମି ଭାରତର ସଂସ୍କୃତିର ଶିଖର ଦେଶ ହେଉଛି ଏହି ସମ୍ଭାବନା ସଫଳ ହେବା ଭାରତୀୟ ସଂସ୍କୃତିର ଭିତ୍ତିଭୂମି ଆଧ୍ୟାତ୍ମିକ ଯାତ୍ରା ଯାହା ଯୁଗ ଯୁଗ ଧରି ଚାଲିଆସିଛି ସେଇଟା ସେଠି ପହଞ୍ଚିବ ଶ୍ରୀ ଅରବିନ୍ଦ ଆହୁରି ମଧ୍ୟ କହିଛନ୍ତି ଭାରତ ହେଉଛି ବିଶ୍ୱର ଆଧ୍ୟାତ୍ମିକ ଗୁରୁ
ଯେତେବେଳେ ଆମେ ସେତକ ସମ୍ପୂର୍ଣ୍ଣ କରିପାରିବା, ଯଦି ଆମେ ସମଗ୍ର ବିଶ୍ୱ ଆଗରେ ଦେଖାଇପାରିବା ଭାରତୀୟ ସଂସ୍କୃତି କ'ଣ, ଯେଉଁ ଚେଷ୍ଟାରେ ଆମେମାନେ ରହିଛେ, ତାହେଲେ ଆମେ ଏଇ ସାଧନାକୁ ନିଜ ଜୀବନରେ ନେଇ ତାକୁ ଆଗେଇ ଯିବାକୁ ଚେଷ୍ଟା କରିବା, ଏବଂ ଫଳରେ ଭାରତ ପ୍ରକୃତରେ ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବ। ଦିବ୍ୟଜନନୀ ଶ୍ରୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଭାରତୀୟ ସଂସ୍କୃତି ଧର୍ମ ଏବଂ ଆଧ୍ୟାତ୍ମିକତା ଉପରେ ଦୃଢ଼ୀଭୂତ ହୋଇଥିଲା। ସେହି ଧର୍ମ ଓ ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରିବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରତୀୟ ସଂସ୍କୃତି ତାର ଖୁବ୍ ନିକଟତର ହୋଇଥିଲା ତାର ଗୋଟିଏ ଲକ୍ଷ୍ୟରେ। ସେହି ଲକ୍ଷ୍ୟଟି ହେଉଛି ସମାଜ ମଧ୍ୟସ୍ଥ ବ୍ୟକ୍ତି ଜୀବନକୁ, ବ୍ୟଷ୍ଟି ଜୀବନକୁ ତାର ସ୍ୱାଭାବିକ ସ୍ତର ସମୂହ ଭିତରେ ଦେଇ ক্রমশ তাকে বিস্তৃত করা ও ঊর্ধ্বকু উত্তোলিত করা। মানুষের প্রত্যেক ব্যক্তির যে তার স্বাভাবিক স্তর রয়েছে, তার প্রকৃতি রয়েছে, স্বভাব রয়েছে, তাকে বিচার করে ব্যক্তিকে ঊর্ধ্বকু উত্তোলিত করা হব এবং তার অহঙ্গত সংকুচিত সত্তাকে বিশাল এবং বৃহত্তর বিস্তীর্ণ করা হব। ଅନ୍ୟ ସଂସ୍କୃତି ମାନସିକ ଆଦର୍ଶ, ନୈତିକ ଆଦର୍ଶ, ସାମାଜିକ ଆଦର୍ଶକୁ ନେଇ ଗଢ଼ି ଉଠିଥିଲା, କିନ୍ତୁ ଭାରତୀୟ ସଂସ୍କୃତି ଗଢ଼ି ଉଠିଥିଲା ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟକୁ ବା ଆଧ୍ୟାତ୍ମିକ ଲକ୍ଷ୍ୟକୁ ନେଇ। ଦି ଫ୍ରେମ୍ ଅଫ୍ ଇଣ୍ଡିଆନ୍ କଲଚର୍ ତା ଉପରେ ସେ କହୁଛନ୍ତି। ସେ ଛାଞ୍ଚଟି ହେଉଛି ତ୍ରିବିଧ ଚୌପଦୀ, ଟ୍ରିପଲ୍ କ୍ୱାଟ୍ରେଟ୍, ତିନିଟା ଚୌପଦୀ। ପ୍ରଥମ ମଣ୍ଡଳ, ପ୍ରଥମ ଚୌପଦୀ ହେଉଛି ଚତୁର୍ବିଧ ଲକ୍ଷ୍ୟ, ଯେଉଁଟା ଆମେ କହୁଛୁ ଚତୁର୍ବର୍ଗ, କାମ, ଅର୍ଥ, ଧର୍ମ, ମୋକ୍ଷ। ଏହି ମଣ୍ଡଳରେ ଆମେ ଦେଖିବାକୁ ପାଉଁ ଯେ ସାଂସାରିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନକୁ ଅଲଗା କରାହୋଇନଥିଲା, ଏ ଉଭୟ ପରସ୍ପରର ପରିପୂରକ ଥିଲେ। କୌଣସି ଜିନିଷକୁ ଏଠାରେ ପ୍ରତ୍ୟାଖ୍ୟାନ କରାହୋଇନାହିଁ, ଜୀବନକୁ ପୂର୍ଣ୍ଣ ଭାବରେ ଦେଖାଯାଇଛି। ଅର୍ଥର ଆବଶ୍ୟକତା ରହିଛି ଆମର ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ଜୀବନ ବଞ୍ଚିବା ପାଇଁ। ଦ୍ୱିତୀୟ ଯେଉଁ ଚୌପଦୀଟି ହେଉଛି ଚତୁର୍ବର୍ଣ୍ଣର ଶୃଙ୍ଖଳା, ଚତୁର୍ବର୍ଣ୍ଣ ଯେଉଁଟାକି ଆମେ କହିବା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଯେଉଁ ବର୍ଣ୍ଣ ଆଜି ଯାହାକୁ ଆମେ ଜାତି ବୋଲି କହୁଛୁ, ଏ ବର୍ଣ୍ଣଟା, ଏ ବର୍ଣ୍ଣ ବିଭାଗ ହେଇଥିଲା ଗୁଣ କର୍ମକୁ ନେଇକି। ଜଣେ ଜନ୍ମରୁ ସିଏ ବ୍ରାହ୍ମଣ ନୁହେଁ, ଆଜି ଯେପରି ବଂଶଗତ କଥା ଉଠୁଛି ଏବଂ ଜାତି ଏବଂ ଜନ୍ମ ଦୃଷ୍ଟିରୁ ଆମେ ବ୍ରାହ୍ମଣ, ଯେଉଁ ଯଦି ବ୍ରାହ୍ମଣ କୂଳରେ ଜନ୍ମ ହେଲୁ ବ୍ରାହ୍ମଣ, ସେ ଜିନିଷ ନଥିଲା। ନିଜର କର୍ମ ଅନୁଯାୟୀ, ନିଜର ଗୁଣ ଅନୁଯାୟୀ ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ବୈଶ୍ୟ, ଜଣେ ଶୂଦ୍ର। ଜନ୍ମରୁ କୁହାଯାଇଛି ଯେ ସମସ୍ତେ ହେଉଛନ୍ତି ଶୂଦ୍ର। ସେ କଥା କହୁଛନ୍ତି ଯେ ଚତୁର୍ବର୍ଣ୍ଣର ଶୃଙ୍ଖଳା, ଏ ଯେଉଁ ଶୃଙ୍ଖଳାଟି ଥିଲା ସାମାଜିକ ବିଧି ବ୍ୟବସ୍ଥା, ଅର୍ଥନୈତିକ ତାତ୍ପର୍ଯ୍ୟ ଏଥିରେ ଥିଲା, ଆଉ ରହିଥିଲା ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଉଦ୍ଦେଶ୍ୟ। ଗୁଣକର୍ମକୁ ନେଇ ଆମର ଥିଲା ଏଇ ବର୍ଣ୍ଣ। ବର୍ଣ୍ଣ ହେଉଛି ବୃ ଧାତୁରୁ ବରଣ କରିବା। ଜଣେ ତାର ସ୍ୱାଧାର ପାଇଁ, ଗ୍ରନ୍ଥ ପାଠ ପାଇଁ, ଜ୍ଞାନ ଅର୍ଜନ ପାଇଁ, ଜ୍ଞାନାଲୋକ ଦାନ କରିବା ପାଇଁ ସେ ରହିଛି, ପୌରୋହିତ ପୁରୋହିତ କାମ କରିବ। ଏଇ ଯେଉଁ ବର୍ଣ୍ଣ ଶୃଙ୍ଖଳାରେ ଗୋଟେ ବହିର୍ ଭାଗ ଥିଲା କାର୍ଯ୍ୟ, ଆଉ ଗୋଟେ ଆନ୍ତର କାର୍ଯ୍ୟ ଥିଲା। ବହିର୍ଭାଗ ଜଣେ ବ୍ରାହ୍ମଣ ତାର ପୌରୋହିତ୍ୟ କରିବ, ଯଜ୍ଞ କରିବ, ଜ୍ଞାନ ପ୍ରଦାନ କରିବ, ଶାସ୍ତ୍ର ଅଧ୍ୟୟନ କରିବ, ଇଏ ହେଲା ବହିର୍କାର୍ଯ୍ୟ, ବହିର୍ମୁଖୀ କାର୍ଯ୍ୟ। କିନ୍ତୁ ତାର ଯଥାର୍ଥ ଗୁଣ ଯଦି ଥିବ, ଶାନ୍ତି, ସରଳତା, କ୍ଷମାଶୀଳତା, ଦୟା ଭିତରେ ଏଇ ଗୁଣ ଗୁଡ଼ାକ ରହିଲା, ଏଇ ତାହେଲେ ତାକୁ ଆମେ ବ୍ରାହ୍ମଣ କହୁଥିଲେ। ସେରକମ କ୍ଷତ୍ରିୟ ଯିଏ ଅତ୍ୟାଚାର, ଅନ୍ୟାୟ, ବିଶୃଙ୍ଖଳାକୁ ସହିବ ନାହିଁ, ଯିଏ ଚାହେଁ ଗୋଟେ ସମାଜର ଗୋଟିଏ ଶୃଙ୍ଖଳିତ ଦିଗ, ସିଏ ତାର କାର୍ଯ୍ୟ ହେଉଛି ବାହାରେ ସିଏ ଶାସନ କରିବ, ଯୁଦ୍ଧ କରିବ ଏବଂ ନିୟନ୍ତ୍ରଣ ଶୃଙ୍ଖଳା ରକ୍ଷା କରିବ, ଇଏ ହେଲା ବହିର୍କାର୍ଯ୍ୟ। ତେଣୁ ସବୁବେଳେ ଗୋଟେ ଆଧ୍ୟାତ୍ମିକ ଗୋଟେ ଅନ୍ତର ଭିତରେ କାର୍ଯ୍ୟ ଯଦି ଥିବ, ଆମେ ଯଥାର୍ଥ କ୍ଷତ୍ରିୟ ହୋଇପାରିବା। ଜଣଙ୍କ ଭିତରେ ଯଦି ଭୟ ରହିଛି, ସ୍ୱାର୍ଥପରତା ରହିଛି, ଦେଶପ୍ରେମ ତା ଭିତରେ ନାହିଁ, ନିଜକୁ ଉତ୍ସର୍ଗ କରିବ କିଛି ମହାନ କାର୍ଯ୍ୟ ପାଇଁ, ସେଭଳିଆ ଯଦି ତା'ର ଭିତରେ ପ୍ରେରଣା ନାହିଁ, ତାହେଲେ ତାକୁ ଆମେ କ୍ଷତ୍ରିୟ କହିପାରିବାନି। ଏବଂ ଅର୍ଥନୈତିକ ଦୃଷ୍ଟିରୁ ମଧ୍ୟ ଯିଏ ବୈଶ୍ୟ, ସିଏ ବଣିକ ଗୋଷ୍ଠୀ,
ସେ କୃଷି ଗୋପାଳନ ଏ ଆଦି ସେ କରିବ, ଅର୍ଥ ଉପାର୍ଜନ କରିବ, ଅର୍ଥ ସଞ୍ଚୟ କରିବ, ଅର୍ଥର ସୁବ୍ୟବସ୍ଥା ବଣ୍ଟନ କରିବ, ଏ ପ୍ରକାର ତାର କାର୍ଯ୍ୟ କରିବାର ହେଉଛି। ଯଦି ତା ଭିତରେ ଅନେଷ୍ଟି ରହିଲା, ସାଧୁତା ରହିଲା, ସମତା ରହିଲା, ସମସ୍ତଙ୍କୁ ସମାନ ଭାବରେ ଦେଖିବ, ସମବଣ୍ଟନ କରିବ, ସେରକମ ଶୂଦ୍ର ସେ ସେବା ଭାବରେ ରହିବ, ଏବଂ ତା ଭିତରେ ଯଦି ତାମସିକ ଗୁଣ ଅଛି, ପରିଶ୍ରମ କାତରତା ରହିଛି, ତାହେଲେ ସେ ବହୁତ ବହୁତ ପରିଶ୍ରମ କରିବ, ଶ୍ରମ କରିବ, ସେବା କରିବ, ଏବଂ ଆସ୍ତେ ଆସ୍ତେ ତା ରାଜସିକ ଗୁଣ ତା ଭିତରେ ଜାତ ହେବ, କର୍ମପ୍ରବଣତା ଜାତ ହେବ, ତାର ଆଳସ୍ୟ ଦୂର ହେବ। ବ୍ରାହ୍ମଣର ପୁତ୍ର ବ୍ରାହ୍ମଣ ଆଜିକାଲି ଯେଉଁ କୁହାହେଉଛି, ଏଇଟା ଗୋଟେ ଅବକ୍ଷୟର କଥା, ଆଗରୁ ସେପରି କିଛି ନଥିଲା। ଜଣଙ୍କର ପ୍ରବୃତ୍ତି ଅନୁସାରେ, ଜଣଙ୍କର ଗୁଣ ଅନୁସାରେ ସେ ସେଇଭଳିଆ କାର୍ଯ୍ୟ କରିବ, ଏବଂ ସେହି ଅନୁସାରେ ସେ ବର୍ଣ୍ଣକୁ ସେ ଉନ୍ନୀତ ହେବ। ଏବଂ ଆଗରୁ ମଧ୍ୟ ଯେଉଁମାନେ ଋଷିମାନେ ଥିଲେ, ସେମାନେ କେବଳ ଯେ ଖାଲି ବ୍ରାହ୍ମଣ ଥିଲେ ତାହା ନୁହେଁ, ସେମାନେ ବିଶ୍ୱାମିତ୍ର ପରି ମଧ୍ୟ କ୍ଷତ୍ରିୟ ଥିଲେ, ଶୂଦ୍ର ମଧ୍ୟ କିଛି ଋଷି ଥିଲେ, ଶୂଦ୍ର ମାନେ ସ୍ତରୀୟ ଯେଉଁମାନେ କି ଆମେ କହିବା, ଏବଂ ଜାତିକୁ ନେଇକିଣି, ଜନ୍ମକୁ ନେଇକିଣି କେହି ଋଷିତ୍ୱ ବା ବ୍ରାହ୍ମଣତ୍ୱ ପ୍ରାପ୍ତ ହେଉନଥିଲେ। ପରାଶର ସିଏ ଗୋଟେ ଚାଣ୍ଡାଳର କନ୍ୟାର ସନ୍ତାନ ଥିଲେ, ବ୍ୟାସ ଗୋଟେ ମତ୍ସ୍ୟ କନ୍ୟାର ସନ୍ତାନ ଥିଲେ, ଏବଂ ବଶିଷ୍ଠ ଜଣେ ପ୍ରଷ୍ଟିଚ୍ୟୁଟ୍, ଜଣେ ଗଣିକାର ମଧ୍ୟ ସନ୍ତାନ ଥିଲେ। ତେଣୁ ଆଗରୁ କେବେ ହେଲେ ବଂଶଗତ ବଂଶ ବା ଜନ୍ମକୁ ନେଇକିଣି କୌଣସି ବର୍ଣ୍ଣ ନିର୍ଦ୍ଦିଷ୍ଟ କରାଯାଉନଥିଲା, କିଏ କେଉଁ ବର୍ଣ୍ଣର ରହିବ। ତେଣୁ ଆସ୍ତେ ଆସ୍ତେ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଶୃଙ୍ଖଳା ଥିଲା, ତୃତୀୟ ଶୃଙ୍ଖଳା ଚୌପଦୀଟି ହେଉଛି ଯେଉଁଟା ଅତି ମୌଳିକ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଇଟା ହେଉଛି କ'ଣ ନା, ଯେଉଁ ଚତୁରାଶ୍ରମ, ବ୍ରହ୍ମଚର୍ଯ୍ୟ, ଗ୍ରହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇଟା ଚତୁରାଶ୍ରମ ବୋଲି କୁହାଯାଉଛି। ଏଇଟା ଆମର ଜୀବନଯାତ୍ରାରେ ଏଇ ଚାରୋଟି ହେଉଛି ପାନ୍ଥଶାଳା। ସେ କହୁଛନ୍ତି ଏଇ ଯେଉଁ ସିଷ୍ଟମ, ଏଇ ଯେଉଁ ପଦ୍ଧତି, ଇଏ ଅଦ୍ୱିତୀୟ ଥିଲା, ଯେ ପ୍ରଥମ ଅବସ୍ଥାରେ ବ୍ରହ୍ମଚର୍ଯ୍ୟ ଧାରଣ କରି ବ୍ରହ୍ମଚାରୀ ସେ ବାନପ୍ରସ୍ଥ ଯେଉଁଠି ତପୋବନକୁ ଯିବ, ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିବ, ଏବଂ ସେ ତପୋବନର ଅରଣ୍ୟ ଭିତରେ ରହି ଗୁରୁଙ୍କର ସେବା କରି ଧର୍ମ ଏବଂ ଯୁଦ୍ଧ ବିଭିନ୍ନ ବିଷୟରେ, ବିଭିନ୍ନ ଟ୍ରେଡ୍, ଗୋପାଳନ, କୃଷି, ସବୁ କଥା ସେ ସେଠି ଶିକ୍ଷା କରୁଥିଲା। ତେଣୁ ଏ ବ୍ରହ୍ମଚର୍ଯ୍ୟ ଏଇଟା ହେଉଛି ଯେଉଁଠିକି ସବୁ ସଞ୍ଚୟ କରାହେଉଥିଲା, ଆୟତ୍ତ କରାହେଉଥିଲା ଶକ୍ତିକୁ, ଶିକ୍ଷାକୁ, କୌଶଳକୁ। ତାପରେ ଆସିବ ଆମର ଗାହସ୍ଥ୍ୟ, ସମସ୍ତଙ୍କୁ ଦେଖିପାରିବ, ସମସ୍ତଙ୍କ ସହିତ ଗୋଟେ ଐକ୍ୟ ସଙ୍ଗତି ଭାବରେ ରହିପାରିବ, ସମସ୍ତଙ୍କୁ କିଛି ଦାନ କରିବ, ସମସ୍ତଙ୍କ ପାଇଁ କିଛି ତ୍ୟାଗ କରିବ, ସ୍ୱାର୍ଥ ତ୍ୟାଗ କରିବ, ଏଇଟା ଗୃହସ୍ଥାଶ୍ରମରେ ମଧ୍ୟ ସେ ଶିଖୁଥିଲା। ଯଦିଓ ସେଠି ଭୋଗ ଥିଲା, ତଥାପି ତ୍ୟାଗର ମହତ୍ତ୍ୱ ମଧ୍ୟ ସେଠି ଥିଲା। ଏବଂ ଏ ଗୃହସ୍ଥାଶ୍ରମ ପରେ ଯେଉଁ ବାନପ୍ରସ୍ଥ ଆଶ୍ରମ ହେଲା, ଆମେ ସାଧାରଣତଃ ଏଇଟା 25 ବର୍ଷ, ତାପରେ ଗୃହସ୍ଥାଶ୍ରମରେ ସେ 25 ବର୍ଷ 50 ବର୍ଷ ପର୍ଯ୍ୟନ୍ତ କଟିଯାଉଥିଲା। ତା ପରବର୍ତ୍ତୀ ସମୟରେ 50 ବର୍ଷ ପରେ 50ରୁ 75 ବର୍ଷ ପର୍ଯ୍ୟନ୍ତ ସେ ବାନପ୍ରସ୍ଥ ଜନପଦର ନିକଟରେ ଅରଣ୍ୟମାନ ସବୁ ଥିଲା, ସେଇ ଅରଣ୍ୟରେ ପ୍ରତ୍ୟେକ ବ୍ୟକ୍ତି ରହୁଥିଲେ, ଏବଂ ତାର ଗୃହ ପ୍ରତି ଯେଉଁ ମୋହ ଥିଲା, ବନ୍ଧନ ଥିଲା, ସେଥିରୁ ସେ ଆସ୍ତେ ଆସ୍ତେ ମୁକ୍ତ ହେଉଥିଲା। ଯଦିଓ ସେ ପୁଣି ସମାଜକୁ କେତେବେଳେ ଆସୁଥିଲା, ଏବଂ ସମାଜର ଲୋକମାନେ ଯାଉଥିଲେ, ତାଙ୍କୁ ଉପଦେଶ ଦେଉଥିଲେ, ଉପଦେଶ ଗ୍ରହଣ କରୁଥିଲେ, ଶିକ୍ଷା ଗ୍ରହଣ କରୁଥିଲେ ଜୀବନ ସମ୍ପର୍କରେ, ଏବଂ ବ୍ରହ୍ମଚାରୀ ମାନେ ମଧ୍ୟ ଯେମିତି ଜାଗବଲ୍ବ ବଲ୍କ ଆଦି ଋଷିମାନେ ଯେଉଁ ବାନପ୍ରସ୍ଥ ଗଲାବେଳେ ତାଙ୍କ ସବୁ ଶିଷ୍ୟ ଥିଲେ, ସେଠି ମଧ୍ୟ ସେମାନେ ସବୁ ଯାଉଥିଲେ। ଏବଂ ତାପରେ ଶେଷ ସେଠି ଧର୍ମର ଯେଉଁଟାକି ଧର୍ମ ଶିକ୍ଷା ଲାଭ କରୁଥିଲେ, ଏବଂ ଶେଷ ଜୀବନଟି ଥିଲା ମୋକ୍ଷର ଜୀବନ, ଯେଉଁଠି ସମାଜ ସହିତ ସେଠି ବା ପରିବାର ସହିତ ବନ୍ଧନ କିଛି ନଥିଲା, କିଛି ସମ୍ପର୍କ ନଥିଲା, ଯେଉଁଟା ବାନପ୍ରସ୍ଥ ସମୟରେ ଥିଲା। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ ସେ ଭଗବତ ଅଭିମୁଖୀ ଜୀବନ ଥିଲା, ମୋକ୍ଷ ଅବସ୍ଥାରେ, ସନ୍ନ୍ୟାସ ଅବସ୍ଥାରେ। ଏହି ବ୍ୟବସ୍ଥା ଅନୁସାରେ ଗୃହସ୍ଥ କେବଳ 25 ବର୍ଷ, କେବଳ ଜୀବନରେ 1/4 କେବଳ ସେ ସଂସାର ଭିତରେ ରହୁଥିଲା, ବ୍ରହ୍ମଚାରୀ ଅବସ୍ଥାରେ, ବାନପ୍ରସ୍ଥ ଅବସ୍ଥାରେ, ସନ୍ନ୍ୟାସ ଅବସ୍ଥାରେ ଜୀବନର 3/4 ସେ ଅରଣ୍ୟ ଭିତରେ, ତପୋବନ ଭିତରେ ତାର କଟିଯାଉଥିଲା। ସେତେବେଳେ ଏଇଭଳିଆ ଗୋଟେ ବ୍ୟବସ୍ଥା ଥିଲା ଯେ ତାର କାରଣ ହେଉଛି ଆଧ୍ୟାତ୍ମିକତା ଉପରେ, ସଂସ୍କୃତି, ଧର୍ମ, ଆଧ୍ୟାତ୍ମିକତା ଉପରେ ବହୁତ ଗୁରୁତ୍ୱ ଆରୋପ କରିଥିଲା। କିନ୍ତୁ ଆସ୍ତେ ଆସ୍ତେ ଏଇ ଯେଉଁ ଚୌପଦୀ
आस्ते आस्ते तार अवक्षय है आस्ते क्रमे क्रमे आम देखल जे मध्य युगर कि वैदिक एवं जोटा कहते आउ एपिकेज जोटा रामायण महाभारत जो गुटा आम कहते एपिकेज से परंपरा थिला किंतु आस्ते आस्ते मध्य युग बेलू ए परंपरार अवक्षय आसला जन्म एवं वंश को लेकर जातिद सृष्टि किंतु तथापि श्री अरविंद कहते जहाँ किसी संस्कृति रही अवक्षय सत्ते तथापि तार सौंदर्य तार महत्व एवं तार मनोहरणी शक्ति को लेकिन से रही द्वितीय कथा कहते जे यही संस्कृति गतिधारा टर्न कड़ी से ये गतिधारा थी से कहते प्रत्यक्ष भाव में आध्यात्मिक दिगरे ये संस्कृति छाँच धर्म उपर गढ़ी था समग्र जीवन ही हूँ धर्म कहुचे धर्म ये कौन धर्मर श्रृंखला धर्म जहाँ धारण कै धर्म अर्थात यो आम आजिकल जो धर्म को विभिन्न भाग विभक्त करमती धर्म नुहे जन कहते स्विफ्ट बोल कि वी हाव इनफ रिलीजियंस टू हेट इच अदर बट वी डोंट हाव इनफ टू लव वन अनदर जे आमर यो धर्म सी केवल परस्पर भितर विभेद आने सृष्टि कि प्रकृत धर्म जी आमको धारण कै आज धर्मर श्रृंखला थिला कौन दान तप यज्ञ ए तीन टा कर्म थिला दान एवं जहाँ आम अर्थदान श्रमदान ये सब दान करवा शेष आत्मदान करुले सर्वोत्तम दान हूँ आत्मदान तप तपश्चर्या गोटे महान कार्य थिला धार्मिक जीवन आर्य मान धार्मिक जीवन आउ यज्ञ जो यज्ञटा कराला से केवल खाली अग्निहोत्र उपरे पर्यवेक्षित नाला यज्ञ गोटे बाह्य यज्ञ थिला जोटि पुरोहित थिले जोटि भूत आदि यज्ञ आहुति दिहला एवं देवता मान को आह्वान कराला मंत्र मध्यम किंतु यज्ञर आउ गोटे यज्ञ थिला जहाँ कह अंतर्यज्ञ भितरे अग्नि को प्रज्वलित करिवार अभिप्सार अग्नि जोटा कि अंतर्यज्ञ बोली कहटा हूँ तार प्रतीकात्मक अर्थ यज्ञर जो यज्ञ कथा हूँ जो अग्नि आमर यज्ञ जले से अग्नि हूँ आम हृदय भितर बेदी हूँ आम हृदय बेदी चैत्य सत्ता से चैत्य अग्नि की सब प्रज्वलित करवा आम समस्त स्वार्थ अहं आमर मोह से आहुति देवाक पड़ो तेणु यही कर्म धर्म थिला एवं धर्म जिते जिते सब कार्य सब कराला विशेष करके यज्ञ पंचमहाज्ञ छाड़ी अन्न सब षोड़श संस्कार थिला विशेषकर गर्भाधारण ठू अंत्येष्टि क्रिया प्रंते सब कार्य सब सामाजिक कार्य आमर यही धार्मिक श्रृंखला थिला एक आध्यात्मिक तात्पर्य तेणु समस्त वातावरण समाज समस्त वातावरण से धार्मिक उच्छ्वास धार्मिक अनुप्रेरणा माने परिचालित होता एवं यही धर्म धारणा मनीष को आम जगत संपर्क व्यक्ति के दौला जे ये जगत हूँ एक अभिव्यक्तिर भगवत अभिव्यक्तिर भगवत आमर जो रही चेतना से अभिव्यक्तिर ये हूँ क्षेत्र जगत एवं ये जगत भगवान हूँ अभिव्यक्तिर क्षेत्र भगवान यार भितर निजक मूर्त करुंच प्रकाशित करती गोटे खाली केवल रेसनाल एनिमाल रिजनिंग एनिमाल विचारशील प्राणी नुहे खाली मन प्रधान प्राणी नुहे से गोटे हूँ आत्मा व्यक्ति गोटे हूँ आत्मा ये धर्म आमको शिक्षा देता भितर जो आत्मा अच्छा से आत्मा एक हूँ अनब्रोकन कंटिन्यूटी एक निरवच्छिन्न प्रभाव एवं गति जो आत्मा जो आम अनुभव करूँ जे जो आत्मार अवधिटा गोटे जन्म नुहे से तार जन्म जन्मांतर से आत्मा आम पृथ्वी को आसुच्च कार्य ये करुचे जोटा माँ कहते ये गोटे हूँ साइकिक लाइफ इज ए लाइफ इमोर्टल लिमिटलेस टाइम लिमिटलेस स्पेस एंडलेस टाइम एवर प्रोग्रेसिव चेंज एंड अनब्रोकन कंटिन्यूटी यहाँ जोटा कही जे यो फर्म जो वर्ल्ड ऑफ फॉर्म्स रे ये गोटे अनब्रोकन कंटिन्यूटी निरवच्छिन्न प्रभाव आत्मार गति रही अर्थात ये धार्मिक जो भाव रही आर्य संस्कृतिर से दुटा जिनस अनुभव करते जे पुनर्जन्म आमर अच्छी गोटे जन्म नुहे जोटा अन्य संस्कृति रही क्रिश्चियन माने गोटे जन्म एवं शेष से जन्म पर
ରହିବେ, ଲାଷ୍ଟ ଜଜମେଣ୍ଟ ଯେତେବେଳେ ଆସିବ ସେ ଅପେକ୍ଷା କରି ରହିବେ, ସ୍ୱର୍ଗରେ ରହିବେ କି ନରକରେ ରହିବେ। ଆମର ସେମିତିଆ ନଥିଲା, ଜନ୍ମ ଜନ୍ମାନ୍ତରର କଥା ରହିଛି, ପୁନର୍ଜନ୍ମର କଥା ରହିଛି, କର୍ମଫଳର କଥା ରହିଛି, ଯେ ଆମର ପ୍ରତ୍ୟେକ କର୍ମ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ତାହାର ପରିଣାମକୁ ଭୋଗ କରିବାକୁ ପଡ଼ିବ। ଏଇ ପରିଣାମ ଭୋଗ କରିବାକୁ ପଡ଼ିବ। କର୍ମଫଳକୁ କର୍ମଚକ୍ର ଯେଉଁଟା ଅଛି ସେଇଟା ଆମର ପରବର୍ତ୍ତୀ ଜନ୍ମରେ ହୁଏତ ତାକୁ ଆମେ ସେଇ ପରିଣାମକୁ ଭୋଗ କରିବୁ, କିମ୍ବା ଆମେ ମରିଗଲା ପରେ ଆମର ପ୍ରାଣ ଆମର ଯେତେବେଳେ ଅନ୍ତରାତ୍ମା ଯେତେବେଳେ ଶରୀର ତ୍ୟାଗ କରିକି ଯାଏ ପ୍ରାଣ ଜଗତରେ ମଧ୍ୟ ସେ ସେଇ ଫଳକୁ ମଧ୍ୟ ଭୋଗ କରେ। ତେଣୁ କର୍ମଫଳର କଥା ରହିଛି, କର୍ମ ଅତି ତାତ୍ପର୍ଯ୍ୟପୂର୍ଣ୍ଣ, ସମସ୍ତ କର୍ମ ଆମର ଏକ ତାତ୍ପର୍ଯ୍ୟ ବହନ କରେ, ତାର ପରିଣାମକୁ ଆମକୁ ଭୋଗ କରିବାକୁ ପଡ଼ିବ, ଏ ଧର୍ମ ଶିକ୍ଷା ଦିଏ। ଏବଂ ଆଉ ରହିଛି ପୁନର୍ଜନ୍ମର କଥା, ଆମେ ବ୍ୟକ୍ତି ଗୋଟେ କେବଳ ଏଇ ଗୋଟିଏ ଜନ୍ମରେ ତାର ସେ ସଙ୍କୁଚିତ ବା କନଫାଇଣ୍ଡ ନୁହେଁ, ଆବଦ୍ଧ ନୁହେଁ, ଏ ତାର ଦିବ୍ୟ ଜନ୍ମକୁ ପ୍ରାପ୍ତ ହେବା ପାଇଁ, ଏଇ ପ୍ରାକୃତ ଜନ୍ମକୁ ଦିବ୍ୟ ଜନ୍ମରେ ପରିଣତ କରିବା ପାଇଁ ସେ ବାରମ୍ବାର ସେଇ ପୃଥିବୀ ଭିତରକୁ ଆସୁଥିବ। ଯେଉଁଟା ମା କହୁଛନ୍ତି, ସୋଲ୍ ଇଜ୍ ଦ୍ୟାଟ୍ ହୁ କମ୍ସ ଫ୍ରମ୍ ଦି ଡିଭାଇନ୍ ୱିଦାଉଟ୍ ଲିଭିଂ ହିମ୍ ଆଣ୍ଡ ଗୋଜ୍ ଟୁ ଦି ଡିଭାଇନ୍ ୱିଦାଉଟ୍ ଗିଭିଂ ଅପ୍ ମ୍ୟାନିଫେଷ୍ଟେସନ୍ ଅନ୍ ଆର୍ଥ। ଧର୍ମ ଏଠି ଗୁରୁତ୍ୱ ଦେଇଛି ସ୍ୱଭାବ ଉପରେ ଏବଂ ନିଜର ପ୍ରକୃତି ଉପରେ। ନିଜର ପ୍ରକୃତି ଅନୁଯାୟୀ ପ୍ରକୃତିକୁ ଆମକୁ କନସଲ୍ଟ କରିବାକୁ ପଡ଼ିବ, ତାର ପ୍ରକୃତି କି ପ୍ରକାର ପ୍ରକୃତି ଅଛି, କି ପ୍ରକାର ବିକାଶରେ ସହାୟତା କରୁଛି। ତେଣୁ ଅନ୍ତର ସ୍ତରରେ କେବଳ ଏକ ଧର୍ମ ଏକ ବାହ୍ୟ ଶୃଙ୍ଖଳା ନୁହେଁ, ଅନ୍ତର ସ୍ତରରେ ମଧ୍ୟ ଆମେ ପ୍ରତ୍ୟେକ ବ୍ୟକ୍ତିର ତା'ର ନିଜସ୍ୱ ସ୍ୱଭାବକୁ ତା ପ୍ରକୃତିକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏବଂ ସେହି ଅନୁସାରେ ଯେଉଁଟା କୁହାଯାଇଛି ସ୍ୱଭାବଜ କର୍ମ, ସ୍ୱଭାବ ଅନୁସାରେ ସ୍ୱଭାବଜଂ କର୍ମ ବା ସହଜଂ କର୍ମ, ସ୍ୱଭାବ ନିୟତଂ କର୍ମ ଗୀତାରେ କୁହାଯାଇଛି, ସ୍ୱଭାବ ଦ୍ୱାରା ନିୟନ୍ତ୍ରିତ କର୍ମ ସେଇଟା ହିଁ ଯଥାର୍ଥ କର୍ମ। କର୍ମ ଏଠି ଯେଉଁଟାକି ଆମେ କହିବା ଅନମନୀୟ ନୁହେଁ, କୌଣସି ମତବାଦକୁ ଡଗମାଟିକ୍ ନୁହେଁ ଆମ ଭାରତୀୟ ଧର୍ମ, ଇନଫ୍ଲେକ୍ସିବୁଲ୍ ନୁହେଁ, କୌଣସି ମତବାଦକୁ କାହା ଉପରେ ନେଇକି ଜୋର କରି ଲଦିଦେବା ଏ ଧର୍ମର ମାନେ ସ୍ୱତନ୍ତ୍ର ନୁହେଁ। ଏ ଧର୍ମ ପ୍ରକୃତି ସ୍ୱଭାବ ଏବଂ ଆମର ଅନ୍ତର୍ନିହିତ ଯେଉଁ ସାମର୍ଥ୍ୟ ତାକୁ ସିଏ ବିଚାରକୁ ଆଣେ ଏବଂ ସେହି ଅନୁସାରେ କିଏ ଜ୍ଞାନ ଆଡ଼କୁ ପ୍ରବଣତା ରହିଛି, କିଏ ଭକ୍ତି ଆଡ଼କୁ ପ୍ରବଣତା କାହାର ହୃଦୟରେ ରହିଛି, କାହାର କର୍ମ ପ୍ରତି ବେଶୀ ପ୍ରବଣତା ରହିଛି, ସେହି ଅନୁସାରେ ସେ ବିଭିନ୍ନ ମାର୍ଗ ସୃଷ୍ଟି କରୁଛି। ଜ୍ଞାନର ମାର୍ଗ, ଭକ୍ତିର ମାର୍ଗ, କର୍ମର ମାର୍ଗ, ଏବଂ ପ୍ରତ୍ୟେକ ମାର୍ଗରେ ବ୍ୟକ୍ତି ପ୍ରତ୍ୟେକ ମାର୍ଗକୁ ଅନୁସରଣ କରି ଏବଂ ସେ ଧର୍ମର ଚୂଡ଼ାନ୍ତ ଶିଖର ପ୍ରଦେଶକୁ ବା ଆଧ୍ୟାତ୍ମିକ ଏଇ ଯେଉଁ ସତ୍ୟକୁ ସେ ଉପଲବ୍ଧି କରିପାରିବ। ତେଣୁ ଏହି ପ୍ରକାର ଗୋଟେ ଯେଉଁ ସ୍ୱଭାବକୁ ନେଇକି ରହିଥିଲା ଏଇଟା ହେଉଛି ଏହାର ସ୍ୱତନ୍ତ୍ର, ଏବଂ ଏ ଉଭୟ ଆନ୍ତର ଏବଂ ବାହ୍ୟ ପ୍ରବୃତ୍ତି ଏବଂ କାର୍ଯ୍ୟକୁ ଗୁରୁତ୍ୱ ଦେଉଥିଲା ଏବଂ ସେଇଥିପାଇଁ ଭାରତୀୟ ସଂସ୍କୃତି ଆଜି ମଧ୍ୟ ମହତ୍ତ୍ୱପୂର୍ଣ୍ଣ ସଂସ୍କୃତି ରୂପରେ ପରିଗଣିତ ଏବଂ ସମସ୍ତେ ଏହି ସଂସ୍କୃତି ଆଡ଼କୁ ଆକର୍ଷିତ ହେଉଛନ୍ତି। ବନ୍ଦେ ମାତ୍ର। तत्सत् ज्योतिरविन्दः ॐ सत्यं ज्ञानं ज्योतिरविन्दः समस्तंकु मोर आंतरिक शुभेच्छा। भारतीय संस्कृतिर आधार पुस्तक विषय धर्म ଓ ଆଧ୍ୟାତ୍ମିକତା ତୃତୀୟ ଅଧ୍ୟାୟ ଅଷ୍ଟମ ନବମ ଦଶମ ଏକାଦଶ ଅନୁଚ୍ଛେଦ ଏହାରି ଉପରେ ଏହି ଆଲୋଚନାଟି ପର୍ଯ୍ୟବେସିତ। ଭାରତୀୟ ଧର୍ମ ସମ୍ବନ୍ଧରେ ଶ୍ରୀ ଅରବିନ୍ଦଙ୍କର ଗଭୀର ଦୃଷ୍ଟିକୋଣ ଏବଂ ସତ୍ୟ ଉପରେ ଆଧାରିତ ତାଙ୍କର ମନ୍ତବ୍ୟ ଏହି ଅନୁଚ୍ଛେଦ ଗୁଡ଼ିକରେ ସ୍ପଷ୍ଟ ଭାବେ ଉପସ୍ଥାପିତ। ଆରମ୍ଭରୁ ହିଁ ସୂଚିତ, ଭାରତୀୟ ଧର୍ମର ଅସାଧାରଣ ବୈଶିଷ୍ଟ୍ୟକୁ ବୁଝିବାକୁ ହେଲେ ଆମକୁ ଅଧିକାର ସଂକ୍ରାନ୍ତୀୟ ସେହି ପ୍ରାଚୀନ ଭାବଧାରାକୁ
ଯତ୍ନର ସହିତ ଆମର ବିଚାରକୁ ନେବାକୁ ପଡ଼ିବ। ପ୍ରାଚୀନ ଭାରତୀୟ ଧର୍ମ ସନାତନ, ଏହାର ସାରମର୍ମ ଆଧ୍ୟାତ୍ମିକତା। ଏହି ଧର୍ମ ଦୃଢ଼ ଭିତ୍ତି ସମ୍ପନ୍ନ, ବହୁମୁଖୀ, ନମନୀୟ ଏବଂ ଏହାର ଅନୁସନ୍ଧାନ ଓ ବିଶ୍ୱାସ ଅତ୍ୟନ୍ତ ବ୍ୟାପକ, ଉନ୍ନତ ଓ ମୁକ୍ତ। ଅନ୍ୟାନ୍ୟ ଅଧିକାଂଶ ଧର୍ମବିଧିରେ ଏକ କଠୋର ଦୃଢ଼ ଆଧ୍ୟାତ୍ମିକ ଆହ୍ୱାନ, ଏକ କଠିନ ନୈତିକ ମାନଦଣ୍ଡ, ସମସ୍ତଙ୍କ ଲାଗି ଗ୍ରହଣୀୟ ତଥା ପାଳନୀୟ ବୋଲି ଘୋଷିତ ହୋଇଥାଏ। ଏକମାତ୍ର ସିଦ୍ଧାନ୍ତକୁ ସମସ୍ତେ ସ୍ୱୀକାର କରିବା ଲାଗି, ବିଶ୍ୱାସ କରିବା ଲାଗି ନିର୍ଦ୍ଦେଶ ରହିଥାଏ। ମାତ୍ର ଅତି ଅଳ୍ପ ସଂଖ୍ୟକ ଆନ୍ତର ବିକଶିତ ସାଧକମାନେ ହିଁ ଏଭଳି କଠିନ ଆହ୍ୱାନର ଯଥାର୍ଥ ଉତ୍ତର ଦେବାରେ ସମର୍ଥ। ଅଧିକାଂଶ ବ୍ୟକ୍ତି ଅର୍ଥ ବିକଶିତ, ସେମାନଙ୍କର ତ୍ରୁଟିପୂର୍ଣ୍ଣ ପ୍ରକୃତିର ସମ୍ଭାବନାର ବହୁ ଉର୍ଦ୍ଧ୍ୱରେ ସ୍ଥିତ ଏଭଳି ଆହ୍ୱାନର ଉତ୍ତର ଦେବା ବା ଏଭଳି କଠିନ ନିୟମ ପାଳନ କରିବା ସେମାନେ ସମର୍ଥ ନୁହନ୍ତି, ସେମାନଙ୍କ ପକ୍ଷେ ଏହା ସମ୍ଭବ ନୁହେଁ। ଏଭଳି ଧର୍ମବିଧିରେ ସୃଷ୍ଟି ହୁଏ ବିଶ୍ୱାସୀ ଅବିଶ୍ୱାସୀ, ଧାର୍ମିକ ଅଧାର୍ମିକ, ପୁଣ୍ୟାତ୍ମା ଦୁରାତ୍ମା, ସଂସାରୀ ବୈରାଗୀ, ଶୁଭ ଅଶୁଭ ଇତ୍ୟାଦିର ଦୁଇଟି ଚରମ ଅବସ୍ଥା। ଏ ଦୁହିଁଙ୍କ ଭିତରେ ରୁହେ ଏକ ତୀବ୍ର ପାର୍ଥକ୍ୟ। ଆଉ ଏ ଦୁଇ ଅବସ୍ଥା ମଧ୍ୟରୁ ଗୋଟିକରେ ଅବସ୍ଥାନ କରିବା ଲାଗି ନିର୍ଦ୍ଦେଶ ରହେ। ଅବଶେଷରେ ଏଇଭଳି ଶ୍ରେଣୀ ବିଭାଗ ମନୁଷ୍ୟମାନଙ୍କ ମନରେ ଏକ ଅନନ୍ତ ପରମ ସୁଖର ସ୍ୱର୍ଗପ୍ରାପ୍ତିର ଆଶା ଏବଂ ଏକ ଅନନ୍ତ ଭୟାନକ ନର୍କ ଶାସ୍ତି ବିଧାନର ଭୟ ଆଶଙ୍କା ସଞ୍ଚାର କରେ। ଭାରତୀୟ ଧର୍ମ ତାର ଶୀର୍ଷ ଦେଶରେ ଆହୁରି ପୂର୍ଣ୍ଣତର ଆଧ୍ୟାତ୍ମିକ ଆହ୍ୱାନ, ଆହୁରି ଉଚ୍ଚତର ଆଚରଣର ଆଦର୍ଶ ପ୍ରତିଷ୍ଠା କରିଥିଲା। ମାତ୍ର ଏଥିରେ ଏଭଳି ଅଜ୍ଞତାପୂର୍ଣ୍ଣ, ବିଚାରହୀନ ସଂକୀର୍ଣ୍ଣତା ନଥିଲା। ସମସ୍ତଙ୍କ ଲାଗି ଏକମାତ୍ର ପଥ, ଏକମାତ୍ର ପଦ୍ଧତି ନିର୍ଦ୍ଧାରିତ ହୋଇନଥିଲା। ଭାରତୀୟ ମନର ବିଶ୍ୱାସ ସମସ୍ତ ସତ୍ତା ହେଉଛନ୍ତି ଭଗବାନଙ୍କର, ସମସ୍ତେ ହିଁ ବିକାଶୋନ୍ମୁଖ ଜୀବଗଣ, ସମସ୍ତେ ନିଶ୍ଚୟ ପରମ ମୁକ୍ତି ପଥର ଯାତ୍ରୀ। ଆତ୍ମା ମଧ୍ୟରେ ମୁକ୍ତିର ନିଶ୍ଚିତ ସମ୍ଭାବନା ପଥରେ ଆଗେଇ ଚାଲିଛନ୍ତି। ସେମାନଙ୍କ ଭିତରେ ଯେତେବେଳେ ସତ୍ ଓ ମଙ୍ଗଳର ବିଧାନ ଧୀରେ ଧୀରେ ବିକଶିତ ହେବ, ଆହୁରି ଯଥାର୍ଥ ଭାବେ କହିଲେ ଯେତେବେଳେ ସେମାନଙ୍କ ଭିତରେ ଥିବା ଦେବସତ୍ତା ନିଜର ସନ୍ଧାନ ପାଇବ, ନିଜର ସ୍ୱରୂପ ସମ୍ପର୍କରେ ସଚେତ ହୋଇଉଠିବ, ସମସ୍ତେ ନିଶ୍ଚୟ ଅନୁଭବ କରିବେ ସେମାନଙ୍କ ପରମ ଆତ୍ମନର ଅନ୍ତିମ ସ୍ପର୍ଶ ଓ ଆହ୍ୱାନ। ଆଉ ସେଇ ଆହ୍ୱାନ ଭିତରେ ସେମାନେ ଟାଣି ହୋଇଯିବେ ସେଇ ସନାତନ ପୁରୁଷଙ୍କ ଆଡ଼କୁ, ସେଇ ଭଗବାନଙ୍କ ଆଡ଼କୁ। ମାତ୍ର ସ୍ୱାଭାବିକ ଭାବେ ମନୁଷ୍ୟମାନଙ୍କ ଭିତରେ ରହେ ସ୍ୱଭାବଗତ
ବିବିଧତା ବିକାଶଧାରାରେ ରହେ ଭିନ୍ନତା ଏବଂ ପ୍ରତ୍ୟେକଙ୍କର ପ୍ରକୃତି ତାର ସତ୍ତାର ବିଧାନ ତାର ସମ୍ଭାବନା ସ୍ୱତନ୍ତ୍ର ଏବଂ ଉନ୍ନତା ତଥା ଭଗବାନଙ୍କ ଦିଗରେ ଯାତ୍ରା କରିବାର ପଥରେ ରହେ ବହୁ ସୋପାନ ଏହି ଦୃଷ୍ଟିରୁ ପ୍ରତ୍ୟେକଙ୍କର ପ୍ରକୃତି ତାଙ୍କ ସ୍ୱଭାବ ତାଙ୍କ ସାମର୍ଥ୍ୟ ତାଙ୍କ ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନଙ୍କ ସହ ଆଚରଣ କରିବା ବିଧେୟ ମାନବ ଚେତନାର କ୍ରମ ବିକାଶର ସ୍ତର ଅନୁଯାୟୀ ଆଧ୍ୟାତ୍ମିକ ଆହ୍ୱାନ ଧର୍ମଗତ ପ୍ରଭାବ ପ୍ରତି ସେମାନଙ୍କର ଉନ୍ମିଳନ ତଥା ଗ୍ରହଣଶୀଳତାର ତାରତମ୍ୟକୁ ଦୃଷ୍ଟିରେ ରଖି ମନୁଷ୍ୟମାନଙ୍କୁ ତିନୋଟି ପୃଥକ୍ ଶ୍ରେଣୀରେ ବିଭକ୍ତ କରାଯାଇପାରେ ପ୍ରଥମ ଶ୍ରେଣୀର ଅନ୍ତର୍ଗତ ପ୍ରାଣ ଓ ଦେହଗତ ମନରେ ଆବଦ୍ଧ ସ୍ଥୂଳ ବହିର୍ମୁଖୀ ଜୀବନ ବଞ୍ଚୁଥିବା ମନୁଷ୍ୟ ଯେଉଁମାନଙ୍କର ମାନସିକ ସ୍ତର ଅନୁନ୍ନତ ଅପରିଣତ ଯେଉଁମାନଙ୍କର ଆନ୍ତରଜୀବନ ଅବିକଶିତ ଯେଉଁମାନେ କେବଳ ସାଂସାରିକ ଜୀବନ ଭୌତିକ ଜୀବନର ଆବଶ୍ୟକତା ଭୋଗ ସହ ଜଡ଼ିତ ଏବଂ ସେସବୁର ଉପଲବ୍ଧି ଓ ପ୍ରାପ୍ତି ପ୍ରତି ଆସକ୍ତ ଦ୍ୱିତୀୟ ସ୍ତରର ମନୁଷ୍ୟମାନେ ଅଧିକ ଉନ୍ନତ ଅଧିକ ଅନ୍ତର୍ମୁଖୀ ସେମାନେ ତାଙ୍କର ସାମର୍ଥ୍ୟ ଅନୁଯାୟୀ ଗଭୀର ବଳିଷ୍ଠ ଚୈତ୍ୟ ଓ ଆଧ୍ୟାତ୍ମିକ ଅନୁଭୂତି ଗ୍ରହଣ କରିବା ଲାଗି ପ୍ରସ୍ତୁତ ସେମାନଙ୍କ ଭିତରେ ରୁହେ ସଚେତ ବୁଦ୍ଧି ବିଶାଳ ପ୍ରାଣୀକ ସାମର୍ଥ୍ୟ ଗଭୀର ସୌନ୍ଦର୍ଯ୍ୟବୋଧ ଏବଂ ଉନ୍ନତ ଶକ୍ତିଶାଳୀ ନୈତିକ ସାମର୍ଥ୍ୟ ଯଦ୍ୱାରା ସେମାନେ ନିଜକୁ ଉଚ୍ଚତର ଆଦର୍ଶ ଭିତରେ ନିୟୋଜିତ କରିପାରନ୍ତି ତୃତୀୟ ସ୍ତରର ବ୍ୟକ୍ତିମାନେ ସମସ୍ତଙ୍କ ଅପେକ୍ଷା ଅଧିକ ବିକଶିତ ପରିଣତ ପରିପକ୍ୱ ସେମାନେ ଆଧ୍ୟାତ୍ମିକ ସତ୍ୟର ଉଚ୍ଚତର ସ୍ତରଗୁଡ଼ିକ ପ୍ରତି ଅଗ୍ରସର ହେବା ଲାଗି ସମର୍ଥ ସେମାନଙ୍କର ପ୍ରସ୍ତୁତ ଶୁଦ୍ଧ ସମର୍ଥ ମନ ଏବଂ ସଂକଳ୍ପ ଏବଂ ତାଙ୍କର ଯେଉଁ ହୃଦୟ ନେଇ ସେମାନେ ଆତ୍ମାର ଅନୁସନ୍ଧିତ୍ସା ଦିଗରେ ବ୍ରତୀ ଏବଂ ଭଗବାନଙ୍କର ସତ୍ୟ ଓ ନିଜର ସତ୍ତାର ସତ୍ୟ ପ୍ରତି ଉନ୍ମିଳିତ ହେବା ଦିଗରେ ଏବଂ ସେସବୁର ସତ୍ୟ ଅନୁଭୂତିକୁ ଗ୍ରହଣ କରିବା ଦିଗରେ ଓ ଜୀବନରେ ପ୍ରୟୋଗ କରିବା ଦିଗରେ ସମର୍ଥ ହୋଇପାରନ୍ତି ମନୁଷ୍ୟମାନଙ୍କର ବିକାଶର ବିବିଧ ସ୍ତରକୁ ଆଧାର କରି ତନ୍ତ୍ର ମନୁଷ୍ୟମାନଙ୍କୁ ପଶୁ ମାନବ ବୀର ମାନବ ଏବଂ ଦିବ୍ୟ ମାନବ ଭାବେ ବିଭକ୍ତ କରିଥିଲା ପୁନଶ୍ଚ ପ୍ରକୃତିର ତିନୋଟି ଗୁଣ ଅନୁଯାୟୀ ତାମସିକ ବା ରାଜସ ତାମସିକ ରାଜସିକ ବା ସାତ୍ୱିକ ରାଜସିକ ଏବଂ ସାତ୍ୱିକ ମନୁଷ୍ୟ ଭାବେ ବିଭକ୍ତ କରାଯାଇପାରେ ବିକାଶର ଏହି ପାର୍ଥକ୍ୟକୁ ଦୃଷ୍ଟିରେ ରଖି ଭାରତୀୟ ଧର୍ମ ପଦ୍ଧତି ସୃଷ୍ଟି ହୋଇଥିଲା ଯଦ୍ୱାରା ପ୍ରତ୍ୟେକ ତାଙ୍କର ସ୍ୱଭାବ ଅନୁଯାୟୀ ସାମର୍ଥ୍ୟ ଅନୁଯାୟୀ ସମ୍ଭାବନା ଅନୁଯାୟୀ ଉପକୃତ ହୋଇପାରିବେ ପ୍ରତ୍ୟେକ ନିଜର ସମ୍ଭାବନା ଅନୁଯାୟୀ ଧର୍ମ ଓ ଆଧ୍ୟାତ୍ମିକତା ସଂକ୍ରାନ୍ତୀୟ ଅନୁଭୂତି ଗୁଡ଼ିକରେ ଧୀରେ ଧୀରେ ଦୃଢ଼ ଭାବେ ବିକଶିତ ହୋଇ ଅଗ୍ରସର ହେବେ ସେ ଦିଗରେ ସୁଯୋଗ ପାଇବେ ଏବଂ ନିଶ୍ଚିତତା ନିର୍ଭୟତା
ଆଉ ନିର୍ଭରତା ସହ ସେମାନେ ସେହି ଶାଶ୍ୱତ ଚେତନା ଦିଗରେ ଅଗ୍ରସର ହୋଇପାରିବେ। ଏ ସୁଯୋଗ ଏ ସହାୟତା ଭାରତୀୟ ଧର୍ମ ପ୍ରଦାନ କରୁଥିଲା। ପ୍ରଥମ ଶ୍ରେଣୀର ମନୁଷ୍ୟମାନଙ୍କ ଲାଗି ସେମାନଙ୍କ ଆରୋହଣର ଅବଲମ୍ବନ ଭାବେ ବାହ୍ୟ ନୀତି ନିୟମ ବିଗ୍ରହ ପ୍ରତୀକ ମୂର୍ତ୍ତି ପୂଜାବିଧି ବ୍ରତ ଉତ୍ସବ ଇତ୍ୟାଦି ପ୍ରଚଳିତ ଥିଲା। ଏସବୁ ସଙ୍କେତ ଧର୍ମୀ ବିଷୟ ଚେତନ ବା ଅବଚେତନ ଭାବେ ମନ ଉପରେ କ୍ରିୟା କରୁଥିଲେ। ଏସବୁ ବାହ୍ୟ ବିଧି ବାହ୍ୟ କ୍ରିୟାର ଅନ୍ତରାଳରେ ଥିବା ଅଧିକ ମହତ୍ତର ସତ୍ୟ ଭିତରକୁ ପ୍ରବେଶ କରିବା ଲାଗି ମନକୁ ପ୍ରସ୍ତୁତ କରୁଥିଲା ପ୍ରଶିକ୍ଷିତ କରୁଥିଲା। ଶୃଙ୍ଖଳା ସଦାଚାର ଏବଂ ସୌନ୍ଦର୍ଯ୍ୟବୋଧ ବିକାଶ କରିବା ସହ ଚୈତ୍ୟସତ୍ତାର ପ୍ରାରମ୍ଭିକ ଜାଗରଣ ଲାଗି ସୁଯୋଗ ପ୍ରଦାନ କରୁଥିଲା। ଏହି ଧର୍ମବିଧି ସାଧାରଣ ମନୁଷ୍ୟମାନଙ୍କର ବାସନା ସ୍ୱାର୍ଥର ପରିପୂରଣ ଲାଗି ଅଧିକାର ପ୍ରଦାନ କରିଥିଲା, ନ୍ୟାୟସଙ୍ଗତ ଅଧିକାର ପ୍ରଦାନ କରିଥିଲା ଏବଂ ଭୌତିକ ଆବଶ୍ୟକତା ପୂରଣ ଲାଗି ଦେବାଦେବୀଙ୍କର ଆଶ୍ରୟ ନେବା ଲାଗି ଅନୁମୋଦନ ମଧ୍ୟ କରିଥିଲା। ବୈଦିକ ଯୁଗର ବାହ୍ୟ ଧର୍ମାନୁଷ୍ଠାନ ତାର ଯଜ୍ଞ କ୍ରିୟା ଏବଂ ବ୍ରତ ଓ ପରବର୍ତ୍ତୀ ଯୁଗର ବିବିଧ ଉତ୍ସବ ପର୍ବପର୍ବାଣି କର୍ମକର୍ମାଣି ପୂଜାବିଧି ଭକ୍ତି ନିବେଦନ ଇତ୍ୟାଦି ବାହ୍ୟ କ୍ରିୟା ଓ ତା ସହ ଜଡ଼ିତ ହୋଇ ରହିଥିଲା ନାନାବିଧ ବିଶ୍ୱାସ, ଏସବୁ ନିଶ୍ଚିତ ଭାବେ ସେହି ସ୍ତରରେ ଥିବା ମନୁଷ୍ୟମାନଙ୍କର ଅର୍ଥାତ୍ ଶୈଶବାବସ୍ଥାରେ ଥିବା ଆତ୍ମାମାନଙ୍କର ପ୍ରୟୋଜନ ପୂରଣ ଲାଗି ଉଦ୍ଦିଷ୍ଟ ଥିଲା। ବିକଶିତ ମନ ହୁଏତ ଏସବୁକୁ ଅଜ୍ଞତାପୂର୍ଣ୍ଣ ଧର୍ମବାଦ ବୋଲି ଅଭିହିତ କରିପାରେ, ମାତ୍ର ଏହି ସ୍ତରର ମନୁଷ୍ୟମାନଙ୍କ ଲାଗି ତାର ଏକ ଉପଯୋଗିତା ଥିଲା। ଏଥିମଧ୍ୟରେ ଏକ ଅନ୍ତରାତ୍ମିକ ମୂଲ୍ୟ ପ୍ରଚ୍ଛନ୍ନ ହୋଇଥିଲା। ଏହି ସ୍ତରର ମନୁଷ୍ୟମାନଙ୍କର ଆତ୍ମା ଯେଉଁ ଜଡ଼ ପ୍ରକୃତିର ଅଜ୍ଞାନତା ଭିତରେ ଆବୃତ ହୋଇଥାଏ ସୁପ୍ତ ହୋଇ ରହିଥାଏ, ସେହି ଅନ୍ତରାତ୍ମାକୁ ଜାଗରଣ କରିବା ଦିଗରେ ସହାୟତା କରୁଥିଲା ଏହିସବୁ ବାହ୍ୟ ବିଷୟ, ଏହା ନିଶ୍ଚିତ ରୂପେ ସ୍ୱୀକାର୍ଯ୍ୟ। ଏବେ ଦ୍ୱିତୀୟ ସ୍ତରର ମନୁଷ୍ୟମାନେ, ଦ୍ୱିତୀୟ ସ୍ତର ବା ମଧ୍ୟବର୍ତ୍ତୀ ସ୍ତର, ସେମାନେ ଏହି ବାହ୍ୟ ବିଧି ଅନୁଷ୍ଠାନ ପୂଜା ପଦ୍ଧତି ଏସବୁର ଅନ୍ତରାଳରେ ଥିବା ଯେଉଁ ଚୈତ୍ୟ ସତ୍ୟ ଯେଉଁ ଉଚ୍ଚ ବିଚାରଧାରା ଯେଉଁ ଗଭୀର ସୌନ୍ଦର୍ଯ୍ୟବୋଧ ବା ନୈତିକ ମୂଲ୍ୟ ପ୍ରଚ୍ଛନ୍ନ ହୋଇ ରହିଛି ତାହାକୁ ସ୍ପଷ୍ଟ ଭାବେ ହୃଦୟଙ୍ଗମ କରିପାରୁଥିଲେ ଏବଂ ଏହିସବୁ ମନୋମୟ ସଙ୍କେତ ଏହିସବୁ ବାହ୍ୟ କ୍ରିୟା ଏହିସବୁ ପଦ୍ଧତି ମଧ୍ୟ ଦେଇ ସେମାନେ ମନର ଅତୀତ ଆତ୍ମିକ ସତ୍ୟ ଉଚ୍ଚତର ଆଲୋକ ଉଚ୍ଚତର ସାମର୍ଥ୍ୟ ଉଚ୍ଚତର ଇଚ୍ଛା ପ୍ରେମ ଦିଗରେ ଅଗ୍ରସର ହୋଇପାରୁଥିଲେ। ଚୈତ୍ୟ ଓ ଆଧ୍ୟାତ୍ମିକତାର ଅଧିକ ଗଭୀର ଅନୁଭୂତି ଲାଗି ମଧ୍ୟ ସେମାନେ ସଚେତନତା ଅନୁଭବ କରୁଥିଲେ। ବାହ୍ୟ ଭୌତିକ ସ୍ତରରୁ ଆରମ୍ଭ କରି ଆତ୍ମିକ ସ୍ତର ପର୍ଯ୍ୟନ୍ତ ଯାତ୍ରା ପଥରେ ବହୁ ବାଧା ବହୁ ପ୍ରତିବନ୍ଧକ ଆସୁଥିବା ସ୍ୱାଭାବିକ ଏବଂ ଏହି ସ୍ତରର ମନୁଷ୍ୟମାନେ ସେସବୁ ବାଧା ଓ ପ୍ରତିବନ୍ଧକକୁ ସମ୍ମୁଖୀନ ହୋଇପାରୁଥିଲେ।
ସଂଗ୍ରାମ କରିପାରୁଥିଲେ ଏବଂ ତାହାକୁ ଅତିକ୍ରମ ମଧ୍ୟ କରିବାରେ ସମର୍ଥ ଥିଲେ। ସେମାନଙ୍କର ଯେଉଁ ସୌନ୍ଦର୍ଯ୍ୟଗ୍ରାହୀ ପ୍ରକୃତି ଥିଲା, ବୁଦ୍ଧିଗତ ବିଚାରଶୀଳ ପ୍ରକୃତି ଥିଲା ଏବଂ ନୈତିକ ପ୍ରକୃତି ଥିଲା, ସେସବୁର ଚରିତାର୍ଥ ଲାଗି ସେମାନେ ସେସବୁକୁ ଶୁଦ୍ଧ ବିକଶିତ ଅନ୍ତର୍ମୁଖୀ କରିବା ସହ ଉର୍ଦ୍ଧ ଦିଗରେ ଉର୍ଦ୍ଧସ୍ଥ ଆଲୋକ ଦିଗରେ ଉତ୍ତୋଳିତ କରିବା ଲାଗି ପ୍ରଣୋଦିତ ହେଉଥିଲେ। ଏହି ସ୍ତରର ମନୁଷ୍ୟମାନଙ୍କ ଭିତରେ ରହୁଥିଲା ଜିଜ୍ଞାସା, ଉଚ୍ଚ କଳ୍ପନା ଏବଂ ରହୁଥିଲା ଜ୍ଞାନ ବିଜ୍ଞାନ ଲାଗି ଅନ୍ୱେଷଣ, ଏଥିପ୍ରତି ତୀବ୍ର ଅଭିଳାଷ। ଏହି ସ୍ତରର ମନୁଷ୍ୟମାନଙ୍କ ଭିତରେ ଦେଖା ଦେଉଥିଲା ଦାର୍ଶନିକ ବିଚାରଧାରା, ମତବାଦ, ସୂକ୍ଷ୍ମ ତର୍କ ବିତର୍କ ଏବଂ ପ୍ରଗାଢ଼ ଗଭୀର ଆବେଗମୟ ଭକ୍ତି। ଏହି ସ୍ତରରେ ହିଁ ଧର୍ମର ଯେଉଁ ଉନ୍ନତ ଏବଂ କଠୋର ଆଦର୍ଶ ଗୁଡ଼ିକ ଉପସ୍ଥାପିତ ହେଉଥିଲା, ଏସବୁ ପାଳନ କରିବା ଦିଗରେ ଏକ ପ୍ରକାର ସେମାନେ ସମର୍ଥ ଥିଲେ। ଏହି ସ୍ତରରେ ଚୈତ୍ୟ ନିର୍ଦ୍ଦେଶ ଏବଂ ଉର୍ଦ୍ଧସ୍ଥ ପ୍ରେରଣା ସେମାନଙ୍କୁ ଯୋଗାଭ୍ୟାସ ଲାଗି ଆକର୍ଷିତ କରୁଥିଲା। ମନୁଷ୍ୟ ଜୀବନରେ ଏସବୁ ନିଶ୍ଚିତ ରୂପେ ଏକ ମହତ୍ତର ବିଷୟ, କିନ୍ତୁ ଅନ୍ତିମ ନୁହେଁ, ଏହା ଜୀବନର ପରମ ଲକ୍ଷ୍ୟ ନୁହେଁ। ଆଧ୍ୟାତ୍ମିକ ସତ୍ୟ ଦିବ୍ୟ ଐଶ୍ୱର୍ଯ୍ୟ ଦିଗରେ ପ୍ରଥମ ସୋପାନ ଏବଂ ଦ୍ୱାର ଉନ୍ମୋଚନ ମାତ୍ର। ମନୋମୟ ଜୀବନର ଆଧ୍ୟାତ୍ମିକ ଜୀବନରେ ପରିବର୍ତ୍ତିତ ହେବା ହିଁ ହେଉଛି ମନୁଷ୍ୟ ଜାତିର ନିୟତି। ଏହି ଦୃଷ୍ଟିରୁ ବିକାଶ ଧାରାରେ ତୃତୀୟ ସ୍ତରର ବ୍ୟକ୍ତିମାନେ ଅଧିକ ସମର୍ଥ, ଆଧ୍ୟାତ୍ମିକ ଚେତନାର ଶୀର୍ଷ ସ୍ତରକୁ ଉଠିଯିବା ଲାଗି ସେମାନଙ୍କ ଭିତରେ ସାମର୍ଥ୍ୟ ଥିଲା। ସକଳ ପ୍ରକାର ଅଜ୍ଞାନତା, ଅହଂବୋଧ, ବିଭେଦ, ବିଚ୍ଛିନ୍ନତାର ଅନ୍ଧକାରର ଆବରଣକୁ ଛିନ୍ନ କରି ସେମାନଙ୍କ ଭିତରେ ପ୍ରକାଶିତ ହେଉଥିଲା ସେହି ଆଧ୍ୟାତ୍ମିକ ଆଲୋକ, ଆଧ୍ୟାତ୍ମିକ ଜ୍ଞାନ। ଏବଂ ସେମାନଙ୍କ ଭିତରେ ଥିଲା ଅପ୍ରତିହତ ଆସ୍ପୃହା, ତୀବ୍ର ଅଭିପ୍ସା ଯାହା ସତତ ପ୍ରଜ୍ୱଳିତ ହୋଇ ରହୁଥିଲା। କୌଣସି କଠୋର ମାନଦଣ୍ଡ, କୌଣସି ପ୍ରତୀକ, କୌଣସି ସୀମାରେଖା ତାହା ପ୍ରତିହତ କରିପାରୁନଥିଲା। ଏହି ଆସ୍ପୃହା ପ୍ରଜ୍ୱଳିତ ହୋଇ ସବୁକିଛିକୁ ଅତିକ୍ରମ କରି ଉର୍ଦ୍ଧ୍ୱମୁଖୀ ହୋଇ ଚାଲୁଥିଲା। ଏମାନଙ୍କ ହୃଦୟରେ ପ୍ରବାହିତ ହେଉଥିଲା ବିଶ୍ୱଜନୀନ ସାର୍ବଜନୀନ ପ୍ରେମ। ଏମାନଙ୍କ ଭିତରେ ଅନୁଭବ ହେଉଥିଲା ପରମ ସୌନ୍ଦର୍ଯ୍ୟମୟଙ୍କର ଅନୁଭବ ଏବଂ ସର୍ବଭୂତରେ ପ୍ରତିଷ୍ଠିତ ସେହି ଐକ୍ୟର ସତ୍ୟର ଅନୁଭବ। ଶୁଦ୍ଧ ପବିତ୍ର ଆତ୍ମାର ବିଶ୍ୱବ୍ୟାପୀ ବିଶାଳତା, ପ୍ରଶାନ୍ତ ମଧୁମୟ ସୌନ୍ଦର୍ଯ୍ୟ ନେଇ ବିଶ୍ୱଜନୀନ କରୁଣା ସେମାନଙ୍କ ଭିତରେ ଉଦ୍ରେକ ହେଉଥିଲା। ଏକ ସାର୍ବଜନୀନ ମଙ୍ଗଳମୟ ଭାବ, ସମସ୍ତଙ୍କ ପ୍ରତି ସକଳଙ୍କ ପ୍ରତି ମଙ୍ଗଳମୟ ଭାବ ସଦା ଜାଗ୍ରତ ହୋଇ ରହୁଥିଲା। ସେମାନଙ୍କର ସତ୍ୟସତ୍ତା, ସେମାନଙ୍କର ଚୈତ୍ୟସତ୍ତା ଆଧ୍ୟାତ୍ମିକ ଆନନ୍ଦ ଭିତରକୁ ଜାଗ୍ରତ ଏବଂ ଉତ୍ଥିତ ହୋଇ ଉଠୁଥିଲେ ଏବଂ ସେହି ଅଧ୍ୟାତ୍ମ ଆନନ୍ଦ ଭିତରେ ନିମଜ୍ଜିତ ହୋଇ ରହୁଥିଲେ। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଏସବୁ ଦିବ୍ୟ ଐଶ୍ୱର୍ଯ୍ୟ ଆଧ୍ୟାତ୍ମିକ ସିଦ୍ଧି ଲାଗି ପ୍ରସ୍ତୁତ ମନୁଷ୍ୟମାନଙ୍କର ପ୍ରାପ୍ୟ, ସେମାନଙ୍କର ଉତ୍ତରାଧିକାର। ଆଉ ଏଇ ପ୍ରାପ୍ତି
ଦିଗରେ ଆବାହନ ଓ ପଥ ନିର୍ଦ୍ଦେଶ କରେ। ଭାରତୀୟ ଧର୍ମ ଓ ଯୋଗ ଆଧ୍ୟାତ୍ମିକ ସିଦ୍ଧି ଲାଗି ଓ ଉପାୟ ଅବଲମ୍ବନ ସୃଷ୍ଟି କରେ। ଧର୍ମ ଏହା ହିଁ ହେଉଛି ଧର୍ମର ଶ୍ରେଷ୍ଠ ମର୍ମ, ଏହା ହିଁ ହେଉଛି ତା'ର ଚୂଡ଼ାନ୍ତ ତାତ୍ପର୍ଯ୍ୟ। ଏହିସବୁ ବିଧାନ ଗୁଡ଼ିକୁ ଆଶ୍ରୟ କରି ମନୁଷ୍ୟମାନେ ଆଧ୍ୟାତ୍ମିକ ସତ୍ୟର ଶେଷ ପରିଣତିରେ ଉପନୀତ ହୋଇପାରୁଥିଲେ। ସେମାନେ ସେମାନଙ୍କର ଆତ୍ମା ଏବଂ ଚିତ୍ ପୁରୁଷଙ୍କ ସହ ଏକ ପୂର୍ଣ୍ଣ ଐକ୍ୟ ଉପଲବ୍ଧି କରୁଥିଲେ, ଏକ ଜୀବନ୍ତ ମିଳନ ଉପଲବ୍ଧି କରୁଥିଲେ, ଭଗବାନଙ୍କ ସହ ବାସ କରୁଥିଲେ ବା ଭଗବାନଙ୍କ ଭିତରେ ବାସ କରୁଥିଲେ। ନିଜ ସତ୍ୟସତ୍ତାର ନିଜ ସତ୍ତାର ଯେଉଁ ଦିବ୍ୟ ବିଧାନ ତାହା ପ୍ରାପ୍ତ କରୁଥିଲେ। ନିଜ ଅନ୍ତରସ୍ଥ ସେଇ ଆନନ୍ଦମୟ ସତ୍ତାଙ୍କୁ ଉପଲବ୍ଧି କରିବା ସହ ଏକ ଆଧ୍ୟାତ୍ମ ବିଶ୍ୱାତ୍ମବୋଧ, ସେଇ ସଚରାଚର ପରିବ୍ୟାପ୍ତ ସର୍ବବ୍ୟାପୀ ଭଗବାନ ବିଶ୍ୱମୟ ଭଗବାନଙ୍କର ଉପଲବ୍ଧି, ସର୍ବତ୍ର ସକଳ ଭିତରେ ସେହି ଦିବ୍ୟ ଉପସ୍ଥିତି, ସେହି ସତ୍ୟରେ ପରିଚାଳିତ ଜୀବନ ଏବଂ ତତ୍ସହ ଭଗବାନଙ୍କର ଯେଉଁ ବିଶ୍ୱାତୀତ ବିଭାବ, ତାଙ୍କର ଯେଉଁ ବିଶ୍ୱତୀର୍ଣ୍ଣ ପରମ ଅନନ୍ତ ଚେତନା ତାହା ମଧ୍ୟ ଉପଲବ୍ଧି କରୁଥିଲେ। ନମସ୍କାର। ଓମ୍ ମା ଶ୍ରୀ ଅରବିନ୍ଦ। 50ତମ ଶ୍ରୀ ଅରବିନ୍ଦ ଷ୍ଟଡ଼ି ସର୍କଲ୍ କନ୍ଫରେନ୍ସରେ ଅନଲାଇନ୍ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅଭିପ୍ସୁ ଆତ୍ମାମାନଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅଗ୍ନିମୟ ପୁରୁଷ, ପୂର୍ଣ୍ଣ ଯୋଗର ପ୍ରାଣ ପ୍ରତିଷ୍ଠାତା ଶ୍ରୀ ଅରବିନ୍ଦ ଭାରତୀୟ ଧାର୍ମିକ ପରମ୍ପରା ସାଂସ୍କୃତିକ ଜୀବନର ଅମଳିନ ପରିବ୍ୟାପ୍ତ ଶାଶ୍ୱତ ଚେତନାକୁ ଗଭୀର ଭାବେ ଅନୁଶୀଳନ କରି ତା'ର ଶ୍ରେଷ୍ଠତାକୁ ନିଜର ପ୍ରଜ୍ଞାଦିତ ଲେଖନୀ ମାଧ୍ୟମରେ ପ୍ରକାଶିତ କରିଛନ୍ତି। ଜୀବନ ଏକ ଯଜ୍ଞ, ପ୍ରତିଟି ଧାରା ତାହାର ଆହୁତି, ଲକ୍ଷ୍ୟ ଆତ୍ମଜ୍ଞାନ ପ୍ରାପ୍ତି ଏବଂ ଆଧ୍ୟାତ୍ମିକ ଜୀବନ। ଏହି ଶୃଙ୍ଖଳାରେ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ରଚିତ ଫାଉଣ୍ଡେସନ୍ସ ଅଫ୍ ଇଣ୍ଡିଆନ୍ କଲଚର୍ ପୁସ୍ତକର ତୃତୀୟ ଭାଗରେ ବର୍ଣ୍ଣିତ ଭାରତୀୟ ଆଧ୍ୟାତ୍ମିକତା ଓ ଜୀବନ ଅଧ୍ୟାୟର 12 ଏବଂ 13 ଅନୁଚ୍ଛେଦ ଆମ ଆଲୋଚନାର ପରିସରଭୁକ୍ତ। ମନୁଷ୍ୟକୁ ଦିବ୍ୟ ଆତ୍ମା ପରମ ପୁରୁଷଙ୍କର ଅଂଶବିଶେଷ ରୂପେ ଅବତାରଣା କରେ ଭାରତୀୟ ଧାର୍ମିକ ପରମ୍ପରା। ମାନବର ଜୀବନଯାତ୍ରାକୁ ଚେତନାର ଉତ୍ତରଣର ପାବଚ୍ଛ ଭାବେ ଗ୍ରହଣ କରି ଭାଗବତ ଉପଲବ୍ଧିର ଲକ୍ଷ୍ୟ ଆଡ଼କୁ ଅଗ୍ରସର କରାଏ। ସେମାନଙ୍କ ମଧ୍ୟରେ ଥିବା ସ୍ୱଭାବ ଚରିତ୍ରଗତ ପାର୍ଥକ୍ୟକୁ ସ୍ୱୀକାର କରି ତତ୍ସହିତ ଚେତନାର ପ୍ରସ୍ତୁତି ଅନୁଯାୟୀ ମାନବ ସମାଜକୁ 3 ଶ୍ରେଣୀରେ ବିଭକ୍ତ କରାଯାଇଥିବା ବିଷୟରେ ଶ୍ରୀ ଅରବିନ୍ଦ ପୂର୍ବ ଅନୁଚ୍ଛେଦଗୁଡ଼ିକରେ ସୂଚନା ଦେଇଛନ୍ତି। ସର୍ବନିମ୍ନ ଶ୍ରେଣୀର ବ୍ୟକ୍ତିମାନେ ଅଜ୍ଞାନ ଚେତନାରେ ଅପରିପକ୍ୱ ହେଲାବେଳେ ମଧ୍ୟମ ବର୍ଗ ବ୍ୟକ୍ତି ଅଧିକ ଶୁଦ୍ଧ ବିଜ୍ଞ ଏବଂ ସର୍ବୋଚ୍ଚ ଶ୍ରେଣୀର ବ୍ୟକ୍ତିମାନେ ଆଧ୍ୟାତ୍ମ ସ୍ଥିତିରେ ସ୍ଥିର ଦୃଢ଼ ହୋଇ ବିଶ୍ୱ ଚେତନା ସହିତ ଏକତ୍ଵ ଅନୁଭବ କରିଥାନ୍ତି। କିନ୍ତୁ ଏହି ବିଭାଜନଟି ଏତେ ବେଶୀ ଅନମନୀୟ ହୋଇନଥାଏ, ଯେହେତୁ ମନୁଷ୍ୟର ପ୍ରକୃତି ଅନନ୍ତ ଭାବେ ଜଟିଳ ଏବଂ ତାହାର ଗୁଣାବଳୀଗୁଡ଼ିକ ଅଳ୍ପ ବହୁତ ମାତ୍ରାରେ ପରସ୍ପର ସହିତ ମିଶିକରି ରହିଥାଏ। ଯେପରି ସତ୍ୟଗୁଣ ପ୍ରାଧାନ୍ୟ ଥିବା ବ୍ୟକ୍ତି ଭିତରେ ଥାଏ ରଜଗୁଣ, ରଜଗୁଣ ପ୍ରାଧାନ୍ୟ ବ୍ୟକ୍ତି ମଧ୍ୟରେ ସତ୍ୱ ଓ ତମଗୁଣର ମିଶ୍ରଣ ପରିଲକ୍ଷିତ ହୁଏ। ଭାରତୀୟ ସମାଜରେ ଉଭୟ ମଧ୍ୟମ ଓ ଉର୍ଦ୍ଧ୍ୱ ସ୍ତରର ଆଧ୍ୟାତ୍ମିକ ସ୍ଥିତି ଏବଂ ଉପଲବ୍ଧି ପରସ୍ପରର ପାଖାପାଖି ରହିଥିବା ଦ୍ୱାରା ସେମାନଙ୍କ ଚେତନାର ବ୍ୟାପକତା ସାମାଜିକ ବ୍ୟବସ୍ଥା ଧାର୍ମିକ ରୀତିନୀତି ଉପରେ ପ୍ରଭାବ ବିସ୍ତାର କରିଥିଲା। ସର୍ବୋଚ୍ଚ ଶ୍ରେଣୀକୁ ଉତ୍ତରଣରେ କାହାକୁ ବାରଣ ନଥିବା ସତ୍ତ୍ୱେ କେତେକ ନିର୍ଦ୍ଦିଷ୍ଟ ନିଷେଧ ଥିଲା। କିନ୍ତୁ ଯେଉଁ ମନୁଷ୍ୟ ଅନ୍ତରରେ ଦିବ୍ୟ ଆହ୍ୱାନ ପାଉଥିଲା ତା ପାଇଁ ତାହା ଥିଲା
ନିର୍ବାଚନର ସଙ୍କେତ ଓ ବିଭୁ କୃପା ଶ୍ରୀ ଅରବିନ୍ଦଙ୍କ ଦିବ୍ୟ ଉକ୍ତି ହି ହୁ ଚୁଜେସ୍ ଦ ଇନଫିନିଟ୍ ଇଜ୍ ଅଲରେଡ଼ି ଚୁଜନ୍ ବାଇ ଦ ଇନଫିନିଟ୍ ଏଥିରୁ ଭାରତୀୟ ଧର୍ମ ପରମ୍ପରାର ମହତ୍ ନମନୀୟତାର ପରିଚୟ ମିଳେ। ଯେକୌଣସି ଗୁଣ ଧର୍ମ ସତ୍ତ୍ୱେ ହୃଦୟର ଆକୃତି ଜଣକୁ ଭାଗବତ ଉପଲବ୍ଧିର ଶୀର୍ଷରେ ପହଞ୍ଚାଇ ଦିଏ। ଅନ୍ତରର ଆଲୋକ ଦ୍ୱାରା ସେ ପ୍ରାପ୍ତ କରେ ଗୁରୁ ଏବଂ ତାଙ୍କର ପ୍ରଦର୍ଶିତ ମାର୍ଗ। ନର୍ତ୍ତକୀ ଅଙ୍ଗୁରୀବାଳାଙ୍କୁ ମିଳିଯାଇଥିଲେ ବୁଦ୍ଧଦେବ, ନଟି ବିନୋଦିନୀଙ୍କୁ ଶ୍ରୀରାମକୃଷ୍ଣ ଦେବ ଏବଂ ଏହିପରି ଅନେକ ଉଦାହରଣରେ ସମୃଦ୍ଧ ଆମର ସଂସ୍କୃତି। କିନ୍ତୁ ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱ ମୁଖ୍ୟ କାର୍ଯ୍ୟଧାରାରେ ପ୍ରକାଶ ପାଇଛି ଅଭୂତପୂର୍ବ ପ୍ରଜ୍ଞା, ଆଲୋକିତ ଜ୍ଞାନ, ଯାହା ମନୁଷ୍ୟ ପ୍ରକୃତିର ଗଭୀର ପୁଙ୍ଖାନୁପୁଙ୍ଖ ଅନୁଶୀଳନ ଉପରେ ପର୍ଯ୍ୟବେସିତ ଲୁକ୍କାୟିତ ରହିଛି। ତା ମଧ୍ୟରେ ଅନେକ ବାଧା ସହିତ ଅସୁମାରୀ ଉଜ୍ଜଳ ସମ୍ଭାବନା ରାଜି ଗୋପନ ଆଧ୍ୟାତ୍ମ ସତ୍ୟର ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଏ ପରିସ୍ଥିତିକୁ ଅନୁଭବୀ ଆତ୍ମା ସକଳ ଅତ୍ୟନ୍ତ ଉଦାରତାର ସହ ସ୍ୱୀକାର କରିଛନ୍ତି। 13 ଅନୁଚ୍ଛେଦଟିରେ ଶ୍ରୀ ଅରବିନ୍ଦ ଏହି ସୁବିନ୍ୟସ୍ତ ଶ୍ରେଣୀ ବିଭାଗଟି ଧର୍ମର ପ୍ରଗତି ଓ ଅଧ୍ୟାତ୍ମ ବିକାଶ ସହିତ ସାଧାରଣ ସଂସ୍କୃତିର ସଂଯୋଗ ଦ୍ୱାରା ମାନବ ସଭ୍ୟତାର ଯଥାର୍ଥ ଅଗ୍ରଗତି ହୋଇପାରିବ ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଭାରତୀୟ ସଂସ୍କୃତିରେ ମାନବ ଏକ ମନନଶୀଳ ସତ୍ତା, ଅପରିସୀମତାର ଶକ୍ତି, ସେ ଅଗ୍ରଗତିର ବାହକ। ଶାସ୍ତ୍ର କହେ, ମନର ମୂଳେ ଏଇ ଜଗତ, କିଏ ତାହାକୁ ସମରଥ। ମନ ହିଁ ମନୁଷ୍ୟର ସବୁଠାରୁ ମୂଲ୍ୟବାନ ସୂକ୍ଷ୍ମ ତଥା ଜଟିଳ ଅଂଶ ଏବଂ ଏକ ଭାବନାମୟ ଚିନ୍ତାଶୀଳ ଜ୍ଞାନଦୀପ୍ତ ମନ ହିଁ ସଭ୍ୟତାର ପ୍ରଗତିରେ ସହାୟକ ହୁଏ। କିନ୍ତୁ ପୃଥିବୀର କୌଣସି ପ୍ରାଚୀନ ସଂସ୍କୃତି ସେଥିପ୍ରତି ଧ୍ୟାନ ଦେଇନାହିଁ। ଗ୍ରୀକ୍ ସଭ୍ୟତା କେବଳ କଳା ସ୍ଥାପତ୍ୟର ଉତ୍କର୍ଷର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲା ବେଳେ ରୋମାନ ସଭ୍ୟତା ଅନୁଶାସନ ପଦ୍ଧତି ଉପରେ ବିଶେଷ ଧ୍ୟାନ ଦେଇ ସଂସ୍କୃତିର କେବଳ ବାହ୍ୟ ଭୌତିକ ଦିଗଟିରେ ଜୋର ଦେଇଥିଲେ। କିନ୍ତୁ ପ୍ରାଚୀନ ଭାରତର ସଂସ୍କୃତି ଥିଲା ନିଆରା। ଏଠାରେ ଋଷିମାନେ କେବଳ ଭଗବାନଙ୍କୁ ଜାଣିନଥିଲେ, ଧର୍ମର ରକ୍ଷା ପୋଷଣ ଦିଗ୍ଦର୍ଶନ ସହିତ ଜାଣିଥିଲେ ଜୀବନକୁ, ଜଗତକୁ ନିଖୁଣ ଓ ପରିପୂର୍ଣ୍ଣ ଭାବରେ। ସେମାନଙ୍କର ଲବ୍ଧ ଜ୍ଞାନ, ବିଚାରଧାରା ଓ ସଂକଳ୍ପ ମାନବ ଜୀବନ ପାଇଁ ଏକ ସୁନ୍ଦର ଶୃଙ୍ଖଳିତ ପନ୍ଥା ନିରୂପଣ କରିଥିଲା। ଆଧ୍ୟାତ୍ମ ଶକ୍ତିକୁ ଆଧାର କରି ବୈଷୟିକ ବ୍ୟବହାରିକ ଜ୍ଞାନ ସୌନ୍ଦର୍ଯ୍ୟ ବୋଧ ତାକୁ କରିଥିଲା ସମୃଦ୍ଧ। ମନୁଷ୍ୟ ସ୍ୱଭାବ ଅନୁଯାୟୀ ଜାତି ବିଭାଜନ ହେଉ ବା ଚତୁର୍ବର୍ଗ ଜୀବନଚର୍ଯ୍ୟା, ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ, ସନ୍ୟାସ ହେଉ, ତାହା ଥିଲା ସତ୍ୟ ଧର୍ମ ଉପରେ ପ୍ରତିଷ୍ଠିତ। ଧର୍ମ ହିଁ ଭାରତୀୟ ଜୀବନର ଭିତ୍ତିଭୂମି। ଶ୍ରୀ ସ୍ୱାମୀ ବିବେକାନନ୍ଦଙ୍କର ଉକ୍ତି ଯୁକ୍ତିଯୁକ୍ତ, ୱି ଇଣ୍ଡିଆନ୍ସ ଆର୍ ବର୍ନ ରିଲିଜିୟସ୍ଲି, ମ୍ୟାରି ରିଲିଜିୟସ୍ଲି, ଡାଇ ରିଲିଜିୟସ୍ଲି, ଏହି ଧାରାର ଚରମ ପରିଣତି ହେଉଛି ଶାସ୍ତ୍ର। ପୁରାତନ କାଳରେ ମନୁ, ପରାଶର ଆଦି ଋଷିଗଣ ଧର୍ମ ସମାଜ ସମ୍ବନ୍ଧୀୟ ବିଧିବିଧାନର ପ୍ରଣୟନ କରିଥିଲେ ଭାରତୀୟମାନଙ୍କ ଜୀବନକୁ ନୀତିଗତ ଭାବରେ ପରିଚାଳନା କରିବା ପାଇଁ। ଶ୍ରୀ ଅରବିନ୍ଦ କିନ୍ତୁ ପ୍ରାଚୀନ ଭାରତର ଶାସ୍ତ୍ର ସମ୍ବନ୍ଧରେ ବର୍ଣ୍ଣନା କରି ତାହାର ଏକ ଗଭୀର ବୃହତ୍ ତଥା ମହତ୍ ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିଛନ୍ତି। ଜୀବନର ପ୍ରତ୍ୟେକ ବିଭବ, କର୍ମର ବିଭିନ୍ନ ଧାରା, ଜ୍ଞାନର ଅସୀମ କ୍ଷେତ୍ର ଶାସ୍ତ୍ର ଓ ବିଜ୍ଞାନ ଉପରେ ପ୍ରତିଷ୍ଠିତ ଥିଲା। ମାତୃ ଗର୍ଭରୁ ଆରମ୍ଭ ହେଉଥିଲା ଶିକ୍ଷା, ଯାହା ଗର୍ଭ ସଂସ୍କାର ଭାବେ ବିଦିତ। ମହାଭାରତ ବର୍ଣ୍ଣିତ ଅଭିମନ୍ୟୁଙ୍କର ଉପାଖ୍ୟାନ ପୁରାଣ କାହାଣୀ ନୁହେଁ, ବରଂ ଜ୍ଞାନ ଧର୍ମ ଉପରେ ପର୍ଯ୍ୟବେସିତ। ସେହିପରି ବାସ୍ତୁଶାସ୍ତ୍ର, ତର୍କଶାସ୍ତ୍ର, ନାଟ୍ୟଶାସ୍ତ୍ର ଇତ୍ୟାଦି ଜୀବନର ପ୍ରତ୍ୟେକଟି ବିଭାଗକୁ ବୁଦ୍ଧିମନ୍ତ କରୁଥିଲା। ବୈଜ୍ଞାନିକ ପଦ୍ଧତି ଭଳି ସାଧାରଣ ସିଦ୍ଧାନ୍ତ, ଯୁକ୍ତିସଙ୍ଗତ ପରୀକ୍ଷାମୂଳକ ବିଶ୍ଳେଷଣ ଏବଂ ସେସବୁର ସମନ୍ୱୟକୁ ଭିତ୍ତି କରି ଗଢ଼ି ଉଠିଥିଲା ଜୀବନ ଧାରଣର ପ୍ରଣାଳୀଗୁଡ଼ିକ। ସେଥିରେ ଥିଲା
କଳା ବିଜ୍ଞାନର ଯଥାର୍ଥ ସଂଯୁକ୍ତି ଛୋଟ ବଡ଼ ପ୍ରତ୍ୟେକ ବିଷୟରେ ସମାନ ଯତ୍ନ ସହ ମନୋଯୋଗିତା ଖାଦ୍ୟ ପ୍ରସ୍ତୁତି ଯେପରି ବିଜ୍ଞାନ ପ୍ରସ୍ତୁତ ମନ୍ଦିର ନିର୍ମାଣରେ ବାସ୍ତୁଶାସ୍ତ୍ରର ସୂକ୍ଷ୍ମଧାରା ସେତିକି ଗୁରୁତ୍ୱପୂର୍ଣ୍ଣ ସବୁରି ମୂଳରେ ସେହି ବିଜ୍ଞାନ ଓ କଳା ତତ୍ତ୍ୱ ଓ ତଥ୍ୟ ଦର୍ଶନ ଓ ବ୍ୟବହାରିକ ଜୀବନର ସମନ୍ୱୟ ପରିଦୃଷ୍ଟ ହେଉଥିଲା ବେଦ ବେଦାନ୍ତର ଉଚ୍ଚାଙ୍ଗ ଦୀପ୍ତିବନ୍ତ ସତ୍ୟ ଉପନିଷଦର ବୋଧିଯୁକ୍ତ ଅନୁଭୂତି ଦିବ୍ୟ ଜ୍ଞାନ ଗୁଡ଼ିକ ଶୁଷ୍କ ତତ୍ତ୍ୱରେ ପରିଣତ ନହୋଇ ଏକ ବ୍ୟବହାରିକ ପଦ୍ଧତି ଏକ ଶୃଙ୍ଖଳା ଭାବେ ପରିଲକ୍ଷିତ ହୁଏ ଈଶା ଉପନିଷଦର ପ୍ରଥମ ଶ୍ଳୋକ ଯାହା ଦିବ୍ୟ ଜୀବନ ଗଠନର ଭିତ୍ତିଭୂମି ତାହାର ଶ୍ରେଷ୍ଠ ଉଦାହରଣ ଈଶା ବାସ୍ୟମ ମିଦଂ ସର୍ବଂ ୟତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତତ୍ ତେନ ଭୁଞ୍ଜିଥା ମା ଗୃଧ କସ୍ୱଚିତ୍ ଧନମ୍ ଅର୍ଥାତ୍ ନିତ୍ୟ ପରିବର୍ତ୍ତନଶୀଳ ଏହି ଜଗତ୍ ପରମଙ୍କର ସୃଷ୍ଟି ତାଙ୍କର ନିବାସସ୍ଥଳୀ ସବୁକିଛି ତାଙ୍କର ଅନ୍ୟର ଧନ ପ୍ରତି ଲୋଭ ନ କରି ଅନାସକ୍ତ ହୋଇ ଜଗତକୁ ଉପଭୋଗ କରିବା ଆବଶ୍ୟକ ସେହିପରି ଏକ ଉଚ୍ଚକୋଟୀର ବିଶ୍ୱଜନୀନ ଜୀବନର ସୂତ୍ର ଆମର ସଙ୍ଗତି ଓ ଶାନ୍ତି ମନ୍ତ୍ର ଏହି ମର୍ମରେ ଗୀତାର ଅଧ୍ୟାତ୍ମ ଶିକ୍ଷାକୁ ଗୁହ୍ୟତମ ବିଜ୍ଞାନ ରୂପେ ଅଭିହିତ କରାଯାଇଛି ଯୁଦ୍ଧ ଭୂମି ମଧ୍ୟ ଧର୍ମର କ୍ଷେତ୍ର ଏବଂ ସେହି ବିକ୍ଷୁବ୍ଧତା ମଧ୍ୟରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଥିଲେ ପରମ ଜ୍ଞାନ ଭାରତୀୟ ଧର୍ମ ପରମ୍ପରା ଯେ ଜୀବନ୍ତ ପ୍ରଗତିଶୀଳ ସାର୍ବଜନୀନ ସର୍ବବ୍ୟାପୀ ଏହା ତା'ର ଶ୍ରେଷ୍ଠତମ ଦୃଷ୍ଟାନ୍ତ ଅନ୍ତର ଚେତନାର ପ୍ରଗତି ସହିତ ସାମିଲ ହୋଇଛି ଜୀବନ ବଞ୍ଚିବାର ଚାରୁକଳା ଧାର୍ମିକ ଧାରା ହିଁ ଜୀବନର ପ୍ରତ୍ୟେକ ଅଂଶକୁ ସ୍ପର୍ଶ କରି ଉଜ୍ଜୀବିତ କରିଛି ଅସରନ୍ତି ଦିବ୍ୟ ଧାରାରେ ଯାହାକୁ ଆଧୁନିକ ସଂଶୟବାଦୀ ଚିନ୍ତାଧାରା ପରାହତ କରିପାରେ ନାହିଁ ଏହାର ଅନୁଭୂତି ଓ ବିଚାରଧାରାକୁ ବସ୍ତୁବାଦୀ ବୈଜ୍ଞାନିକ ଧାରା ଆକ୍ରାନ୍ତ କଲେ ମଧ୍ୟ ଆର୍ଯ୍ୟ ଶିକ୍ଷା ଦୀକ୍ଷାର ହୃତ୍ପିଣ୍ଡ ଓ ମନ ରହିଛି କ୍ଷୟକ୍ଷତିର ଉର୍ଦ୍ଧ୍ୱରେ ମନର ବ୍ୟାପକତା ତା'ର ଅପରିମେୟ କଳ୍ପନା ଶକ୍ତିର ଉଚିତ ପ୍ରୟୋଗ ଭାରତୀୟ ଧାର୍ମିକ ପରମ୍ପରା କର୍ମକୁ କରିଛି ପ୍ରାଣବନ୍ତ ଶତ ଶତ ବର୍ଷର ଗୋଲାମୀ ଧର୍ମାନ୍ତକରଣ ପ୍ରକ୍ରିୟା ଏହି ଧାରାକୁ ମଳିନ ଦୁର୍ବଳ କରିପାରିନାହିଁ ଏବଂ ବସ୍ତୁବାଦର ପ୍ରାବଲ୍ୟ ସତ୍ତ୍ୱେ ଭାରତୀୟ ଭଗବତ ଜୀବନ ପ୍ରୟାସୀ ହୋଇ ତିଷ୍ଠି ରହିଛି ଏଠାରେ ପ୍ରଭୁ ଶ୍ରୀଅରବିନ୍ଦ ଭାରତୀୟ ସଂସ୍କୃତିର ଉଚ୍ଚ ନୀଚ ସ୍ତର ବିଷୟଗତ ଜ୍ଞାନ ଏବଂ ଆତ୍ମଜ୍ଞାନ ମଧ୍ୟରେ ଥିବା ପାର୍ଥକ୍ୟକୁ ଅନୁଭବ କରିଥିଲେ ମଧ୍ୟ ଅନ୍ୟ ଧର୍ମମାନଙ୍କ ପରି ଏଠାରେ ତାହାର ବିଶିଷ୍ଟ ବ୍ୟବଧାନ ନଥିବାର ଉଲ୍ଲେଖ କରିଛନ୍ତି ଅନ୍ୟାନ୍ୟ ସଂସ୍କୃତିରେ ଧାର୍ମିକ ପରମ୍ପରା ଜୀବନ ସଙ୍ଗେ ଏକୀଭୂତ ନ ରହି ଉପାନ୍ତରେ ଅବସ୍ଥାନ କରିଥାଏ ଶ୍ରୀଅରବିନ୍ଦଙ୍କ ସ୍ପଷ୍ଟ ଉକ୍ତି ପାର୍ଥିବ ବସ୍ତୁଜ୍ଞାନ ଭାରତୀୟମାନଙ୍କୁ ପ୍ରସ୍ତୁତ କରିଥିଲା ଆତ୍ମଜ୍ଞାନ ଓ ଆଧ୍ୟାତ୍ମ ଉପଲବ୍ଧି ନିମନ୍ତେ ସେ ଈଶ୍ୱରଙ୍କୁ ସମସ୍ତ ଶକ୍ତି ଚେତନା ଓ ସୌନ୍ଦର୍ଯ୍ୟର ଉତ୍ସ ରୂପେ ଗ୍ରହଣ କରି ଧୂଳିକଣାଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ଅନୁଭବ କରେ ତାଙ୍କର ଉପସ୍ଥିତି କୃଷକର ଭୂମିକର୍ଷଣ ବୈଜ୍ଞାନିକର ଅନ୍ତରୀକ୍ଷ ଯାତ୍ରା ସବୁକିଛିରେ ସେହି ଅନୁପମ ଯୋଗସୂତ୍ର ଭାରତୀୟ ସଂସ୍କୃତିକୁ ସନ୍ଦୀପିତ କରି ରଖିଛି ମାନବ ସଭ୍ୟତାର ପ୍ରାତଃକାଳରୁ ଯେଉଁଠାରେ ଅନ୍ୟାନ୍ୟ ସଭ୍ୟତାର ସୂର୍ଯ୍ୟାସ୍ତ ହୋଇସାରିଛି ଭାରତୀୟ ସଂସ୍କୃତିର ଅନ୍ୟ ଏକ ଅନୁପମ ସତ୍ୟର ଅବଧାରଣା କରି ଶ୍ରୀ ଅରବିନ୍ଦ ଦର୍ଶାଇଛନ୍ତି କିପରି ଆମ ପରମ୍ପରାରେ ସକଳ ଶାସ୍ତ୍ର ଋଷିମାନଙ୍କ ନାମରେ ନାମିତ ହୋଇଛି ସେମାନେ ଥିଲେ ସତ୍ୟଦ୍ରଷ୍ଟା ଅନୁଭବୀ ଦୃଷ୍ଟାନ୍ତ ନେଇପାରିବା ଚିକିତ୍ସା ବିଜ୍ଞାନରେ ଚରକ ସଂହିତା ପାଣିନିଙ୍କ ବାକ୍ୟରଣ ବୈଶେଷିକ ଗଣଙ୍କର ପରମାଣୁ ତତ୍ତ୍ୱ ଇତ୍ୟାଦି ଜୀବନ କ୍ଷେତ୍ରରେ ଏହିସବୁ ଶାସ୍ତ୍ରଜ୍ଞାନ ଯେତିକି ମହତ୍ତ୍ୱପୂର୍ଣ୍ଣ ଥିଲା ସେହିପରି ସାମାଜିକ ରାଜନୈତିକ ସାମରିକ ଜଡ଼ ଓ ଚୈତିକ ବିଜ୍ଞାନର ଗୁରୁ ବା ଆଚାର୍ଯ୍ୟମାନଙ୍କୁ ମାନବାତ୍ମାର ପଥପ୍ରଦର୍ଶକ ରୂପେ ସେତିକି ସମ୍ମାନ ଦିଆଯାଉଥିଲା ତତ୍ପରେ ଏହିସବୁ ଜ୍ଞାନକୁ ଏକତ୍ର ସଂଯୋଜିତ କରି ସେମାନେ ତା'ର ଚରମ ଲକ୍ଷ୍ୟ
ଭଗବତ ଉପଲବ୍ଧିର ଉର୍ଦ୍ଧତମ ସ୍ତରକୁ ଉତ୍ତରଣ କରାଇପାରିଥିଲେ। ଜୀବନର ବିଭିନ୍ନ ବିଭବ ଗୁଡ଼ିକରେ ଥିଲା ତାଙ୍କର ପ୍ରକୃଷ୍ଟ ଜ୍ଞାନ ଅଭିଜ୍ଞତା ଏବଂ ନିଜର ଶୃଙ୍ଖଳିତ ମହତ୍ ଜୀବନଶୈଳୀ ଦ୍ୱାରା ସମାଜକୁ ପ୍ରଭାବିତ କରୁଥିଲେ ଆର୍ଯ୍ୟ ଋଷିମାନେ। ବେଦ ଉପନିଷଦରେ ଭାରତୀୟ ଧର୍ମ ପରମ୍ପରା କେବଳ ବର୍ଣ୍ଣିତ ହୋଇନାହିଁ ବା ଭଗବାନଙ୍କୁ ସତ୍ୟ ଶିବ ସୁନ୍ଦର ଭାବେ ଚିତ୍ରିତ କରି ଅପହଞ୍ଚ ଦୂରତାରେ ବସାଇ ଦିଆଯାଇନାହିଁ, ବରଂ ପ୍ରଜ୍ଞାଶୀଳ ଦିଗ୍ଦର୍ଶକ ଆଚାର୍ଯ୍ୟମାନେ ନିଜର ଜ୍ଞାନ ଅନୁଭୂତି ଦ୍ୱାରା ତାହାକୁ ପ୍ରାପ୍ତ କରିବାର ପଦ୍ଧତି ସୂଚାଇଛନ୍ତି। ଏହି ସଭ୍ୟତାର ଚରମ ଲକ୍ଷ୍ୟ ହେଉଛି ପରିପୂର୍ଣ୍ଣ ପୂର୍ଣ୍ଣତା, ଅଖଣ୍ଡ ଅବିଚ୍ଛିନ୍ନ ସ୍ୱାଧୀନତା ଏବଂ ମାନବତ୍ୱରୁ ଦେବତ୍ୱକୁ ଉତ୍ତରଣ। ଏହାର ଉଚ୍ଚାଙ୍ଗ ଜ୍ଞାନର କ୍ରିୟାତ୍ମକତା ଉନ୍ମୁକ୍ତ କରେ ଆଲୋକିତ ପଥ ସବୁକୁ ଚରମ ଲକ୍ଷ୍ୟ ଦିଗରେ। ଭାରତୀୟ ଧାର୍ମିକ ପରମ୍ପରା, ସାମାଜିକ ବିଧିବିଧାନ, ସାଂସ୍କୃତିକ ପ୍ରାଚୁର୍ଯ୍ୟର ଅବିଚ୍ଛିନ୍ନତା ଓ ଉତ୍କର୍ଷର ପ୍ରତିଫଳନ ଦେଖାଯାଏ ତା'ର ସାଧାରଣ ଜାଗତିକ ଜୀବନଶୈଳୀ ମାଧ୍ୟମରେ। ଶ୍ରୀଅରବିନ୍ଦଙ୍କର ସାବିତ୍ରୀ ମହାକାବ୍ୟର ଗୋଟିଏ ପଂକ୍ତି ଏହାର ସତ୍ୟତା ଦର୍ଶାଏ। ଅର୍ଥ ଶାଲ୍ ବି ମେଡ୍ ଆ ହାଉସ୍ ଅଫ୍ ହେଭେନ୍ସ ଲାଇଟ୍। ବନ୍ଦେ ମାତରମ୍। କରୁଣାମୟୀ ମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ୍ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ମା, ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ପ୍ରଣାମ। ଭାରତୀୟ ସଂସ୍କୃତିର ଆଧାର ପୁସ୍ତକରେ ଥିବା ଧର୍ମ ଓ ଆଧ୍ୟାତ୍ମିକତା ବିଷୟର ତୃତୀୟ ଅଧ୍ୟାୟର 14 ଓ 15 ପାରା 2 ଶ୍ରୀ ଅରବିନ୍ଦ ଯାହା କହିଛନ୍ତି ତାହାର ଏକ ସଂକ୍ଷିପ୍ତ ସୂଚନା ଦେବାର ସୁଯୋଗ ମୋତେ ଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ଭାବର ଯଥାର୍ଥ ପରିପ୍ରକାଶ କରିହୁଏ ନା, ତଥାପି ଏହି କ୍ଷୁଦ୍ର ପ୍ରୟାସଟି ବିଷୟବସ୍ତୁର ମର୍ମାର୍ଥକୁ ବୁଝିବାରେ ସାହାଯ୍ୟ କରିବ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି। ଭାରତୀୟ ସଂସ୍କୃତିର ଅନ୍ତର୍ନିହିତ ସତ୍ୟକୁ ବୁଝି ନପାରି କେବଳ ବାହ୍ୟ ରୂପର ଅବଲୋକନ ଦ୍ୱାରା ପାଶ୍ଚାତ୍ୟର ସମାଲୋଚକମାନେ ଏହି ସଂସ୍କୃତିର ମହାନ ଐତିହ୍ୟ ଓ ଅମ୍ଳାନ ପ୍ରତିଭାକୁ ନ୍ୟୁନ ତଥା କଳଙ୍କିତ କରିବା ଆଶାରେ ଯେଉଁ ବର୍ବରଚିତ ପ୍ରୟାସ କରିଛନ୍ତି ତାହାର ମୂଳରେ କୁଠାରଘାତ କରିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ବିଶେଷତଃ ଭାରତର ଧାର୍ମିକ ପରମ୍ପରା, ଭାବଧାରା, କ୍ରିୟାନୁଷ୍ଠାନ ଏସବୁ ପାଗଳର ପ୍ରଳାପ ନୁହେଁ, ଏହା କୁସଂସ୍କାର ଅନ୍ଧବିଶ୍ୱାସ ନିର୍ବୋଧତାର ବଶବର୍ତ୍ତୀ ନୁହେଁ, ଏହାର ସ୍ପଷ୍ଟ ଚିତ୍ର ପ୍ରଦାନ କରିଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ଏବଂ ସେ କେବଳ ସୂଚନା ଦେଇଛନ୍ତି କିନ୍ତୁ ଅଜସ୍ର ଉଦାହରଣ ଭାରତୀୟ ଶାସ୍ତ୍ରରେ ରହିଛି। ଧାର୍ମିକ ନୀତି, ଶୃଙ୍ଖଳା ଓ ନୈତିକ ବିଚାରଧାରା ଓ କ୍ରିୟାନୁଷ୍ଠାନ ଆଦି ଯଥା ପୂଜା ଉପାସନା, ବ୍ରତ ଉପବାସ, ପ୍ରଥା ଯଜ୍ଞ, ପର୍ବପର୍ବାଣି, ଉତ୍ସବ, ସାମାଜିକ ଓ ସାଂସ୍କୃତିକ କ୍ରିୟାକର୍ମ, ଆଚାର ବିଚାର ଅନୁଷ୍ଠାନ ଆଦି ମନୁଷ୍ୟ ମଧ୍ୟରେ ଅବରୁଦ୍ଧ ଥିବା ଆତ୍ମାର ଜାଗରଣ ସକାଶେ ଅପରିହାର୍ଯ୍ୟ ଥିଲା ବୋଲି ଶ୍ରୀ ଅରବିନ୍ଦ ମଧ୍ୟ କହିଛନ୍ତି। ଚେତନାର କ୍ରମବିକାଶ ଧାରାରେ ମନୁଷ୍ୟ ନିଜର ଲକ୍ଷ୍ୟ ଅଭିମୁଖେ ବିଭିନ୍ନ ସ୍ତର ଦେଇ ଆଗେଇ ଚାଲିଛି। ମନୁଷ୍ୟ କେବଳ ଏକ ମନଧାରୀ ଜୀବ ନୁହେଁ, ତା ମଧ୍ୟରେ ଏକ ଆବେଗମୟ ସତା ରହିଛି। ସେ ଶାଶ୍ୱତ ସୌନ୍ଦର୍ଯ୍ୟ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି,
दिव्य प्रेम और आनंद तथा अमरत्व को सदा चाह समग्र सतार परिपूर्णता होउची तार लक्ष्य से निज विषय जगत प्रकृति और भगवान विषय जानापी निरंतर आग्रह प्रकाश कर निजर भौतिक शरीर प्राण और मनर अभिवृद्धि सकाशे से नाना विधि विधान अनुसरण करिछि नाना पंथा मध्य अवलंबन करिछि जीवन धारा को श्रृंखलित करने सकाशे कठोर अनुशासन मध्य पालन कर त्याग बा श्रेयर पंथा को बुझापाई यही मनुष्य भोग बा पेय को आदरी नहीं विद्या को आपणार करने अविद्या को मध्य कोलाग्रत करिछि कारण श्री अरविंद भाषा नन क्यान रिच दि हेवेन विदाउट पासिंग थ्रू दे हेल पृथ्वी में जन्म नहीं ना मनीषटी आकाश को बुझे किपर माटी खाई शिशुटी मार ममता बुझे किपर सकल धार्मिक भावधारा बा नैतिक क्रियानुष्ठान माध्यम रे भी यही मनुष्य निजर कामना बासना बा भोगिच्छा पूर्ण करिवार प्रयास करिछि किंतु ताहा से ता जीवनर अंतिम लक्ष्य या से बुझी पारिछि ताहा जे ता जीवनर अंतिम लक्ष्य नुहे या से बुझी पारिछि नाना अभिज्ञता माध्यम रे सेतिपाई श्रीरविंद स्पष्ट भाषा कहते जे कामना बासनार चरितार्थ को भारतीय संस्कृति आत्मार विधान रूपे के समर्थन करना सर्वोपरि मनुष्य एक देह एक प्राण एक मनधारी प्राणी नुहे से हेउछि परम सत्य अभिमुखे निरंतर अभिवृद्धि करुवा एक जीवंत आत्मसत्ता आत्मार अनुसंधान रे मनुष्यर निरंतर प्रयास ही आध्यात्मिकता श्री अरविंद भाषा रे आध्यात्मिकता हेउची आत्मसतार आंतर सत्य प्रति सचेतनता यह एक नूतन जीवन एक परिवर्तन एक संस्पर्श एक संजोग एवं यह मध्य नुआ किसी हो उठा यही आध्यात्मिकता आमर व्यक्तिगत सामाजिक अर्थनैतिक राजनैतिक विकास एवं विज्ञान साहित्य संगीत चित्रकला स्थापत्य भास्कर्य धर्म शिक्षा इत्यादि समस्त सांस्कृतिक विषय केन्द्रीय उत्स यही विषयटी को श्री अरविंद अति स्पष्ट निखुण भाव एठार प्रतिपादन कर पुनश्च से कहती धर्म हूँ एक मानसिक गठन नैतिकता हूँ यार प्राण सदृश एक आदर्श जीवन बंचिवार विधान हूँ धर्म आध्यात्मिक जीवन बंचापी नैतिक जीवन हूँ एक प्राथमिक प्रस्तुति रिलीजन इज दि बर्ड अफ स्पिरिचुआलिटी भारतीय संस्कृति आत्मा को आम सतार सत्य रूपे और जीवन को आत्मार अभिवृद्धि और क्रम विकास रूपे स्वीकार कर संस्कृतिर प्रत्येक छंदर शाश्वत चित्र फुटी उठी यह मनुष्य को प्रकृति मध्य भागवत सतार शक्ति रूपे अनुभव कराई हृदय गभीर गुआ भितर रही से आत्मज्योति बा सत्यर अन्वेषण और परिप्रकाश करिवार छंदमय गति ही भारतीय साहित्य धर्म कला स्थापत्य शिक्षा विज्ञान आदि सब क्षेत्र में प्रतिफलित होई हृदय गुहार गोपन तथ्यटी यूरोपीय चिंताधारा परिस्फुट होई नाही
ଅବଧ୍ୟ ରହିଛି ସେହି ତଥ୍ୟ। ଅନ୍ଧମାନଙ୍କର ହାତୀ ଦେଖା ପରି ପାଶ୍ଚାତ୍ୟ ମନରେ ଭାସି ଉଠିଛି ଅନେକ କାଳ୍ପନିକ ଚିତ୍ର। ଭାରତର ସନାତନ ଧର୍ମ ଯାହା ସକଳ ଧର୍ମର ନିର୍ଯାସକୁ ବହନ କରି ଜୀବନକୁ ଏକ ଉଚ୍ଚତର ଶିଖରରେ ପହଞ୍ଚାଇବାର ଶକ୍ତିକୁ ଉଜ୍ଜୀବିତ ରଖିଥିଲା, ତାହାର କେନ୍ଦ୍ରୀୟ ସତ୍ୟକୁ ବୁଝିବାର ସାମର୍ଥ୍ୟ ନାହିଁ ପାଶ୍ଚାତ୍ୟର ବିଚାର ବୁଦ୍ଧି ସମ୍ପନ୍ନ ମନ ପାଖରେ। ଏପରିକି ବ୍ରହ୍ମସୂତ୍ରର ଅଥାତ ଧର୍ମ ଜିଜ୍ଞାସାକୁ ବୁଝିପାରି ନାହିଁ ସେହି ପାଶ୍ଚାତ୍ୟ ମନ। ଭାରତୀୟ ସଂସ୍କୃତିର ଅନୁପମ ଆଧାର ହେଉଛି ଆଧ୍ୟାତ୍ମିକତା। ଏହି ସଂସ୍କୃତି ଜୀବନକୁ ଆତ୍ମାର କ୍ରମବିକାଶ ବା ଅଭିବୃଦ୍ଧିର କ୍ଷେତ୍ର ବୋଲି ସ୍ୱୀକାର କରିଛି। ଏହା ଜୀବନକୁ ପରିତ୍ୟାଗ କରିନାହିଁ, ବରଂ ଏହା ଜୀବନର ମୌଳିକ ସତ୍ୟ ତାହାର ଉଦ୍ଦେଶ୍ୟକୁ ବୁଝିବାକୁ ହେଲେ ଜୀବନ ଓ କର୍ମ ସମ୍ବନ୍ଧୀୟ ଜ୍ଞାନ ଓ ଯଥାର୍ଥ ଦୃଷ୍ଟିର କଥା କହିଛି। ଏଇଠି ମନେ ପଡ଼େ ପ୍ରାଚୀନ ଋଷିକୂଳର କଥା। ପ୍ରାଚୀନ କାଳର ଗୁରୁ ବା ଋଷିମାନେ ସକଳ ଭୂତରେ ଭଗବାନଙ୍କୁ ଉପଲବ୍ଧି କରିବା ସହିତ ସେଇ ପରମ ସତାଙ୍କର ପୂର୍ଣ୍ଣ ବିକାଶ ଓ ଅଭିବ୍ୟକ୍ତି ସକାଶେ ସଂସାର ଜୀବନକୁ ଜ୍ଞାନ ପ୍ରେମ ଶକ୍ତିରେ ସମନ୍ୱିତ କରିବା ପାଇଁ ଶିକ୍ଷା ଦେଇଛନ୍ତି। ସମଗ୍ର ଜୀବନ ହିଁ ଏକ ବିଦ୍ୟାଳୟ ବୋଲି ଭାରତୀୟ ସଂସ୍କୃତି ସ୍ୱୀକାର କରିଛି। ଅଧ୍ୟାତ୍ମ ଜ୍ଞାନ ସହିତ ଶିଳ୍ପକଳା, ଚାରୁକଳା, ଅସ୍ତ୍ରବିଦ୍ୟା, ଭେଷଜ ବିଦ୍ୟା, ସାମାଜିକ, ରାଜନୈତିକ, ସାମରିକ, ଜଳ ଓ ଭୌତିକ ବିଜ୍ଞାନ ଶିକ୍ଷା, ଜୀବନ ସଂଗ୍ରାମରେ ଉତ୍ତୀର୍ଣ୍ଣ ହେବାର ସକଳ ବିଦ୍ୟା ବୈଦିକ ଋଷିମାନେ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ସମସ୍ତ ଜ୍ଞାନ ଊର୍ଦ୍ଧ୍ୱଗାମୀ ହେଉଥିଲା ପରମ ଜ୍ଞାନ ଚରମ ଲକ୍ଷ୍ୟ ସେହି ପରିପୂର୍ଣ୍ଣତା ଆଡ଼େ। ଆମେ ସମସ୍ତେ ଜାଣନ୍ତି ମନୁଷ୍ୟ ଏକ ସାମାଜିକ ପ୍ରାଣୀ, ବଞ୍ଚିବା ଓ ବଢ଼ିବା ହେଉଛି ତା ଜୀବନର ଧର୍ମ। କର୍ମ ହିଁ ଥିଲା ଜୀବନ ଧର୍ମର ମୂଳମନ୍ତ୍ର। ଏବେ ବି ମଧ୍ୟ ସେହି କର୍ମ ଆମକୁ ଆମର ଲକ୍ଷ୍ୟପଥରେ ଆଗେଇ ନେବ। ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ ପାଇଁ, ସୌନ୍ଦର୍ଯ୍ୟ ଆବେଗମୟ ସତାର ଅଭିବୃଦ୍ଧି ସକାଶେ ଧର୍ମ ବା ନୈତିକତାର ଆବଶ୍ୟକତା ରହିଛି। ଧର୍ମ ଭିତରେ ପ୍ରଥମେ ଆସେ ସାମାଜିକ ବିଧାନ। ଭାରତୀୟ ସଂସ୍କୃତିର ବୈଦିକ ଧାରା ପରେ ତନ୍ତ୍ର ଧାରା, ଏବଂ ତନ୍ତ୍ର ଧାରା ପରେ ତୃତୀୟ ପର୍ଯ୍ୟାୟ ହେଉଛି ଆଧ୍ୟାତ୍ମିକ ଜୀବନଧାରା। ସେହି ଆଧ୍ୟାତ୍ମିକ ଜୀବନଧାରାର ମୁଖଶାଳା ସଦୃଶ ଧାର୍ମିକ ପରମ୍ପରା ବା ନୈତିକ ଭାବଧାରା ଓ ସାମାଜିକ ବିଧିବିଧାନ ଗୁଡ଼ିକ ସୃଷ୍ଟି ହୋଇଛି। ଆମର ମହାକାବ୍ୟ ରାମାୟଣ ଓ ମହାଭାରତରେ ଅନେକ ଦୃଷ୍ଟାନ୍ତ ରହିଛି ଏକ ଆଦର୍ଶ ଜୀବନ ବଞ୍ଚିବାର, ଏକ ନୈତିକ ଜୀବନ ବଞ୍ଚିବାର ଯେଉଁ ଉଦାହରଣମାନ ରହିଛି ସେ ସବୁ ସକଳ ଭାରତୀୟମାନଙ୍କର ଅନୁକରଣୀୟ। ଗୀତା, ଭାଗବତ, ପୁରାଣ ଆଦିରେ ଏହି ସାମାଜିକ ବିଧିବିଧାନର ଅସରନ୍ତି ଦୃଷ୍ଟାନ୍ତ ରହିଛି। ସ୍ୱୟଂ ରାମଚନ୍ଦ୍ର ମଧ୍ୟ ନୈତିକତାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଯୁଧିଷ୍ଠିର ମଧ୍ୟ ଧର୍ମର ଅବତାର। ଆମର ଶାସ୍ତ୍ର କହେ ଧର୍ମ ରକ୍ଷତି ରକ୍ଷିତ ଧର୍ମ ହତ ହତ ହନ୍ତି। ଧର୍ମକୁ ଯିଏ ରକ୍ଷା କରେ ସିଏ ସୁରକ୍ଷିତ ରହେ, ଧର୍ମକୁ ଯିଏ ହତ୍ୟା କରେ ସିଏ ମଧ୍ୟ ନିଜକୁ ହତ୍ୟା କରେ। ଧର୍ମ ହିଁ ମନୁଷ୍ୟକୁ ପଶୁଠାରୁ ପୃଥକ କରିଛି। ଆହାର ବିହାର ନିଦ୍ରା ମୈଥୁନ ଚ ସାମାନ୍ୟ ମେତ ପଶୁ ବିନରାଣା। ଧର୍ମ ହିଁ ଏକ ଅଧିକ ବିଶେଷ ଧର୍ମହୀନ ପଶୁ ବି ସମାନା।
ऋग्वेदरे ऋतस्य पंथा बोली कहाई जो ऋत को विश्वधर्म बा विश्व श्रृंखला बोली ग्रहण कराई यह एक दिव्य विधान से दिव्य विधान अनुसाई सूर्य आलोक दिए वायु प्रवाहित हुए अग्नि ताप दिए दहन करे ये समग्र प्रकृति मध्य से दिव्य विधान अनुसार प्रचलित से ऋग्वेद मध्य आमको धर्मर परिभाषा शिक्षा देछि आनभद्रा क्रतो यंत विश्वा अर्थात लेट नोबल थॉट्स कम टू अस फ्रॉम एवरी साइड पुनश्च से ऋग्वेद अछि संगसद्धं संबदध्वं संभो मानसं जानुतां देवभागं तथा पूर्वे संजनाना उपासते हे मनुष्य आस आम एकाठी मिलमिशी चलिबा प्रीतिपूर्वक वार्तालाप करिबा समान ज्ञान प्राप्त होबा एवं सही समान ज्ञान नहीं देवता मानकर उपासना करिबा ये एक नैतिक जीवन ज्वलंत दृष्टांत ये मंत्र समस्त भारतीय मानक अनुकरणीय छांदोग्य उपनिषद कहे आत्मदीप भाव अंतर मध्य जो आत्मज्योति रहुछि से ज्योतिर अनुसंधान कर सत्यर अन्वेषण पथरे सर्वदा व्रती रुह तैतरीय उपनिषद कहे सत्यं वद धर्मं चर स्वाध्यायन मा प्रमद पितृदेव भव मातृदेव भव आचार्यदेव भव अतिथिदेव भव जानि अनिबद्धानि कर्माणि तानि सेवितव्यानि न इतराणि सर्वदा सतकथा कुह धर्मर आचरण कर कदापि स्वाध्यायरु विरोध हुअना पिता माता आचार्य अतिथि मानकर सम्मान कर सेवा कर जो कर्म समाज निंदनीय से प्रकार कर्म करना जो माने समाज रे आदर्श जो मानकर मार्गदर्शक दर्शन करिवार दक्षता रही से मानकर पथ अनुसरण कर गीता कहे तद्विधि प्रणिपातेन परिप्रश्नेन सेवया एपरिकी गीतारे वर्णधर्म वर्णाश्रमधर्म साधारण धर्म कुलधर्म राजधर्म स्वधर्म परधर्म आत्मधर्मर कथा कहाई शिवरविंद मध्य से वर्णधर्म ब्राह्मण क्षत्रिय वैश्य शूद्र कथा कहते एवं से ही ब्रह्मचर्य गृहस्थ वानप्रस्थ एवं जतिप्रतर कथा मध्य कही एवं से ही पर्याय मध्य नैतिक जीवन आदर्श धर्म को चारोटी पुरुषार्थ मध्य प्रथम पुरुषार्थ बोली स्वीकार करा जाएगी भागवत कहे कर्म करिब धर्म करी धर्म प्राप्ते नरहरि एपरिक भारतीय संस्कृति रे नाना दृष्टांत रही जो थे धर्म बा एक शुद्धभूत आदर्श जीवन विधि विधान गुड़िक प्रतिफलित हो महाभारत माँ गांधारी पुत्र दुर्योधन को आशीर्वाद कर विरणे धरणी बक्षु पाप राशि हेउ क्षय अक्षय हेउ पुण्य जगते धर्मर हेउ जय या से ही मार हृदय मार कथा जो माँ तार पुत्र को ये आशीर्वाद दिए जे पुण्यर धर्मर ही जय हो बौद्ध धर्म अष्टांग मार्ग पतंजलि जग
ধ্রুতি ক্ষমা দম শৌচ অস্তেয় ইন্দ্র নিগ্রহ ধীর বিদ্যা সত্য ক্রোধ আদি দশ লক্ষণ ইসোপনিষদ তেন তেক্তেন ভুঞ্জিতা মা গ্রুধ কস্য সিদ্ধন এসবু দিব্য বিধান অটে সর্বে ভবন্তু সুখিনঃ সর্বে সন্তু নিরাময়ঃ সর্বে ভদ্রাণি পশ্যন্তু মা কশ্চিদুখভাগ ভবেত লোক সমস্তা কল্যাণং ভবতু বসুধৈব কুটুম্বকম্। এই আদর্শগুলিক উচ্চতর নৈতিক বিচারধারা যাহা সমগ্র মানব জাতি পাই ভারতীয় সংস্কৃতির এক অনন্য অবদান। ভারতীয় সংস্কৃতিরে ব্যক্তির স্বার্থ অপেক্ষা সমাজ বা দেশের স্বার্থক অগ্রাধিকার দিয়া যাইছে। সমাজর প্রচলিত বিধানকে অতিক্রম করে ঊর্ধ্বকে উঠি যাবার কথা মধ্যে সেটার কুহাইছে। কারণ ব্যক্তির জীবন কেবল সমাজ পাই নুহে, ইহা সকল মানব জাতি পাই এবং সর্বোপরি ভগবান পাই উদ্দিষ্ট। সেথিপাই ভারতীয় সংস্কৃতিরে ভোগ নুহে ত্যাগর কথা কুহাযাইছে। জনক ঋষি পরি ত্যাগ মধ্যে উপভোগ করিয়ার পন্থা অনুসরণ করা কুহাযাইছে। শ্রীঅরবিন্দ তাঙ্কর সাবিত্রী মহাকাব্যরে কহিছন্তি, সিন্স গড হাজ মেড আর্থ, আর্থ মস্ট মেক ইন আর গড। এপরিকি স্বয়ং সাবিত্রী মধ্যে নিজের মুক্তি ন চাহি এই কর্দমাক্ত জগতরে আত্মার পূর্ণ অভিব্যক্তি পাই অবতরি আসছন্তি। সুতরাং মনুষ্য তার স্বভাবর বিধান অনুসারে বঞ্চি রহিব নিজ পাই নুহে সমগ্র মানব জাতি পাই। সকল ধর্ম নৈতিক আচরণের অন্তরালে মনুষ্যর বহু জন্ম ভিতরে অবিরাম ধারারে প্রতিষ্ঠিত থিলা এক মহান জ্যোতি, এক মহান শক্তি। ধর্মর উপাস্য দেবতা মানঙ্কর আশীর্বাদ লাভ করি মনুষ্য তার অন্তিম লক্ষ্য আড়ে আগেই চালিছে। নানা পূজা বিধি, দেব উপাসনা, এপরিকি যজ্ঞ অনুষ্ঠান, ব্রত ও বিবাহের মধ্যে যে ক্রিয়ানুষ্ঠান হুয়ে তাহা কোণ মনুষ্যর অন্তরাত্মাকে জাগ্রত করে না? সঙ্গীতর সেই মূর্ছনা, শিল্পীর কলার যে ছন্দ ও সৌন্দর্য ফুটি উঠে তাহা কোণ অন্তরাত্মাকে জাগ্রত করে না? প্রকৃতি মধ্যে থাকা সেই সূর্য চন্দ্র অগ্নি জল বায়ু মাটি আকাশ নদী পর্বত ঝরণা বৃক্ষলতা পশু পক্ষী মানক ঠারু আমি যে দিব্য বিধান মান শিক্ষা করে থাকু তাহা কোণ আমার অন্তরাত্মাকে জাগ্রত করে নাই কি? সর্বভূত অন্তরাত্মার সেই উপলব্ধি কোণ হুয়ে নাই? শ্রীরবিন্দকে পুনর্শ কৌছন্তি, ভারতীয় নীতিশাস্ত্র মনুষ্যর ভাবময় ও আবেগময় দিগটির ছন্দময় গতিকে প্রোৎসাহিত করেছি। কাব্য নাটক সঙ্গীত গীত নৃত্য শিল্পকলা সবকিছুকে আত্ম অনুশীলনের সাধন রূপে গ্রহণ করা যাইছে। এসবকে ভিত্তি করে মনুষ্যর বৌদ্ধিক নৈতিক ধর্মগত বিকাশ সাধিত হইপারুথিলা এবং এসব মনুষ্যকে এক মহান আধ্যাত্মিক দিক প্রতি আকর্ষিত করুথিলা, এবে বি মধ্যে আকর্ষিত করুছি। ভারতর সকল ধর্ম মধ্যে মনুষ্যকে তার লক্ষ্য দিগরে আগেই যাওয়া পাই পথ দেখাইছে। ভারতীয় দর্শনর বৈদিক উপনিষদীয় তন্ত্র যোগ সাংখ্য ন্যায় বৈশেষিক বৌদ্ধ জৈন বেদান্তর ধারা এপরিকি শঙ্করাচার্য রামানুজ মাধ্ব নিবার্ক বল্লভাচার্য শ্রীচৈতন্য
ରାମକୃଷ୍ଣ ପରମହଂସ ଆଦି ମହାତ୍ମାମାନଙ୍କର ଜୀବନଧାରାରେ ଯେଉଁ ବିଧାନ ସବୁ ଫୁଟି ଉଠିଛି, ତାହା ଯେ ମନୁଷ୍ୟକୁ ତାହାର କ୍ରମବିକାଶ ଧାରାରେ ଏକ ବୃହତ୍ତର ସତ୍ୟ ଅଭିମୁଖେ ଆଗେଇ ନେବାରେ ପଥ ପରିଷ୍କାର କରିଛି, ଏଥିରେ ଦ୍ୱିମତ ନାହିଁ। ଅବଶ୍ୟ ଧର୍ମର ଧାରଣାକୁ ଭିତ୍ତି କରି ଯେଉଁ ଜୀବନ ଗଢ଼ି ଉଠିଛି ତାହା ମୂଲ୍ୟହୀନ ନୁହେଁ। ଧର୍ମ ମାଧ୍ୟମରେ ମନୁଷ୍ୟର ଭଗବାନଙ୍କ ସହିତ ରହିଛି ଏକ ନିଗୁଢ଼ ସମ୍ପର୍କ। ଶ୍ରୀ ଅରବିନ୍ଦ ଏହି ପାରା ଦୁଇଟିରେ ବିଶେଷ ଭାବେ ଧର୍ମର ବିଧାନଗୁଡ଼ିକ କିପରି ଆଧ୍ୟାତ୍ମିକ ଜୀବନ ବଞ୍ଚିବାରେ ତଥା ଆତ୍ମାର ଅନୁସନ୍ଧାନ ଓ ଉପଲବ୍ଧିରେ ବଳିଷ୍ଠ ସାଧନ ରୂପେ କାର୍ଯ୍ୟ କରିଛି, ସେଥିପ୍ରତି ଆମର ଦୃଷ୍ଟି ଆକର୍ଷଣ କରିଛନ୍ତି। ମନୁଷ୍ୟର ଆଶ୍ରୟକୁ ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେମ ଓ ଦିବ୍ୟ ଶକ୍ତି ପ୍ରତି ଉନ୍ମୁକ୍ତ କରିବାର ଏକ ଧାରା ହେଉଛି ଆଧ୍ୟାତ୍ମିକତା। ଏହି ଦିବ୍ୟ ଜ୍ଞାନ, ଦିବ୍ୟ ପ୍ରେମ, ଦିବ୍ୟ ଶକ୍ତି ଓ ସୌନ୍ଦର୍ଯ୍ୟର ପରିପ୍ରକାଶରେ ଧର୍ମ ଆମକୁ ପଥ ଦେଖାଏ, ଆମର ଜୀବନକୁ ଶୁଦ୍ଧ ଓ ଶୃଙ୍ଖଳିତ କରେ, ଆତ୍ମଶୁଦ୍ଧି ପଥରେ ଆଗେଇ ନିଏ। ତଥାପି ଧର୍ମ ନୁହେଁ, ଆଧ୍ୟାତ୍ମିକତା ହେଉଛି ଆମ ଜୀବନର ମୂଳ ଭିତ୍ତି। ଆତ୍ମାର ବିଧାନ ବା ଅନୁଶାସନକୁ ମାନି ନେବା ହେଉଛି ମାନବର ପ୍ରକୃତ ଧର୍ମ। ଏକଥା ସତ ଯେ ଧାର୍ମିକ ଜୀବନରେ ଅଜ୍ଞାନତା ରହିଥାଏ, ସେଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, ସ୍ପିରିଚୁଆଲିଟି ନଟ୍ ରିଲିଜନ୍ ଇଜ୍ ଦି ଫ୍ୟୁଚର୍ ହୋପ୍ ଅଫ୍ ମ୍ୟାନ୍କାଇଣ୍ଡ। ଧର୍ମ ନୁହେଁ, ଆଧ୍ୟାତ୍ମିକତା ହିଁ ଭବିଷ୍ୟତ ମାନବ ସମାଜର ଆଶା। ତେଣୁ ଆଧ୍ୟାତ୍ମିକତା ହିଁ ପ୍ରକୃତ ଧର୍ମ, ଏହା ହିଁ ହେଉଛି ମାନବତା ଧର୍ମ। ଏହି ଧର୍ମକୁ ଆପଣେଇ ନେଲେ ମାନବ ଜାତି ତାର ସମ୍ଭାବ୍ୟ ଉଚ୍ଚତମ କଲ୍ୟାଣ ତଥା ପରିପୂର୍ଣ୍ଣତା ପ୍ରାପ୍ତିର ମାର୍ଗରେ ଆଗେଇ ଚାଲିବ। ଶେଷରେ ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱିନୀ ଭାଷାରେ ଏହି କଥାଟି କୁହାଯାଇପାରେ ଯେ ଏହି ଆଧ୍ୟାତ୍ମିକତା ଜୀବନର ପ୍ରତିଟି କୋଣରୁ ଉଠି ଆସୁ ସେହି ଚାଷୀର ସବୁଜ କିଆରୀ ଭିତରୁ, ଗୃହିଣୀର ରୋଷେଇ ଘରୁ, ଗୁଡ଼ିଆର ତେଲ କଡ଼େଇ ଭିତରୁ, ଉଠି ଆସୁ ଶିଳ୍ପୀର କଳା ମଧ୍ୟରୁ, ଖେଳ ପଡ଼ିଆରୁ, ବିଦ୍ୟାଳୟର ଶ୍ରେଣୀ କକ୍ଷ ମଧ୍ୟରୁ, ଉଠି ଆସୁ ସେହି ଆଧ୍ୟାତ୍ମିକତା ବୀର ସୈନିକମାନଙ୍କର ଯୁଦ୍ଧଭୂମି ମଧ୍ୟରୁ, ବ୍ୟକ୍ତିର ସକଳ ଅଙ୍ଗ ପ୍ରତ୍ୟଙ୍ଗ, ପ୍ରାଣର ଉଦ୍ୟମତା, ମନର ଚିନ୍ତାଧାରା, ସକଳ କର୍ମ ପ୍ରେରଣାରୁ ତଥା ହୃଦୟର ଗଭୀର ପ୍ରଦେଶରୁ, ତେବେ ଯାଇ ଉଠି ଆସିବେ ଆମର ଅନ୍ତର ମଧ୍ୟରୁ ଦିବ୍ୟ ବିଧାନର ସେହି ଦିବ୍ୟ ପୁରୁଷ। ସେତେବେଳେ ଧର୍ମର ଅନୁଶାସନ ମଧ୍ୟରେ ଏହି ମଣିଷ ବାନ୍ଧି ନ ହୋଇ ଦେଖିପାରିବ ଆଧ୍ୟାତ୍ମିକ ଜୀବନର ଚିର ପ୍ରକାଶିତ ସୂର୍ଯ୍ୟକିରଣ। ଏହି ହେଉଛି ଧର୍ମ ଆଧ୍ୟାତ୍ମିକତା ବିଷୟର ତୃତୀୟ ଯେଉଁ ଅଧ୍ୟାୟର 14 ଓ 15 ପରିଚ୍ଛେଦର ଶ୍ରୀଅରବିନ୍ଦଙ୍କର ଉକ୍ତିର ନିର୍ଯାସ। ବନ୍ଦେ ମାତରମ୍। ମା ଶ୍ରୀଅରବିନ୍ଦ, ଦି ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର୍ରେ ଚାପ୍ଟର 3 ପାରା 16 ଏବଂ 17 ପ୍ରଭୁ କହୁଛନ୍ତି, ପରିଶେଷରେ ରହିଛି ମାନବର ସର୍ବାଧିକ ମାତ୍ରାରେ ବହିର୍ମୁଖୀ ପ୍ରାଣିକ ଜୀବନ, ଭାଇଟାଲ ଲାଇଫ୍, ତାହାର ସାଧାରଣ ପ୍ରଗତିଶୀଳ ରାଜନୈତିକ ମିତବ୍ୟୟୀ ଏବଂ ସାମାଜିକ ଅସ୍ତିତ୍ୱ। ଏହାକୁ ମଧ୍ୟ ଭାରତୀୟ ସଂସ୍କୃତି ତୀବ୍ର ଭାବରେ ନିଜ ହାତକୁ ଗ୍ରହଣ କରିନେଇଛି ଏବଂ ତାହାର ସମସ୍ତ ସତ୍ତାକୁ ନିଜ ଆଦର୍ଶର ଗୁରୁତ୍ୱ ସହକାରେ ଏବଂ କଳ୍ପନାରେ ଶାସନାଧୀନ କରିଛି।
ଏହାର କାର୍ଯ୍ୟ କରିବାର ପ୍ରଣାଳୀ ଥିଲା ସାମାଜିକ ଜୀବନ ଧାରଣ କର୍ତ୍ତବ୍ୟ ଏବଂ ଆନନ୍ଦ ଉପଭୋଗ ସାମରିକ ଏବଂ ରାଜନୈତିକ ନିୟମ ଏବଂ ଆଚରଣ ଏବଂ ମିତବ୍ୟୟୀ ମଙ୍ଗଳମୟ ବିଷୟରେ ମହାର ପ୍ରାଚୀନ ସଂସ୍କୃତି ଗ୍ରନ୍ଥ ଶାସ୍ତ୍ରମାନ ନିର୍ମାଣ ଓ ସ୍ଥାପନ କରିବା ଏହିସବୁ ଗୋଟିଏ ଦିଗରେ କାର୍ଯ୍ୟର ସାଫଲ୍ୟ ସମ୍ପ୍ରସାରଣ ସମୃଦ୍ଧି ଏବଂ ଉପଯୁକ୍ତ କଳା ଓ ଏହିସବୁ କାର୍ଯ୍ୟର ସମ୍ବନ୍ଧ ସ୍ଥାପନ ବିଷୟରେ ନିର୍ଦ୍ଦେଶିତ ହେଉଥିଲା କିନ୍ତୁ ସେହିସବୁ ସହିତ ପ୍ରାଣିକ ମନୁଷ୍ୟର ଦାବି ଏବଂ ତାହାର କାର୍ଯ୍ୟକଳାପକୁ ଧର୍ମର ଆଇନ ଭାବରେ ଚାପ ପ୍ରୟୋଗ କରାଯାଉଥିଲା ସେତିକିବେଳେ ପ୍ରାଣିକ ଜୀବନ ଯେଉଁଟା ଭାଇଟାଲ ମ୍ୟାନ୍ ତାର ସାଟିସ୍ଫ୍ୟାକ୍ସନ୍ ପାଇଁ ମଧ୍ୟ ସେଇଟାକୁ ଚାପ ପ୍ରୟୋଗ କରାଯାଉଥିଲା ଗୋଟିଏ କଠୋର ସାମାଜିକ ଏବଂ ନୈତିକ ଆଦର୍ଶ ପ୍ରୟୋଜନ ସକାଶେ ଗୋଟିଏ ରାଜାର ସମସ୍ତ ଜୀବନ ଗୋଟିଏ ରାଜ୍ୟର ମୁଖିଆ ଓ ଦାୟିତ୍ୱବୋଧ ଭାବରେ ତାହାର ପ୍ରତ୍ୟେକ ମୁହୂର୍ତ୍ତ ଓ କାର୍ଯ୍ୟ ସମ୍ପାଦନରେ ଏବଂ ଅବିରତ ଭାବରେ ତାହାର ଧାର୍ମିକ କର୍ତ୍ତବ୍ୟବୋଧ ବିଷୟରେ ସ୍ମରଣ କରାଇ ଦିଆଯାଉଥିଲା ଗୋଟାଏ ଦିଗରେ ହେଉଛି ଭାଇଟାଲ ସାଟିସ୍ଫ୍ୟାକ୍ସନ୍ ଆଉ ଗୋଟିଏ ହେଉଛି ରାଜାର କର୍ତ୍ତବ୍ୟ କ'ଣ ତାକୁ ମଧ୍ୟ ସଚେତନ କରାଯାଉଥିଲା ପରବର୍ତ୍ତୀ ଯୁଗରେ ଗୋଟିଏ ରାଜନୀତିରେ ନ୍ୟାୟ ଅନ୍ୟାୟ ବିଚାରଶୂନ୍ୟ ତତ୍ତ୍ୱ କୌଣସି ବିଚାର ନାହିଁ ନ୍ୟାୟ ଅନ୍ୟାୟର ବିଚାର ନାହିଁ କିନ୍ତୁ ଭାଇଟାଲ ଫୋର୍ସକୁ ଜବରଦସ୍ତ ନଦେଇ ଦିଆଯାଉଥିଲା ଏହି ଉଦାରତାପୂର୍ଣ୍ଣ ପ୍ରଣାଳୀରେ ଏଇଟାକୁ ଶ୍ରୀରବିନ୍ଦ କହୁଛନ୍ତି ଉଦାରତାପୂର୍ଣ୍ଣ ପ୍ରଣାଳୀ ଗୋଟିଏ ହ୍ୟୁମରେସିକାଲି କାରଣ ଏଇଟା ହେଉଛି କ'ଣ ରାଜନୀତିରେ ନ୍ୟାୟ ଅନ୍ୟାୟ ବିଚାରଶୂନ୍ୟ ତତ୍ତ୍ୱ କିଛି ବିଚାର ନାହିଁ ସେ ଯାହା ରାଜା ଚାହିଁବେ ତାହା କରୁଥିଲେ ଅବୈଧ ଭାବରେ ପଦାର୍ପଣ କରିଥିଲା କିନ୍ତୁ ଭାରତୀୟ ଚିନ୍ତାଧାରାରେ ସର୍ବୋତ୍କୃଷ୍ଟ ଯୁଗରେ ଏହି ନୈତିକ ଚରିତ୍ର କଳୁଷିତ କରାଯାଇଥିବାରୁ ଅସ୍ଥାୟୀ ଫଳପ୍ରଦ ଭାବରେ କ୍ଷୁଦ୍ର ଅସମ୍ମାନଜନକ ଏବଂ ନିମ୍ନତର ରାଜ୍ୟ ଶାସନ ପ୍ରଣାଳୀ ଭାବେ ନିନ୍ଦା କରାଯାଇଛି ସଂସ୍କୃତିର ବିଶିଷ୍ଟ ବିଧାନ ଏହା ଥିଲା ଯେ ମନୁଷ୍ୟର ପଦପଦବୀ ଏବଂ କ୍ଷମତା ଯେତେ ଉଚ୍ଚତର ହେବ ତାହାର କାର୍ଯ୍ୟ କରିବା ଉଦ୍ଦେଶ୍ୟ ଓ ଇଲାକା ଏବଂ ତାହାର ଆଚରଣ ଓ ଉଦାହରଣର ପ୍ରଭାବ ସେତିକି ବିସ୍ତାରିତ ହେବ ଇଲାକା ଏବଂ ତାହାର ଆଚରଣ ଓ ଉଦାହରଣର ପ୍ରଭାବ ସେତିକି ବିସ୍ତାରିତ ହେବ ଏବଂ ତାହା ପ୍ରତି ଧର୍ମର ଦାବି ହେବ ସେତିକି ବୃହତ୍ତର ଯେଉଁଟାକି ଆମରି ପ୍ରଣାଳୀରେ ମଧ୍ୟ ହେଇଯାଉଛି ଯାହା ଯେ ଦି ମୋର ୱାନ୍ ଇଜ୍ କ୍ୟାପେବୁଲ୍ ଟୁ ଡୁ ଦି ୱାର୍କ ଦି ମୋର ରେସ୍ପନ୍ସିବିଲିଟି ଇଜ୍ ଗିଭେନ୍ ଟୁ ହିମ୍ ଏଇଟା ମଧ୍ୟ ମାଆଙ୍କ ଧାରାରେ ଏଇଟା ଗୋଟେ ସମାଜର ସମସ୍ତ ବିଧାନ ଏବଂ ରୀତି ଅଭ୍ୟାସ ଋଷି ଏବଂ ଭଗବାନଙ୍କର ମଞ୍ଜୁରୀ ପାଇଁ ସମର୍ପି ଦିଆଯାଉଥିଲା କ୍ଷମତାଶୀଳ ଓ ଶକ୍ତିଶାଳୀଙ୍କ ହିଂସ୍ରତାରୁ ରକ୍ଷା କରାଯାଉଥିଲା ଗ୍ରାଜୁଆଲି କ୍ରୋନୋଲୋଜିକାଲି କେମିତି ଇଭଲ୍ୟୁସନାରୀ ପ୍ରସେସ୍ ଚାଲିଛି ସେଇଟା ପ୍ରଭୁ ବର୍ଣ୍ଣନା କରୁଛନ୍ତି ସେଗୁଡ଼ିକୁ ଏକ ସାମାଜିକ ଧର୍ମ ମର୍ଯ୍ୟାଦା ଓ ଚରିତ୍ର ପ୍ରଦାନ କରା ହୋଇଥିଲା ଏବଂ ନିଜେ ରାଜାଙ୍କୁ ଧର୍ମର ତତ୍ତ୍ୱାବଧାରକ ଓ ଭୃତ୍ୟ ଭାବରେ କେବଳ ସମ୍ପ୍ରଦାୟର କାର୍ଯ୍ୟନିର୍ବାହୀ ଶକ୍ତି ଭାବରେ ବାସ କରିବା ଓ ଶାସନ କରିବା ପାଇଁ ଦାୟିତ୍ୱ ଅର୍ପଣ କରାହୋଇଥିଲା ଯାହାକି ସେତେ ସମୟ ପର୍ଯ୍ୟନ୍ତ ବୈଧ ହୋଇ ରହୁଥିଲା ଯେତେବେଳେ ପର୍ଯ୍ୟନ୍ତ ସେ ନିୟମର ଆନୁଗତ୍ୟ ସହିତ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରୁଥିଲେ ରାଜାକୁ ମଧ୍ୟ ସେ ଦାୟିତ୍ୱ ଦିଆହେଇଥିଲା ଯେ ପ୍ରଜାମାନଙ୍କର ମଙ୍ଗଳ କରିବେ ଏବଂ ନିଜେ ବନ୍ଧା ହେଇକି ରହିବେ ଏବଂ ଯେତେଦିନ ପର୍ଯ୍ୟନ୍ତ ସେ ସୁଚାରୁ ରୂପେ କାର୍ଯ୍ୟ ଚଳାଉଥିଲେ ସେତେଦିନ ପର୍ଯ୍ୟନ୍ତ ସେ କ୍ଷମତାସୀନ ରହୁ ଏବଂ ଯେହେତୁ ଜୀବନର ଏହି ପ୍ରାଣିକ ଦିଗଟି ହେଉଛି ଗୋଟିଏ ଯାହାକି ସହଜ ଭାବରେ ବାହ୍ୟ ଦିଗକୁ ଗ୍ରହଣ କରିଥାଏ ଏବଂ ଅନ୍ତ ତଥା ଭଗବାନଙ୍କ ଉଦ୍ଦେଶ୍ୟରେ ଜୀବନ ଧାରଣ କରିବା ଠାରୁ ବହୁ ଦୂରକୁ ଟାଣି ନେଇଥାଏ ଏବଂ ଏହା ପ୍ରତ୍ୟେକ କ୍ଷେତ୍ରରେ ଅତ୍ୟଧିକ ଶ୍ରମସାଧ୍ୟ ଭାବରେ ତାହା ଧାର୍ମିକ ଧାରଣା ଦିଗ ସହିତ ଦୃଢ଼ ଭାବରେ ସଂଯୋଗ କରାଗଲା ଯଦ୍ୱାରା ଏକ ପ୍ରାଣିକ ମାନବ ଉତ୍ତମ ରୂପେ ବୁଝିପାରିବ ବର୍ତ୍ତମାନ ଏଠି ଦୁଇଟା ବର୍ତ୍ତମାନ ଶ୍ରୀରବିନ୍ଦ ଗୋଟେ କନୋଟେସନ କରୁଛନ୍ତି ଏକରେ ପ୍ରାଣିକ ଜୀବନ କେବଳ ମନ ପ୍ରାଣ ଶରୀର ଯେମିତି ଗୋଟେ ଗ୍ରସ୍ ଭାଇଟାଲ ନେଚର କିନ୍ତୁ ଅନ୍ୟ ଦିଗରେ ସେ ଧର୍ମ ଆଡ଼କୁ କେମିତି ଆସୁଛି ନା ପ୍ରାଣିକ ଜୀବନ ଯେଉଁଟାକି ବୁଝିପାରିବ ସହଜରେ ଧରନ୍ତୁ ରାସ୍ତାରେ ଯାଉଛନ୍ତି କିଏ ଗୋଟେ କିଛି ଡାଳ ପକେଇଦେଲା ସେଟା ଡାଳ ଖାଇ ଠାକୁରାଣୀ ହେଇଗଲା ଗୋଟେ ବିଶ୍ୱାସ ହେଇଗଲା ଏଠି ଡାଳଟି ନ ପକେଇଲେ ମୋର ଦେହ ଖରାପ ହେବ ଏଇ ଯେଉଁ ଧାର୍ମିକ ଭାବନାଟା ଆସ୍ତେ ଆସ୍ତେ ଉଙ୍କି ମାରିଲା ଶ୍ରୀରବିନ୍ଦ ବର୍ଣ୍ଣନା କରୁଛନ୍ତି ମହାକାବ୍ୟ ସାବିତ୍ରୀରେ ଯେତେବେଳେ ମା ଆସିଲେ ଯେତେବେଳେ ମାଙ୍କର ଆବିର୍ଭାବ ହେଲା ସେତେବେଳେ ମାନବ ସମାଜ ଯେଉଁ ସ୍ତରରେ ଥିଲେ ସେହି ସ୍ତରକୁ ମା ମଧ୍ୟ ନିଜେ ସେହି ସ୍ତରକୁ ଉତ୍ତୀର୍ଣ୍ଣ ହେଲେ ସେହି ସ୍ତରରେ ଏଲୋନ୍
who stares at future's covered face, man lifted up the burden of his fate. जे कि मनुष जोटा कि फ्यूचर्स भविष्य जो कभर फे जोटा कि आवृत होकर देखिले किभूत किंबाकार बुझीपी से हीपरी मेन लिफ्टेड अप द बर्डन ऑफ हिज फेट बर्तमान मनुष्य भाग्य डोर बंधा होकर चलला सावित्री टू एवोक एवं दिज ट्राइब्स एवं से मानव से चिंताधारा को मध्य माँ से स्तर को आसवाप बाध्य दैट हेसन टू जइन द ब्रिलियंट समान असिस्टेंट जोटा कि नाम कीर्तन देकर भगवान को जो प्रार्थना करवा से धर्म इत्यादि माँ से अवतीर्ण होते किंतु सहित जड़ित नथिले किंतु मानव शरीर को किंतु ऊर्ध को उठाइप पड़ो सेटा को प्रभु वर्णना करण एक टू द इटर्निटी इभेन सिकेम नो पार्ट सी टूक इन दि स्वाल हैप्पीनेस ए माइटी स्ट्रेंजर इन द ह्यूमन फील्ड माँ थी गोटे माइटी स्ट्रेंजर किंतु से तांकरी जो छोट कर्म बा निम्न कर्म रे नो पार्ट सी टूक इन दि स्वाल हैप्पीनेस मो जड़े साधक मत कहते माँ को किमती व्यवहार करते से आज मोर कुकुर जन्मदिन आज मोर बिलईर जन्मदिन माँ माँ तो माँ तांकु तथापि स्नेह आदर करते अतएव आमे मनुष्य प्रकृति नहीं माँ मध्य ऊर्ध को उत्तोलन करवर्त समय धार्मिक क्रियाकर्म पर्वपर्वाणी पालन पूजा भगवान को आह्वान करवा एवं तहार कर्मफल किंबा एक पार्थिव प्रकृतिर ऊर्धरे जोर दि जाऊला तू जदि या करू कर्मफल भोगबू या जदि करू स्वर्ग को जीव यही जो गोटे किभूत किंबाकार गोटे अंधविश्वास जड़ित है जोटा कि आस्ते आस्ते से प्राणी का मन आस्ते आस्ते ऊर्ध को उठु यह एते महान करणीय कार्य भाव में अग्राधिकार दि जाऊला जे से कौन से आध्यात्मिक और बुद्धिगत एवं अन्यान्य कर्म क्षेत्र में गोटे गुरुत्वपूर्ण किंबा एक संपूर्ण स्वाधीनता गवेषणामूलक कार्य सृष्टि करने अनुमोदन होता ता बृहत् भाव में अतिरंजित है अतिरंजित है मैंने इमित से गोटे एक्जाजरेसन है जहाद्वारा कि गुरुवार दिन अमुक करूनी अमुक कले तोर देह खराब हे ये जो अतिरंजित किंतु से दैट इज दो दैट मैन मेड लॉस मनीष से आईन को तैयार कले समाज नूतन रूप से विस्तार पाई बाधा सृष्टि कले जहाँकि युगर मूल नीति जुगधारा उपयुक्त थिला एवं संप्रदाय सकाशे एक स्वयं तल अनुमतिर ये गोटे शिरोबिंद गोटे टर्निंग पॉइंट देले जे स्वयं तल अनुमतिर एक स्वयंचालित अनुमतिर स्वभाव एवं व्यक्ति विशेषक धार्मिक जीवन धारणर अवलंबन रूप से तहार निजर उच्चतर श्रृंखला किंबा स्वाधीनता साधारण सामाजिक एकत्र बंधन नियम और आदेश द्वारा गोटे कार्य कर स्वाधीनतार द्वारा उन्मुक्त होगा ये हूँ ये जो ऑटोमेटिक परमिशन टू चेंज कस्टम यहाँ हूँ स्वयं चल अनुमति यहाँ हूँ ह्यूमन एस्पिरेशन सामाजिक नियमर एक दृढ़ पर्यवेक्षण एवं श्रृंखला एक बृहत्तर महानतर श्रृंखला एवं धर्मर आदर्श सीमारेखार स्वाधीनतार आत्मसभ्यता धार्मिक एवं आध्यात्मिक जीवन एक विस्तारित स्वाधीनतार जीवन नियम और प्रणाली त्रिधा शक्ति रूप से परिणत होला मानव शक्तिर विस्तारित पदक्षेप यही सब शक्ति दे तार पूर्णता प्राप्ति दिगक आरोहण कला वर्तमान मनुष्य तार पूर्णता प्राप्ति आई एम इनकम्प्लीट मोर किसी मुझे साधारण जीवन जापन करुच्चा जो निजुक जड़े अनुभव करे भय प्रकृतिर विपल ऐश्वर्य जिते भरी उठी मानवर अंजलि से तार प्राणर गहर बाजुची एक अतृप्तिर हाहाकार सब अच्छी किंतु गोटे अतृप्ति यहाँ स्वयं तल यू श्रीरबिंद कहते ऑटोमेटिक श्रीरबिंद कहते जे ऑटोमेटिक परमिशन टू चेंज कस्टम्स यहाँ हूँ निजर आत्मा बा निजर चैत्य सत्तार आविष्कार यू आरंभ होगा एपरी भाव जीवन प्रकृत क्षेत्र में भारतीय आदर्श प्रयोग फल मानवर समस्त साधारण प्रकृति सर्वदा दृढ़ भाव एक विशिष्ट आकार ग्रहण करूक्ष्म भाव मानवर अंतरात्मर आध्यात्मिक जीवन सकाशे एक समन्वय साधित प्रस्तुति ये श्रीरबिंद कहते अंतरात्मर दि साइकिक जागरण यहाँ हूँ गोटे प्रस्तुति प्रथमतः मानवर नियंत्रित परितृप्त मौलिक प्राकृतिक सत्ता
ଧର୍ମର ବିଧାନ ଓ ନୈତିକ ଚରିତ୍ରତାର ଧାରଣା ଓ ସର୍ବଦା ଧର୍ମର ଧାରଣା ସଞ୍ଚାର କରି ରଖିଥିବା ପ୍ରଥମ ମର୍ମସ୍ପର୍ଶୀ ଏକ ଧର୍ମ ଯାହାକି ତାହାର ମନର ଅଧିକତର ବାହ୍ୟ ଅଗ୍ରଗତି କରୁଥିଲା। ଏଠି ଶ୍ରୀରବିନ୍ଦ ବାହ୍ୟ ଆଉଟର ୱାର୍ଲ୍ଡ ଆଉଟର ବିଂ ଆଣ୍ଡ ଇନର ବିଂ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରିକି କି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପ୍ରଭୁ, ଯେ ପ୍ରଥମତଃ ମାନବର ନିୟନ୍ତ୍ରିତ ପରିତୃପ୍ତ ମୌଳିକ ପ୍ରାକୃତିକ ସତ୍ତା, ଧର୍ମର ବିଧାନ ଓ ନୈତିକ ଚରିତ୍ରତାର ଧାରଣା ଓ ସର୍ବଦା ଧର୍ମର ଧାରଣା ସଞ୍ଚାର କରି ରଖିଥିବା ପ୍ରଥମ ମର୍ମସ୍ପର୍ଶୀ ଏବଂ ଧର୍ମ ତାହାର ମନର ଅଧିକତର ବାହ୍ୟ ଅଗ୍ରଗତି କରୁ, କିନ୍ତୁ ତାହାର ପ୍ରତ୍ୟେକ ବାହ୍ୟ ପ୍ରତୀକ ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ଗଭୀରତର ଗୁରୁତ୍ୱପୂର୍ଣ୍ଣତା ଦିଗକୁ ଅଭିଭୂତ ହୋଇ ଆଧ୍ୟାତ୍ମିକତା ଓ ଏହାର ଆଦର୍ଶର ସତ୍ୟତା ପ୍ରତିପାଦନ କରିବାକୁ ସକ୍ଷମର ଇଙ୍ଗିତ କରି ତାହା ପ୍ରତି ଉନ୍ମୁକ୍ତ ହେଉ। ଏହାପରେ ସମ୍ପ୍ରସାରିତ ବିଚାର ବୁଦ୍ଧି ଏବଂ ଦୈହିକ ନୈତିକତା ଏବଂ ସୌନ୍ଦର୍ଯ୍ୟତା ଶକ୍ତିମାନଙ୍କର ଉଚ୍ଚତର ପଦଧ୍ୱନି ପ୍ରବେଶ କରି ମିଳିତ ଭାବରେ ପରସ୍ପର ମଧ୍ୟରେ ବିଜଡ଼ିତ ହୋଇ ବୟନ କରିବା ସହିତ ଏକ ଅନୁରୂପ ସୁଯୋଗ ସେମାନଙ୍କର ପରସ୍ପର ଠାରୁ ଅପେକ୍ଷାକୃତ ଉତ୍କୃଷ୍ଟ ଆଧ୍ୟାତ୍ମିକ ନିର୍ଦ୍ଦେଶ ଏବଂ ଶକ୍ତିଶାଳୀତାର ଶିଖରକୁ ମହ୍ୟାନ କଲେ ଏବଂ ଏହି ବାହ୍ୟ ପ୍ରକୃତି ସହିତ ଅନ୍ତଃପ୍ରକୃତିକୁ ଇଣ୍ଟରୱୋଭେନ୍ କଲେ, ଯେମିତି ବୁଣି ହେଲେ ଯେ ନାଇଁ ନାଇଁ ଏଇଟା ବାହ୍ୟ ପ୍ରକୃତି ଇଜ୍ ନଟ୍ ସଫିସିଏଣ୍ଟ, ୱୁ ହାଭ୍ ଟୁ ଗୋ ଟୁ ଇନର୍, କିନ୍ତୁ ବାହ୍ୟ ପ୍ରକୃତି ଛାଡ଼ିପାରୁନି, ତେଣୁକରି ପରସ୍ପର ଠାରୁ ଅପେକ୍ଷାକୃତ ଉତ୍କୃଷ୍ଟ ଆଧ୍ୟାତ୍ମିକ ନିର୍ଦ୍ଦେଶ ଏବଂ ଶକ୍ତିଶାଳୀର ଶିଖରକୁ ମହ୍ୟାନ କଲେ। ତେଣୁକରି ଏଇଠି ଗୋଟେ ଉତ୍କୃଷ୍ଟ ଆଧ୍ୟାତ୍ମିକ ନିର୍ଦ୍ଦେଶ ଏବଂ ଶକ୍ତିଶାଳୀତାର ଶିଖରକୁ ମହ୍ୟାନ କଲେ। ଶେଷରେ ମନୁଷ୍ୟ ମଧ୍ୟରେ ଥିବା ଏହି ପ୍ରତ୍ୟେକ ବର୍ଦ୍ଧିତ କ୍ଷମତାମାନ ତାଙ୍କର ନିଜର ପଦ୍ଧତି ଦ୍ୱାରା ତାହାର ଭଗବତ ଓ ଆଧ୍ୟାତ୍ମିକ ସତ୍ତାର ପ୍ରବେଶ ପଥରେ ନିକଟବର୍ତ୍ତୀ ହେବା ପାଇଁ ଗଠିତ ହେଲେ। ତାପରେ ସେ ଇନର୍ ଡୋର୍ସ ଆର୍ ଓପେନିଂ ମାନେ ଅନ୍ତ ଦରଜା ବର୍ତ୍ତମାନ ଏଠି ପ୍ରସ୍ତୁତ ଉନ୍ମୁକ୍ତ ହେବା ପାଇଁ ପ୍ରସ୍ତୁତ ହେଉଛି। ଏପରି ଭାବରେ ଲକ୍ଷ୍ୟ କରିପାରିବା ଯେ ଚିନ୍ତାଶୀଳ ଉନ୍ନତ ବୁଦ୍ଧିଶାଳୀ ମନୁଷ୍ୟର ଆତ୍ମସୀମାତିକ୍ରମ ସକାଶେ ଏକ ଜ୍ଞାନ ଯୋଗ ଗଠନ କରାଯାଇଥିଲା। ଏଠି କ୍ୟାଟାଗୋରି ତିନି ପ୍ରକାର ଶ୍ରୀବିନ୍ଦ ପ୍ରଭୁ ବର୍ଣ୍ଣନା କଲେ। କ'ଣ ଗୋଟେ ଜ୍ଞାନ ଯୋଗ ଇଣ୍ଟେଲେକ୍ଟ, ଜଣେ ମଣିଷ ମେଧାବୀ ଅଛି, ବୁଦ୍ଧିଶାଳୀ ମନୁଷ୍ୟର ଆତ୍ମସୀମାତିକ୍ରମ, ବୁଦ୍ଧିଶାଳୀ ମନୁଷ୍ୟର ଆତ୍ମସୀମାତିକ୍ରମ ମାନେ ହିଜ୍ ଗୋଇଂ ବିୟଣ୍ଡ ଇଟ୍ସ କାପାସିଟି, ସେଇଟାକୁ କୁହାଯାଏ ଜ୍ଞାନ ଯୋଗ ଗଠନ କରାଯାଇଥିଲା। ସକ୍ରିୟ କର୍ମଶୀଳ ଶକ୍ତିଶାଳୀ ଏବଂ ନୈତିକତା ବୋଧ ମାନବଙ୍କର ଆତ୍ମସୀମାତିକ୍ରମ ସକାଶେ ଏକ କର୍ମଯୋଗ ଗଠନ କରାଯାଇଥିଲା। ବର୍ତ୍ତମାନ କର୍ମଯୋଗ ମାନେ ୱାର୍କ, ଥ୍ରୁ ୱାର୍କ ୱି ଡୁ ଦି ୱାର୍କ ଆଣ୍ଡ ଅଫେର୍ ଦି ୱାର୍କ ଟୁ ଦ ଡିଭାଇନ୍, ଦ୍ୟାଟ୍ ଇଜ୍ ଦ କର୍ମଯୋଗ। କର୍ମଯୋଗ ଗଠନ କରାଯାଇଥିଲା ଆବେଗପୂର୍ଣ୍ଣ କାଟେଗୋରି ଅଫ୍ ପର୍ସନ୍, କେଉଁ ପ୍ରକାର ଧରଣର ଲୋକ ସେହି ପ୍ରକାର ଭାବରେ ବର୍ଣ୍ଣନା କରାଯାଉଛି। ଏବଂ ବର୍ତ୍ତମାନ ତିନି ପ୍ରକାର ଯୋଗ ପ୍ରଭୁ ବର୍ଣ୍ଣନା କଲେ, ଗୋଟେ ହେଉଛି ଜ୍ଞାନ ଯୋଗ, ଗୋଟେ ହେଉଛି କର୍ମଯୋଗ ଏବଂ ପ୍ରେମ ଓ ଭକ୍ତି ଯୋଗ। ଏମାନେ କାହା ପାଇଁ ଆବେଗପୂର୍ଣ୍ଣ ସୌନ୍ଦର୍ଯ୍ୟତାପୂର୍ଣ୍ଣ ଆନନ୍ଦବାଦୀ ମାନବଙ୍କ ଆତ୍ମସୀମାତିକ୍ରମ, ଏଇଟା ସବୁ ଆତ୍ମସୀମାତିକ୍ରମ ମାନେ ମନୋତ୍ତର ଯେଉଁଟାକି ଏବୋଭ୍ ଆଭରେଜ୍ ସୀମାତିକ୍ରମ ସକାଶେ ଏକ ପ୍ରେମ ଏବଂ ଭକ୍ତି ଯୋଗ ଗଠନ କରା ହୋଇଥିଲା, ଯଦ୍ୱାରା ତାଙ୍କର ନିଜର ବିଶିଷ୍ଟ କ୍ଷମତାର ଏକ ଆତ୍ମବାଣୀ ଆଧ୍ୟାତ୍ମିକ ଭଗବତ ବାଣୀଙ୍କ ପରିଚାଳନା ଦ୍ୱାରା ପ୍ରତ୍ୟେକ ପୂର୍ଣ୍ଣାଙ୍ଗ ପ୍ରାପ୍ତ ଲାଭ କଲେ ଏବଂ ଏଥିସହିତ ଦୈହିକ ସତ୍ତା ଏବଂ ଏପରିକି ଶରୀରରେ ଜୀବନ୍ତ ଶକ୍ତି ମାଧ୍ୟମରେ ଆତ୍ମସୀମାତିକ୍ରମର ଯୋଗ ଦ୍ୱାରା ପୂର୍ଣ୍ଣାଙ୍ଗ ପ୍ରାପ୍ତି କଲେ। ଏହିସବୁ ଯୋଗମାନ ଯାହାକି ପୃଥକ ଭାବରେ ଅଭ୍ୟାସ କରି ସିଦ୍ଧ ହୋଇଛି କିମ୍ବା କୌଣସି ଯୋଗ ସମନ୍ୱୟ ଦ୍ୱାରା ସିଦ୍ଧ ହୋଇଛି, ଏବଂ ଯୋଗ ସମନ୍ୱୟ ଦ୍ୱାରା ଏଠି ଆସିଲା ଦି ସିନ୍ଥେସିସ୍ ଅଫ୍ ଯୋଗ, ବାହ୍ୟ ପୁରୁଣା ଯୋଗ ନୂତନ ଯୋଗ ବାହ୍ୟ ପ୍ରକୃତି ଅନ୍ତଃ ପ୍ରକୃତି ମଧ୍ୟରେ ସମନ୍ୱୟ କରିକି ଜଣେ ଅଗ୍ରସର ହେଇ ଚାଲିଛି। କିନ୍ତୁ ଏହି ସମସ୍ତ ଆତ୍ମସୀମାତିକ୍ରମ ମାର୍ଗ ଏକ ଉଚ୍ଚତମ ଆତ୍ମପରିଣତି ପ୍ରାପ୍ତତା ଦିଗକୁ ପଥ ପ୍ରଦର୍ଶନ କଲେ, କିନ୍ତୁ ପ୍ରତ୍ୟେକ ଆତ୍ମସୀମାତିକ୍ରମ ଗୋଟାଏ ପୂର୍ଣ୍ଣତା ପ୍ରାପ୍ତି ଦିଗକୁ ପଥ ପ୍ରଦର୍ଶନ କଲେ କିନ୍ତୁ ଏହି ସମସ୍ତ ଆତ୍ମସୀମାତିକ୍ରମ ମାର୍ଗ ଏକ ଉଚ୍ଚତମ ଆତ୍ମପରିଣତି ପ୍ରାପ୍ତତା ଦିଗକୁ ପଥ ପ୍ରଦର୍ଶନ କଲେ। ଇମୋର୍ଟାଲିଟି ବିଶ୍ୱଜନୀନ ସତ୍ତା ସହିତ ଏବଂ ସର୍ବବିଦ୍ୟମାନତା ସହିତ ଏକାକାର ହୋଇ ଉଠିବା ସକାଶେ ଆତ୍ମା ଏବଂ ଶକ୍ତି ସହିତ ଏକ ହେବା ସକାଶେ ମାନବର ବିବର୍ତ୍ତନର ଧାରା
ପରିପୂର୍ଣ୍ଣତା କରି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ସକାଶେ ମନୁଷ୍ୟର ଆତ୍ମ ଉନ୍ନତି ସାଧନାର ଶେଷ ସୋପାନ ନିର୍ମାଣ କରିବା ଥିଲା ତାହାର ଚରମ ନିହତି। ଏଠି ଶ୍ରୀବିନ୍ଦ କହୁଛନ୍ତି ଯେ ଟୁ ବିକମ୍ ଇମୋର୍ଟାଲ, ଯେଉଁଟା ଶ୍ରୀବିନ୍ଦ ବର୍ଣ୍ଣନା କରୁଛନ୍ତି ମହାକାବ୍ୟ ସାବିତ୍ରୀରେ, ଏ ଡେଥ ବାଉଣ୍ଡ ଲିଟିଲନେସ୍ ଇଜ୍ ନଟ୍ ଅଲ୍ ୱି ଆର୍। ମଣିଷ ଯେ ଗୋଟେ ସାଧାରଣ ମରଣଶୀଳ ବ୍ୟକ୍ତି, ଜୀବ, କ୍ଷୁଦ୍ର ଜୀବ, ଏଇଟା ଆମର ପରିଚୟ ନୁହଁ। ଏ ଡେଥ ବାଉଣ୍ଡ ଲିଟିଲନେସ୍ ଇଜ୍ ନଟ୍ ଅଲ୍ ୱି ଆର୍ ଇମୋର୍ଟାଲ ଆର୍ ଫର୍ଗଟନ୍ ଭାଷ୍ଟନେସ୍। ଆମର ଯେ ଆମେ କିଏ ଆଉ ଫର୍ଗଟନ୍ ଭାଷ୍ଟନେସ୍, ଆମେ ଯାହାକୁ ଭୁଲି ଯାଉଛେ ତାହାର ଉଚ୍ଚତା, ତାହାର ଗଭୀରତା ହେଉଛି ଅମରତ୍ଵ। ଇମୋର୍ଟାଲ ଆର୍ ଫର୍ଗଟନ୍ ଭାଷ୍ଟନେସେସ୍ ଏବେ ଇଟ୍ସ ଡିସ୍କଭରି ଇନ୍ ଦ ସମିଟ୍ ସେଲ୍ଫ, ଯିଏକି ଆମର ଶିଖର ଦେଶରେ ଅପେକ୍ଷା କରିଛି। ଏଇଟାକୁ ଶ୍ରୀବିନ୍ଦ ଅନ୍ୟ ଭାଷାରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଏଇ ଜିନିଷକୁ ମାନବର ବିବର୍ତ୍ତନର ଧାରା ପରିପୂର୍ଣ୍ଣତା କରି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବା ସକାଶେ ମନୁଷ୍ୟର ଆତ୍ମ ଉନ୍ନତି ସାଧନାର ଶେଷ ସୋପାନ, ଆତ୍ମ ଉନ୍ନତି ସାଧନାର ଶେଷ ସୋପାନ ମାନେ ଟୁ ବି ଇମୋର୍ଟାଲ ନିର୍ମାଣ କରିବା ଥିଲା ତାହାର ଚରମ ନିହତି। ଅତଏବ ଆମର ମା ଶ୍ରୀଅରବିନ୍ଦଙ୍କର, ପ୍ରଭୁଙ୍କର ଯେଉଁ ବାଣୀ, ତାକୁ ଆମେ ମନେ ପକାଇବା ଏବଂ ତା ପ୍ରତି ଆମେ ଉନ୍ମୋଳନ ହୋଇ ମାଙ୍କର କାର୍ଯ୍ୟ କରି ଚାଲିବା। ॐ परमच्च प्रभो सत्य नित्य त्वामेव केवलम् अनुवर्ता महे सत्यम् अनुजीवां केवलम्। मधुमय मां परम प्रभु श्री अरविंद 50वां श्री अरविंद निखिल उत्कल श्री अरविंद ଅନ୍ଲାଇନ୍ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃସନ୍ତାନଙ୍କ ଅନ୍ତରରେ ପ୍ରଣାମ। ପ୍ରଭୁଙ୍କ ସ୍ୱରଚିତ ଭାରତୀୟ ସଂସ୍କୃତିର ଆଧାର ପୁସ୍ତକର ଚତୁର୍ଥ ଅଧ୍ୟାୟ ଧର୍ମ ଓ ଆଧ୍ୟାତ୍ମିକତାର ପ୍ରଥମ, ଦ୍ୱିତୀୟ, ତୃତୀୟ ଅନୁଚ୍ଛେଦର ଆଲୋଚନା। ପ୍ରଭୁ ପୂର୍ବ ତିନୋଟି ଅଧ୍ୟାୟରେ ସମ ପ୍ରସଙ୍ଗରେ ଭାରତୀୟ ସଂସ୍କୃତିର ତତ୍ତ୍ୱ, କ୍ରମବିକାଶର ଧାରା, ପଦ୍ଧତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ଏବଂ ଏହି ଅନୁଚ୍ଛେଦରେ କହୁଛନ୍ତି ଯେ ଭାରତୀୟ ସଂସ୍କୃତି ସବୁବେଳେ ଆକ୍ରମିତ ଏବଂ ସମାଲୋଚିତ ହେଉଛି। ଏହି ଆକ୍ରମଣ ଏବଂ ସମାଲୋଚନା ଆବଶ୍ୟକ, କିନ୍ତୁ କୌଣସି ଗୋଟିଏ ସଂସ୍କୃତିକୁ ସମାଲୋଚିତ କରିବା ପାଇଁ, କରିବା ପୂର୍ବରୁ ସେହି ସଂସ୍କୃତିର ତତ୍ତ୍ୱ, ତା'ର ଭିତ୍ତି, ତା'ର କେନ୍ଦ୍ରୀୟ ସତ୍ୟକୁ ଯଥାର୍ଥ ଭାବରେ ବୁଝିବା ଉଚିତ। ନଚେତ୍ ସେହି ସଂସ୍କୃତିକୁ ସମାଲୋଚିତ କରିବା କିମ୍ବା ତାକୁ ମୂଲ୍ୟାୟନ କରିବା ଯଥୋଚିତ ନୁହଁ। ପୁଣି କହୁଛନ୍ତି ପ୍ରଭୁ ଯେ ପ୍ରଥମ ଭାରତୀୟ ସଂସ୍କୃତିର ମହାନ, ଅତି ଉଚ୍ଚ, ଗଭୀର, ବିଶାଳ, ବ୍ୟାପକ, ଉଦାର ଏବଂ ଉଚ୍ଚ ଆକାଂକ୍ଷାରେ ପୂର୍ଣ୍ଣ ସଂସ୍କୃତି ଏବଂ ମଣିଷର ଆତ୍ମା ଯାହା କିଛି ଉପଲବ୍ଧି କରିପାରିବ ତା ଭିତରୁ ଏହି ଲକ୍ଷ୍ୟ ହେଉଛି ସର୍ବୋତ୍ତମ ଉପଲବ୍ଧି। କାହିଁକି ସଂସ୍କୃତିକୁ ଏତେ ମହାନ, ଏତେ ଗଭୀର ବୋଲି ପ୍ରଭୁ କହିଛନ୍ତି? ଏଇଥିପାଇଁ କହୁଛନ୍ତି ଯେ କାରଣ ତା'ର ମୂଳତତ୍ଵ ହେଉଛି ଆତ୍ମାର ସତ୍ୟ ଉପରେ ପର୍ଯ୍ୟବେସିତ, ତା'ର କେନ୍ଦ୍ରୀୟ ସତ୍ୟ ହେଉଛି ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଅଭିପ୍ସା ହେଉଛି ତା'ର ବ୍ରତ। ଆଧ୍ୟାତ୍ମିକ ଅଭିପ୍ସା କ'ଣ? ପ୍ରଭୁ କହୁଛନ୍ତି ଭାରତୀୟ ସଂସ୍କୃତି ଶାଶ୍ୱତ କାଳ ଧରିକି ଗୋଟିଏ ଉଚ୍ଚତର ଚେତନା ବା ଅସ୍ତିତ୍ୱକୁ ବିଶ୍ୱାସ କରେ। ସେ ବିଶ୍ୱାସ କରେ ଯେ ଏହି ଅସ୍ତିତ୍ୱରୁ ହିଁ ସବୁକିଛି ସୃଷ୍ଟ, ସବୁକିଛି ଆବିର୍ଭୂତ ହେଇଛି। ତା'ର ସ୍ଥିତି ଏବଂ ଗତିର ଉତ୍ସ ହେଉଛି ଏହି ଅସ୍ତିତ୍ୱ ଏବଂ ଏହି ଅସ୍ତିତ୍ୱ ସର୍ବବ୍ୟାପୀ ଏବଂ ସର୍ବାତୀତ। ଏହାକୁ ସେ ପରମ, ଶାଶ୍ୱତ, ଚିରନ୍ତନ, ଭଗବାନ ଏଭଳି ନାନା ନାମରେ ଆଖ୍ୟାୟିତ କରେ ଏବଂ କେବଳ ଏହି ଶାଶ୍ୱତଙ୍କୁ ସେ ଗୋଟେ ମନର ବିଚାର ବା ବୁଦ୍ଧି ଦ୍ୱାରା, ଗୋଟେ ଦାର୍ଶନିକ କଳ୍ପନା ଭାବରେ ବିଶ୍ୱାସ କରେ ନାହିଁ, ବରଂ ଏହି ଅସ୍ତିତ୍ୱକୁ ଖୋଜିବା, ଜାଣିବା, ଚିହ୍ନିବା, ତାକୁ ଏଇ ଜୀବନ ଭିତରକୁ ଓହ୍ଲାଇ ଆଣିବା, ତାଦ୍ୱାରା ପରିଚାଳିତ ହେବା ଏବଂ ତା ସହ ଏକାକାର ହେବା ପାଇଁ ଗୋଟେ ବିଧିବଦ୍ଧ ପ୍ରୟାସ କରି ଆସିଚାଲିଛି। ଏଥିପାଇଁ ସେ ସହସ୍ର ସହସ୍ର ମାର୍ଗକୁ ଆପଣେଇଛି ଏବଂ ପ୍ରଭୁ ଚମତ୍କାର ଭାବରେ କହୁଛନ୍ତି ଏହି ସହସ୍ର ସହସ୍ର ମାର୍ଗ ଗୁଡ଼ିକ, ଏହି ମାର୍ଗ ଗୁଡ଼ିକ ହେଉଛି ମୁଖ୍ୟ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନେକ ପାର୍ଶ୍ୱଦ୍ୱାର ସବୁ। ତେଣୁ କରିକି ଏହି ସଭ୍ୟତା ଏତେ ମହାନ ଏବଂ ସେ କହୁଛନ୍ତି ସେ ସଂସ୍କୃତି, ଭାରତୀୟ ସଂସ୍କୃତି ପରି ଆଉ କ'ଣ କୌଣସି ସଂସ୍କୃତି ଥାଇପାରେ ଯାହାର ପରିକଳ୍ପନାରେ ଜୀବନ ହେଉଛି କାଳ ଭିତରେ ଶାଶ୍ୱତର, ସସୀମ ଭିତରେ ଅସୀମର
ବ୍ୟକ୍ତି ଭିତରେ ବିଶ୍ୱର ମଣିଷ ଭିତରେ ଦେବତାର ହିଁ ଏକ ଗତିବୃତ୍ତି ଏବଂ ଯାହାର ଦୃଷ୍ଟିରେ ମଣିଷ କେବଳ ଶାଶ୍ୱତ ଆନନ୍ଦ ସମ୍ବନ୍ଧରେ ସେ ସଚେତ ହୋଇଉଠେ ତା ନୁହେଁ, ବରଂ ସେ ଶକ୍ତି ଭିତରେ ବାସ କରିବା, ତା'ର ଆତ୍ମଜ୍ଞାନ ଦ୍ୱାରା ନିଜକୁ ବିଶ୍ୱମୟ, ଅଧ୍ୟାତ୍ମମୟ ଏବଂ ଦିବ୍ୟ କରିବା। ଏବଂ ଯେପର୍ଯ୍ୟନ୍ତ ସେ ତା'ର ଏଇ ଲକ୍ଷ୍ୟକୁ ପ୍ରାପ୍ତ କରିନାହିଁ, ସେ ପର୍ଯ୍ୟନ୍ତ ତା'ର ବାହ୍ୟ ଆନ୍ତର ଅନୁଭୂତି ଦ୍ୱାରା ସେ ବିକାଶ ଲାଭ କରିଚାଲିଥିବ ଏବଂ ତା'ର ମହାନତାକୁ ସେ ବଜାୟ ରଖିଥିବ। ଏବଂ ଦ୍ୱିତୀୟ ଅନୁଚ୍ଛେଦରେ ସେ କହୁଛନ୍ତି, ଯେଉଁ ପାଶ୍ଚାତ୍ୟ ସଭ୍ୟତା କହୁଛୁ, ଯାହାକି ବାହ୍ୟ ସଂଘ, ବାହ୍ୟ ରୂପ ଏବଂ ବାହ୍ୟ ବିଚାରକୁ ନେଇକି ବ୍ୟସ୍ତ, ଯାହା ପାଇଁ ବୌଦ୍ଧିକ ସତ୍ୟ ହେଉଛି ସର୍ବୋତ୍ତମ ସତ୍ୟ, ସେହି ପାଶ୍ଚାତ୍ୟ ସଂସ୍କୃତି ଏହି ଭାରତୀୟ ଅଭିପ୍ସାକୁ କାଳ୍ପନିକ ଉଦ୍ଭଟ ଅବାନ୍ତର ବୋଲିକି ଆକ୍ଷେପ କରୁଛି। ଚିତ୍ପୁରୁଷ ଶାଶ୍ୱତ ଭଗବାନ ବୋଲି କିଛି ବି ନାହାନ୍ତି ବୋଲି ସେ କହୁଛି। ସେ କହୁଛି କି ଧର୍ମ ଆଉ ଦର୍ଶନକୁ ନେଇକି ଆଲୋଚନା କରିବା ବୃଥା, ଏବଂ ମଣିଷ ଭିତରେ ଏଭଳି କୌଣସି ମହାନତା ନାହିଁ ଯେ ତାକୁ ନେଇକି କିଛି ଗୋଟେ ବିକଶିତ କରାଯାଇପାରିବ। କିନ୍ତୁ ପ୍ରଭୁ କହୁଛନ୍ତି ଏହି ଧରଣର ଅସ୍ୱୀକୃତି ସ୍ଥାୟୀ ନୁହଁ। ସେ ଯେକୌଣସି ବି ମହାନ ସଂସ୍କୃତି ହେଉ, ତା ଭିତରେ କିଛି ବୈଶିଷ୍ଟ୍ୟତା ବା କିଛି ଗୁଣ ରହିଥିବା ଦରକାର, ଏବଂ ତା'ର ମୂଳ ବୈଶିଷ୍ଟ୍ୟ ହେଉଛି ମଣିଷ ଭିତରେ ଯାହା ମଣିଷ ଯାହା ନୁହେଁ ତାକୁ ସେହିପରି ଏକ ଉର୍ଦ୍ଧତର ସ୍ତରକୁ ଉନ୍ନୀତ କରିବା। ଆଜି ଯଦି ସେ ଅଜ୍ଞତା ଭିତରେ ଅଛି, ତାକୁ ଜ୍ଞାନ ଦିଗରେ ପରିଚାଳିତ କରିବା। ଆଜି ଯଦି ଅବିଚାର, ଅଯୁକ୍ତି, ଅସଙ୍ଗତି ଏବଂ ଅନୈକ୍ୟ ଭିତରେ ଅଛି, ତାକୁ ଯୁକ୍ତି, ବିଚାରସମ୍ମତ, ସଙ୍ଗତିପୂର୍ଣ୍ଣ ଏବଂ ଐକ୍ୟ ଆଡ଼କୁ ଆଗେଇ ନେବା। ଆଜି ଯଦି ସେ ବର୍ବରତା ଭିତରେ ଅଛି, ଅସଙ୍ଗତି ଭିତରେ ଅଛି, ପ୍ରାଣର କାମନା ବାସନାରେ ପ୍ରଭାବିତ ହୋଇକି ଯଦି ଅହଂଗ୍ରସ୍ତ, ଜଡ଼ଗ୍ରସ୍ତ ହୋଇକି ଅଛି, ତେବେ ତାକୁ ସୌନ୍ଦର୍ଯ୍ୟ, ସଙ୍ଗତି ଏବଂ ଆତ୍ମାର ଦୀକ୍ଷାରେ ଦୀକ୍ଷିତ କରିବା ହେଉଛି ମହାନ ସଂସ୍କୃତିର ପରିଚୟ। ଏବଂ ବିଶ୍ୱରେ ଯେକୌଣସି ବି ମହାନ ସଂସ୍କୃତି ଅଛି, ସେ ଭାରତୀୟ ସଂସ୍କୃତି ସହିତ ଇଜିପ୍ଟ ସଂସ୍କୃତି, ରୋମ୍ ସଂସ୍କୃତି, ଗ୍ରୀକ୍ ସଂସ୍କୃତି, ଇଟାଲୀ ସଂସ୍କୃତି, ପ୍ରତି ସଂସ୍କୃତି ଭିତରେ ଏହି ଗୁଣ ଏବଂ ଏହି ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତିଫଳିତ ହୋଇଛି। ଯଦି ହୋଇନଥାନ୍ତା, ତେବେ ସେ କେବେ ବି ମହାନ ସଂସ୍କୃତି ହୋଇପାରିନଥାନ୍ତା। ଯଦି ଆମେ ଉଦାହରଣ ନେବା ଭାରତୀୟ ସଂସ୍କୃତି, ଏବଂ ଭାରତୀୟ ସଂସ୍କୃତି ଭିତରେ ଯଦି ଓଡ଼ିଶାର ସଂସ୍କୃତି କଥା କହିବା, ଓଡ଼ିଶାର ସଂସ୍କୃତିର ସେ ମାର୍ଗଶୀର ମାସରେ ସେ ଯେଉଁ ଗୁରୁବାର ଝୁଟି ପକାଠୁ ଆରମ୍ଭ କରିକି ତା'ର ପଟ୍ଟଚିତ୍ର ପର୍ଯ୍ୟନ୍ତ, ତା'ର ଲୋକଗୀତ ପାଲା ଦାସକାଟିଆଠୁ ଆରମ୍ଭ କରିକି ତା'ର ନୃତ୍ୟ ଏବଂ ତା'ର ଭାଗବତ ପୁରାଣ ଶାସ୍ତ୍ର ପର୍ଯ୍ୟନ୍ତ, ଏବଂ ତା'ର ଗାଁରେ ଗ୍ରାମଦେବୀଙ୍କ ପାଇଁ ମନ୍ଦିର ଗଢ଼ାଠୁ ଆରମ୍ଭ କରି ଗଛ ତଳେ ମନ୍ଦିର ଗଢ଼ାଠୁ ଆରମ୍ଭ କରିକି କୋଣାର୍କ ପର୍ଯ୍ୟନ୍ତ ସବୁକିଛିରେ ସବୁଥିରେ ଏକ ଉଚ୍ଚତା ରହିଛି, ଏକ ଆରୋହଣ ରହିଛି। ଦୃଶ୍ୟ ଭିତରେ ଦୃଶ୍ୟ ପଛରେ ଗୋଟେ ଅଦୃଶ୍ୟ ରହିଛନ୍ତି, ଏବଂ ପ୍ରତିଟି ଭିତରେ ପ୍ରତି କଥା ଭିତରେ ସେ ବିଶ୍ୱ ସ୍ରଷ୍ଟାଙ୍କ ସହିତ ଯୁକ୍ତ ହେବା ପାଇଁ ଗୋଟେ ପ୍ରୟାସ ରହିଛି, ଗୋଟେ ପଥ ରହିଛି। ଏଭଳି ଭାରତୀୟ ସଂସ୍କୃତି ଭିତରେ ମହାନତା ରହିଛି, ଏବଂ ଯେପର୍ଯ୍ୟନ୍ତ ସେ ମହାନତାକୁ ପ୍ରାପ୍ତ କରିନାହିଁ, ସେତେବେଳେ ଯାଏଁ ସେ ପ୍ରୟାସ କରି ଚାଲିଥିବ। ଏବଂ ଭାରତୀୟ ସଂସ୍କୃତି ଏହା ପଛରେ ଗୋଟେ ଆଂଶିକ ସଫଳତା ମଧ୍ୟ ଲାଭ କରିଛି, ଏବଂ ଏହି ଆଂଶିକ ସଫଳତା ମାନବ ଜୀବନର ଭବିଷ୍ୟତ ସମ୍ଭାବନା ପାଇଁ ଗୋଟେ ବିରାଟ ଅବଦାନ। ଏବଂ ତୃତୀୟ ଅନୁଚ୍ଛେଦରେ ଭାରତୀୟ ସଂସ୍କୃତିର ପଦ୍ଧତି ବିଷୟରେ ପ୍ରଭୁ ଆଲୋଚନା କରିଛନ୍ତି। କହୁଛନ୍ତି ଯେକୌଣସି ପଦ୍ଧତିର ଗୋଟିଏ ଆତ୍ମିକ ଦିଗଟି ରହିଛି, ସେ ଗୋଟେ ସୀମାବନ୍ଧନ ଭିତରେ ତା'ର ଆତ୍ମର ପ୍ରୟାସ କରିବାକୁ ସେ ଚାହେଁ। ତେଣୁକରି ଜୀବନ ଭିତରେ କଳା ଆଉ ବିଜ୍ଞାନ ଆଉ ଜୀବନଶୈଳୀର ଗୋଟେ ପଦ୍ଧତି ରହିବା ଆବଶ୍ୟକ, କିନ୍ତୁ ସେ ପଦ୍ଧତି କିଭଳି ହେବା ଉଚିତ, ସେ ପଦ୍ଧତି ବିଶାଳ ମହାନ ହେବା ଆବଶ୍ୟକ, ତା ଭିତରେ ଗୋଟେ କ୍ରମବିକାଶର ସାମର୍ଥ୍ୟ ଥିବା ଦରକାର, ତା ଭିତରେ ଦୃଢ଼ତା ସହିତ ନମନୀୟ ଥିବା ଦରକାର। ଏବଂ ଭାରତୀୟ ସଂସ୍କୃତି ଭିତରେ ଏସବୁ କିଛି ରହିଛି, ସେ ଦୃଢ଼ ହେବା ସହ ନମନୀୟ ବି ହୋଇଛି। ଆମେ ଯଦି ଦେଖିବା ଭାରତରେ ଏତେ ରାଜ୍ୟ, ଏତେ ପ୍ରଦେଶ, ଗୋଟିଏ ନଦୀ ଡେଇଁଲେ ଭାଷା ଅଲଗା, ସଂସ୍କୃତି ଅଲଗା, ସଭ୍ୟତା ଅଲଗା, ତା'ର ଆସ୍ପୃହା ଅଲଗା, ତା'ର ବିଶ୍ୱାସ ଅଲଗା, ତା'ର ଅନ୍ୱେଷଣ ଅଲଗା। କିଏ ବା ଶ୍ରୀରାମଙ୍କୁ, କିଏ ଶ୍ରୀକୃଷ୍ଣଙ୍କୁ, କିଏ ଶିବଙ୍କୁ, କିଏ ଯୀଶୁଙ୍କୁ, କିଏ ବୁଦ୍ଧଙ୍କୁ ମାନନ୍ତି, ଏବଂ ଏମାନେ ସମସ୍ତେ ହେଉଛନ୍ତି ଆଧ୍ୟାତ୍ମିକତାର ଗୋଟିଏ ଗୋଟିଏ ଉତ୍ତୁଙ୍ଗ ଶୃଙ୍ଗ, ଯାହାର ଚତୁଃପାର୍ଶ୍ୱରେ ଏହି ମହାଜାତି ଆଜି ବି ବାନ୍ଧି ହୋଇକି ଅଛି।
ଏବଂ ପ୍ରଭୁ କହୁଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ସେ ତାର ଏହି ମହାନତାକୁ ବଜାୟକି ରଖିଥିଲା। ଅର୍ଥ ବୈଦିକ ଯୁଗରୁ ଆରମ୍ଭ ହୋଇକି ଭାରତବର୍ଷର ବାହ୍ୟ ଆକ୍ରମଣ ପର୍ଯ୍ୟନ୍ତ ତାର ଧର୍ମର ପତନ ଘଟିନଥିଲା। ତାର ଧର୍ମ ଭିତରେ ବିଭିନ୍ନ ପଥ ବିଭିନ୍ନ ମତକୁ ନେଇ କିଛି ଗବେଷଣା ସେ କରୁଥିଲା। କାହା ଉପରେ କୌଣସି କିଛିକୁ ଲଦି ଦିଆଯାଇନଥିଲା, କୌଣସି କିଛିକୁ ବାଧ୍ୟ କରାଯାଉନଥିଲା। ଏଠି ମୂଳ କଥା ହେଉଛି, ଏଠି ବଶିଷ୍ଠ ଏବଂ ବିଶ୍ୱାମିତ୍ରଙ୍କୁ ଯେଭଳି ଋଷିର ମାନ୍ୟତା ମିଳିଥିଲା, ଯେଭଳି ସେମାନେ ଋଷି ଥିଲେ ସେଭଳି ଚାର୍ବାକ ଏବଂ ବାଛାୟନ ମଧ୍ୟ ଏଠି ଋଷିର ମାନ୍ୟତା ପାଇଛନ୍ତି। ଏଠି ଜଣେ ଅନୁସନ୍ଧାନକାରୀଙ୍କୁ, ଜଣେ ସତ୍ୟର ଅନ୍ୱେଷଣକାରୀଙ୍କୁ କେବେ ବି ହତାଦାର କରାଯାଏ ନାହିଁ। କେବେ ବି ତାର ଅନ୍ତଃ ଚେତନାରେ ଯଦି ନେଇକି କିଛି ବି ଗବେଷଣା କରିଛି ତେବେ ତାକୁ ପଥରୋଧ କରାଯାଏ ନାହିଁ। ଏଠି ବହୁ ପଥ ବହୁ ମତ ରହିଛି, କିନ୍ତୁ କେହି ବି ପରସ୍ପରକୁ ଆକ୍ରମଣ କରିନାହାନ୍ତି, କିମ୍ବା କେହି ବି ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦିତ କରିନାହାନ୍ତି। ବରଂ ସମସ୍ତେ କହିଛନ୍ତି ଯେ ପରମଙ୍କ ନିକଟକୁ ଯିବା ପାଇଁ ଏହା ଗୋଟିଏ ରାସ୍ତା, ବା ସବୁକିଛି ପଥ କେବଳ ପରମଙ୍କ ନିକଟକୁ ଯାଇଛି ବୋଲି କହିଛନ୍ତି। ଏବଂ ବାହ୍ୟ ତାପରେ ଯେତେବେଳେ ବାହ୍ୟ ଆକ୍ରମଣ ହେଲା, ଭାରତବର୍ଷର ପତନ ହେବା ଆରମ୍ଭ ହେଲା, ତାର ଶକ୍ତି କ୍ଷୀଣ ହେବାକୁ ଆରମ୍ଭ କଲା। ଏବଂ ପ୍ରଭୁ କହୁଛନ୍ତି ଯେ ୟା ପଛର ଅବନତିର କାରଣ କ'ଣ, କାହିଁକି ଭାରତୀୟ ସଂସ୍କୃତି ଅବନତି ହେଲା, ତାର ଶକ୍ତି କାହିଁକି କ୍ଷୀଣ ହେଲା। ଏହି ପଦ୍ଧତି ଭିତରେ ଅଧପତିତ ହେବାର, ଭାରତୀୟ ସଂସ୍କୃତିର ପଦ୍ଧତି ଅଧପତିତ ହେବାର ମୌଳିକ କାରଣ ହେଉଛି ତାର ବାହ୍ୟ ଆକ୍ରମଣ। ଏବଂ ଦ୍ୱିତୀୟ କାରଣ ହେଉଛି ଋଷି ମୁନି ଋଷିଙ୍କ ଦ୍ୱାରା ପ୍ରତିଷ୍ଠିତ ଜୀବନ, ବେଦର ଯେଉଁ ପ୍ରତିଷ୍ଠିତ ଜୀବନଶୈଳୀକୁ ଅଧିକରୁ ଅଧିକ ଯାନ୍ତ୍ରିକ ହୋଇଉଠିବା, ଅନ୍ତଃ ଉଦ୍ଦେଶ୍ୟକୁ ଭୁଲିଯାଇ, ଅନ୍ତଃ ସତ୍ୟକୁ ଆମେ ଭୁଲିଯାଇ ଅଧିକରୁ ଅଧିକ ବହିର୍ମୁଖୀ ହୋଇଗଲୁ, ଯାନ୍ତ୍ରିକ ହୋଇଗଲୁ, ତେଣୁକରି ଭାରତୀୟ ସଂସ୍କୃତିର ପତନ ହେବା ଆରମ୍ଭ ହେଲା। ପ୍ରତୀକାତ୍ମକ ଭାବରେ ଯେଉଁ ଉଦାହରଣଟା, ଋଷିଙ୍କ ଧ୍ୟାନର ପ୍ରଭାବରେ ପ୍ରଭାବିତ ହୋଇ ବିଲେଇଟି ଶାନ୍ତି ଅବା ଆଲୋକ ଅବା ତା ଚେତନାରେ କ'ଣ କିଛି ପାଇଲା ଯେ ଋଷିଙ୍କ ପାଖରେ ଆସିକି ସେ ଧ୍ୟାନ ସମୟରେ ବସୁଥିଲା। ଋଷି ଚାଲିଯିବା ପରେ ଉତ୍ତରାଧିକାରୀମାନେ ଯେତେବେଳେ ଧ୍ୟାନ କରିବାକୁ ଲାଗିଲେ, ସେମାନେ ପ୍ରଥମରୁ ହିଁ ଗୋଟିଏ ବିଲେଇଟିକୁ ଖୋଜିଲେ, କାରଣ ବିଲେଇ ନ ବସିଲେ ଧ୍ୟାନ ହୋଇପାରିବ ନାହିଁ। ଏଭଳି ସ୍ଥିତି ଘଟିଲା ଯେ ଏଭଳି ସ୍ଥିତି ଆସିଲା ଯେ ସେମାନେ ବିଲେଇକୁ ବାନ୍ଧିକି ଆଣିକି ପାଖରେ ବସାଇ ଧ୍ୟାନ କଲେ। ଏସବୁ ଏହି କଥାଟି କ'ଣ ସୂଚାଉଛି, ଏହି କଥାଟି ସୂଚାଉଛି ଯେ ଆମେ ଅଧିକରୁ ଅଧିକ ବାହ୍ୟ ଉପଚାରକୁ ଆମେ ଗ୍ରହଣ କଲୁ, ଅଧିକରୁ ଅଧିକ ଆମେ ତାର ଅନ୍ତଃ ସତ୍ୟ ଆଉ ଆତ୍ମାକୁ ହରାଇ ବସିଲୁ। ପ୍ରଭୁ ବେଦର ରହସ୍ୟରେ କହୁଛନ୍ତି ଯଜ୍ଞ ଏବଂ ଅଗ୍ନିର ତାର ଅନ୍ତଃ ସତ୍ୟ କ'ଣ। ଯଜ୍ଞରେ ଅଗ୍ନି ନିଜେ ପୌରୋହିତ୍ୟ କରୁଛନ୍ତି, ନିଜେ ପୌରୋହିତ୍ୟ କରିକି ପୁରରେ ରହିକି ଆମ ଜୀବନର ମଙ୍ଗଳ କାମନା କରୁଛନ୍ତି। ତ ୟାର ଅନ୍ତଃ ସତ୍ୟ ହେଉଛି ଆମ ଭିତରେ ବି ଯେଉଁ ଅଗ୍ନି ରହିଛନ୍ତି, ସେ ହିଁ ଆମ ଜୀବନର ପୌରୋହିତ୍ୟ କରିବା ଆବଶ୍ୟକ, ସେ ହିଁ ପୌରୋହିତ୍ୟ କରିବା କଥା। କିନ୍ତୁ ଆମେ ସେ କଥାଟାକୁ ଭୁଲିଯାଇ, ଆମେ ତାର ଅନ୍ତଃ ସତ୍ୟକୁ ଭୁଲିଯାଇ ଆମେ ଯଜ୍ଞର ବାହ୍ୟ ଉପଚାର ଉପରେ ଅଧିକ ଗୁରୁତ୍ୱ ଦେଉ କହୁଛନ୍ତି। ତାପରେ ହିଁ ପତନ ଆରମ୍ଭ ହୋଇଛି। ଏବଂ କିନ୍ତୁ ସେ କହୁଛନ୍ତି ତୃତୀୟ ଅନୁଚ୍ଛେଦର ଗୋଟିଏ କଥା କହୁଛନ୍ତି, କିନ୍ତୁ ଏହି ପ୍ରସଙ୍ଗ କ୍ରମେ ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଉଲ୍ଲେଖ କରିବି। ଆମ ସମାଲୋଚକ ଭାରତର ଦୁର୍ଦ୍ଦଶା କଥା ବାରମ୍ବାର ଉଲ୍ଲେଖ କରି କ୍ଳାନ୍ତ ହୋଇପଡ଼ି ନାହାନ୍ତି, ଆଉ ଆମ ସଭ୍ୟତାର ଦୂରାରୋଗ୍ୟ ବ୍ୟାଧି ଏକ ଯଥାର୍ଥ ସୁସ୍ଥ ସଂସ୍କୃତିର ପୂର୍ଣ୍ଣ ଅଭାବର ହିଁ ଅଭାବ ହିଁ ତାର କାରଣ ବୋଲି ନିକ୍ଷେପ କରିଛନ୍ତି। ପ୍ରଭୁ କହୁଛନ୍ତି, ସମାଲୋଚକମାନେ କହୁଛନ୍ତି ଭାରତ ବର୍ତ୍ତମାନ ଯେଉଁ ଦୂରାରୋଗ ବ୍ୟାଧିରେ ପୀଡ଼ିତ ହୋଇଛି ତାହା ଏକ ସୁସ୍ଥ ସଂସ୍କୃତିର ଅଭାବର ପ୍ରମାଣ ଦେଉଛି। କିନ୍ତୁ ପ୍ରଭୁ କହୁଛନ୍ତି ଦୁର୍ଦ୍ଦଶା ବା ଦୁର୍ଭାଗ୍ୟ ସଂସ୍କୃତିର ଅଭାବ ପ୍ରମାଣିତ କରେ ନାହିଁ, ବା ସେହିପରି ସୁଖ ସୌଭାଗ୍ୟ ମଧ୍ୟ ମୁକ୍ତିର ଚିହ୍ନ ନୁହେଁ। ପ୍ରଭୁ କହୁଛନ୍ତି ଦୁର୍ଦ୍ଦଶା ଦୁର୍ଭାଗ୍ୟ ସଫଳତା ବିଫଳତା ସୁଖ ସମୃଦ୍ଧି କୌଣସି ସଭ୍ୟତାର ମାପଦଣ୍ଡ ନୁହଁ, କୌଣସି ସଭ୍ୟତାର ପରିଚୟ ଦିଏ ନାହିଁ, ବରଂ ତାର ଚେତନାରେ ସେ ଜଗତକୁ କ'ଣ ଦେଇଛି ସେଇଟା ହିଁ ହେଉଛି ତାର ପରିଚୟ। ସେ ଦାରିଦ୍ର୍ୟତା ନିଶ୍ଚ ହେବା ପରାଧୀନ ହେବା ତାର ପରିଚୟ ନୁହଁ, ବରଂ ଚେତନାରେ ତାର ଅଭିପ୍ସାରେ ସେ ଜଗତକୁ କ'ଣ ଦେଇଛି ସେଇଟା ହେଉଛି ମୁଖ୍ୟ କଥା, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ଯଦି ଗୋଟିଏ ରାଷ୍ଟ୍ରନାୟକ ଜଗତକୁ ରାଷ୍ଟ୍ରକୁ କ'ଣ ଦେଇଛି, କିମ୍ବା ଜଣେ ହିମାଳୟରେ ଗୁହା ଭିତରେ ବସିକି ଏକାନ୍ତରେ ତପସ୍ୟା କରିକି ଜଗତକୁ କ'ଣ ଦେଇଛି ଯାହାକୁ କି କେହି ବିଶ୍ୱ ଚିହ୍ନି ନାହାନ୍ତି, ସେ କଥାଟାକୁ ଆଜି ବି ଆମେ ଯଥାର୍ଥରେ ବୁଝିପାରି ନାହୁଁ।
ତେଣୁକରି ପ୍ରଭୁ କହୁଛନ୍ତି ଜଣେ ନିଜର ଚେତନାର ଜଗତକୁ କ'ଣ ଦେଉଛି ସେଇଟା ହେଉଛି ତାର ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇ ଦୃଷ୍ଟିରେ ଆମେ ଭାରତୀୟ ସଂସ୍କୃତିକୁ ମୂଲ୍ୟାୟନ କରିବା ଉଚିତ ନୁହଁ। ତାପରେ କହୁଛନ୍ତି ଯେ ଗ୍ରୀସ୍ ଥିଲା ଦୁର୍ଦ୍ଦଶାଗ୍ରସ୍ତ, ଭାରତ ପରି ସେ ମଧ୍ୟ ଆଭ୍ୟନ୍ତରୀଣ ବିବାଦ ଅନ୍ତର୍ବିପ୍ଳବରେ ଛିନ୍ନ ଭିନ୍ନ ହୋଇଥିଲା। ଶେଷରେ ସେ ତାର ଏକତା ଫେରାଇ ଆଣିବାରେ କିମ୍ବା ସ୍ୱାଧୀନତାର ସୁରକ୍ଷା ପାଇଁ ଅସମର୍ଥ ହୋଇପଡ଼ିଲା। ତଥାପି ଗ୍ରୀସ୍ ପରି କଳହପ୍ରିୟ ସାମାନ୍ୟ ଜାତି ପାଖରେ ୟୁରୋପ ତାର ସଂସ୍କୃତିର ଅର୍ଦ୍ଧେକ ପାଇଁ ଆଜି ଋଣୀ। ସେହିପରି ନିଶ୍ଚିତ ରୂପେ ଇଟାଲୀ ମଧ୍ୟ ଦୁର୍ଭାଗ୍ୟର ଶିକାର ହୋଇଥିଲା। ତଥାପି ୟୁରୋପୀୟ ସଂସ୍କୃତି ପ୍ରତି ହତଭାଗ ଅକ୍ଷମ ଇଟାଲୀ ଅପେକ୍ଷା ଆହୁରି ଅଧିକ ଅବଦାନ ରଖିଯାଇଛନ୍ତି ଏପରି ଜାତି ପୃଥିବୀରେ ବିରଳ। ପ୍ରଭୁ ଏଠି କହିବାକୁ ଚାହୁଁଛନ୍ତି ଯେ ୟୁରୋପିଆନ୍ ମାନେ ତାର ଏଟିଚ୍ୟୁଡ଼, ତାର ଚିନ୍ତା, ତାର ଚେତନା, ତାର ଭାବନା, ତାର ଅନ୍ୱେଷଣ ବା ୟୁରୋପୀୟ ସଂସ୍କୃତି ଭିତରେ ଯେଉଁ କଳା, ସାହିତ୍ୟ, ଦର୍ଶନ, ବିଜ୍ଞାନ, ତାର ଜୀବନଶୈଳୀ, ତାର ରାଜ୍ୟ ଶାସନ, ସବୁକିଛି ୟୁରୋପର ସବୁକିଛି ଗ୍ରୀକ୍ ଏବଂ ଇଟାଲୀୟ ସଂସ୍କୃତିରୁ ପାଇଛି। ଗ୍ରୀକ୍ ଓ ଇଟାଲୀୟ ସଂସ୍କୃତିର ଏକ ବର୍ଦ୍ଧିତ ରୂପ। ସେ ସକ୍ରେଟିସ୍ ହୁଅନ୍ତୁ, ପ୍ଲାଟୋ ହୁଅନ୍ତୁ, ଆରିଷ୍ଟଟଲ୍ ଭଳି ଦାର୍ଶନିକ ହୁଅନ୍ତୁ, ସେ ମାଇକେଲ୍ ଏଞ୍ଜେଲୋ ଅବା ଲିଓନାର୍ଡ଼ ଦା ଭିନ୍ସିଙ୍କ ଭଳି ସ୍ଥପତିକାର ହୁଅନ୍ତୁ, ସେ ହୋମରଙ୍କ ଭଳି ଜଣେ ମହାନ କବି ହୁଅନ୍ତୁ ଅବା ରୋମ୍ ସାମ୍ରାଜ୍ୟର ମହାନ ଶାସକ ଏବଂ ଶାସନ ବ୍ୟବସ୍ଥା ହେଉ, ଭାରତ ୟୁରୋପୀୟ ସଂସ୍କୃତିର ଯାହା କିଛି ବି ଆଜି ପରିଚୟ ରହିଛି ସେସବୁ ଆଉ କିଛି ନୁହଁ, ଗ୍ରୀକ୍ ଆଉ ଇଟାଲୀୟ ସଂସ୍କୃତିର ଏକ ଲୁକ୍କାୟିତ ସଂସ୍କରଣ। ତଥାପି ସେ ସଂସ୍କୃତି ଆଜି ଲୋପ ପାଇଯାଇଛି। ତା'ର ଏକମାତ୍ର କାରଣ ପ୍ରଭୁ କହୁଛନ୍ତି ଯେ ବାହ୍ୟ ଆଉ ଆନ୍ତର ଆକ୍ରମଣ ଏବଂ ଆନ୍ତର ବିପ୍ଳବ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୋଟେ ମୁଖ୍ୟ କଥା ହେଉଛି, ନିଃସନ୍ଦେହ ଭାବେ ଏହି ସଂସ୍କୃତି ଭିତରେ ଯେଉଁ ଆଲୋକ, ଯେଉଁ ମହାନ ଚେତନା ଥିଲା, ସେହି ଚେତନା ପ୍ରକୃତିରେ ଲୋପ ପାଇନାହିଁ। ଆଜି ବି ସେହି ଚେତନା ବଞ୍ଚିକି ରହିଛି। ଆଜି ବି ପ୍ରଭୁ କହୁଛନ୍ତି ପ୍ରକୃତିରେ ଗ୍ରୀକ୍ ଆଉ ଇଟାଲୀୟ ସଂସ୍କୃତିର ଯେଉଁ ମହାନ ଚେତନା, ଯେଉଁ ମହାନ ଆଲୋକ ପ୍ରକୃତି ୟୁରୋପକୁ ହସ୍ତାନ୍ତରିତ କରିଛି, କିନ୍ତୁ ଭାରତ ଭିତରେ ଯେଉଁ ମହାନ ଚେତନା, ଯେଉଁ ଶାଶ୍ୱତ ଚେତନା, ଯେଉଁ ଆଲୋକ, ସେ ପ୍ରକୃତି ଭାରତୀୟ ସଂସ୍କୃତି ଅଧପତିତ ହେଲା ପରେ ମଧ୍ୟ ପ୍ରକୃତି ଯେତେବେଳେ ହସ୍ତାନ୍ତରିତ କରିବାକୁ ଚାହିଁଲା, ଦେଖିଲା ଯେ ବିଶ୍ୱର ଏଭଳି କୌଣସି ସଭ୍ୟତା ବା ସଂସ୍କୃତି ପ୍ରସ୍ତୁତ ନୁହଁ ବା ସାମର୍ଥ୍ୟ ନୁହଁ, କେବଳ ଭାରତ ଗୋଟିଏ ହିଁ, ଭାରତବର୍ଷ ଗୋଟିଏ ଦେଶ ହିଁ ନିଜ ସଂସ୍କୃତିକୁ, ନିଜର ଅମରତାକୁ ବଜାୟ ରଖିବାର ସମର୍ଥ। ତେଣୁ କରିକି ଆଜି ଭାରତବର୍ଷ ବଞ୍ଚିକି ରହିଛି। ତାହେଲେ ଏଇଠି କ'ଣ କହୁଛନ୍ତି ପ୍ରଭୁ, ଗ୍ରୀକ୍ ଏବଂ ଇଟାଲୀୟ ସଂସ୍କୃତି ଭିତରେ ଯେଉଁ ଆଲୋକ, ନିଃସନ୍ଦେହ ଭାବରେ ତାହା ଉଚ୍ଚ, ତାହା ମହାନ, କିନ୍ତୁ ସେହି ଆଲୋକର ଚତୁଃପାର୍ଶ୍ୱରେ ଏଭଳି ବର୍ବରତା, ଏଭଳି ଅନ୍ଧକାର, ଏଭଳି ଅଜ୍ଞତା ସବୁ ଦେଖାଦେଇଥିଲା ଯାହା ପ୍ରତିକି ଗ୍ରୀକ୍ ଏବଂ ଇଟାଲୀୟ ସଂସ୍କୃତି ଦୁଇଟି ଯାକ ମହାନ ସଂସ୍କୃତି ଗୁରୁତ୍ୱ ଦେଲେ ନାହିଁ, ତା ପ୍ରତି ସଚେତନ ହେଲେ ନାହିଁ, ତେଣୁ କରିକି ବାହ୍ୟ ଆକ୍ରମଣର ଦ୍ୱାରା ସେମାନେ ଆକ୍ରମିତ ହେଲେ, ଖଣ୍ଡ ବିଖଣ୍ଡିତ ହେଲେ ଏବଂ ପତନ ହେଲେ। ପୁଣି ପ୍ରଭୁ କହୁଛନ୍ତି ଭାରତବର୍ଷ ବି ସେଭଳି ବାହ୍ୟ ଏବଂ ଆନ୍ତର ଆକ୍ରମଣ ଦ୍ୱାରା ଆକ୍ରାନ୍ତ ହୋଇଛି। ଭାରତବର୍ଷ ବି ନିଜର ସଭ୍ୟତାକୁ ନେଇକି ସଚେତନ ଥିଲା, କିନ୍ତୁ ତାର ସୁରକ୍ଷା ପ୍ରତି ସେ ଅଧିକ ସଚେତନ ନଥିଲା, ତେଣୁ କରିକି ସେ ଆକ୍ରାନ୍ତ ବାହ୍ୟ ଆକ୍ରମଣରେ ଆକ୍ରମିତ ହୋଇଛି, ସେ ପରାଧୀନ ହୋଇଛି, ସେ ବିପର୍ଯ୍ୟୟ ଏବଂ ଦୁର୍ଭାଗ୍ୟର ଶିକାର ହୋଇଛି। ପୁଣି ପ୍ରଭୁ କହିଛନ୍ତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗ୍ରୀକ୍ ଇଟାଲୀ ପରି ଯଦିଓ ଭାରତବର୍ଷ ବିପର୍ଯ୍ୟୟର ଶିକାର ହୋଇଛି, କିନ୍ତୁ ଆଜି ବି ସେ ଦୃଢ଼ତାର ସହିତ କେଉଁ ଉଲ୍ଲେଖନୀୟ କାରଣ ଯୋଗୁଁ ସେ ବଞ୍ଚି ରହିଛି, କେଉଁ ସାମର୍ଥ୍ୟ ଏବଂ ଶକ୍ତି ବଳରେ ଏଭଳି ଆକ୍ରମଣକୁ ସେ ସହ୍ୟ କରିଛି। ପ୍ରଭୁ କହୁଛନ୍ତି କାରଣ ତାର ପ୍ରାଣଶକ୍ତିର ମୂଳରେ ରହିଛି ଏକ ମହାନ ପ୍ରେରଣା, ତାର ଆତ୍ମା ସତ୍ୟର ନିତ୍ୟ ମହାତ୍ମ୍ୟ, ଏକ ଅବିନାଶୀ ତ୍ରାଣକାରୀ ଶକ୍ତି ରହିଛି ଯାହାକି ଏ ଜାତିକୁ ଏ ପର୍ଯ୍ୟନ୍ତ ବଞ୍ଚାଇ ରଖିଛି। ଗୋଟେ ସହଜ ସୁନ୍ଦର ଉଦାହରଣ ଯଦି ଆମେ ନେଇପାରିବା, ଭାରତର ସ୍ୱାଧୀନତା ସଂଗ୍ରାମ, ବିଶ୍ୱର ସବୁ ଦେଶରେ ସ୍ୱାଧୀନତା ସଂଗ୍ରାମ ହୋଇଛି, କିନ୍ତୁ ସମଗ୍ର ମାନବ ଜାତିର ଇତିହାସକୁ ଯଦି ଆମେ ଓଲଟେଇକି ଦେଖିବା, ତାହେଲେ ଦେଖିବା ଯେ ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ସଂଗ୍ରାମୀମାନଙ୍କୁ ମୃତ୍ୟୁଦଣ୍ଡ ଘୋଷିତ ହେଲା ପରେ ଅଧିକାଂଶ ସଂଗ୍ରାମୀମାନଙ୍କର ଓଜନ ବଢ଼ିଯାଇଛି, ସମସ୍ତଙ୍କର ଓଜନ, ପ୍ରାୟ ସମସ୍ତଙ୍କର ଓଜନ ବଢ଼ିଛି, ଏଭଳିକି 24 କିଲୋ ଓଜନ ବଢ଼ିବାର ବି ନଜିର ଅଛି। ଏହା ପଛର ରହସ୍ୟ କ'ଣ, ଏହା ପଛରେ କି ସତ୍ୟତା ରହିଛି, ଏହାର ଉଚ୍ଚ କ'ଣ? ପ୍ରଭୁ କହିଛନ୍ତି ଏହା ପଛରେ ଉଚ୍ଚ ହେଉଛି ଗୋଟେ ଅମରତ୍ୱର ଚେତନା। ମୁଁ ଅମର, ମୁଁ କେବେ ବି ମୋର ମୃତ୍ୟୁ ହୋଇପାରିବ ନାହିଁ। ସେଇ ଯେଉଁ ଭାରତୀୟ ସଂସ୍କୃତିର ଯେଉଁ ମହାନ ମନ୍ତ୍ର ଯେ ମୋତେ କୌଣସି ମୋତେ ଅଗ୍ନି ଜଳିପାରିବ ନାହିଁ,
ମୋତେ ପବନ ଉଡ଼ାଇ ପାରିବ ନାହିଁ, ମୋତେ କୌଣସି ଅସ୍ତ୍ର ମୋତେ ଛେଦନ କରିପାରିବ ନାହିଁ। ଏହି ଯେଉଁ ଅମରତ୍ୱର ଚେତନା ଏହି ମାଟିର କୋଷ କୋଷରେ ରହିଛି, ଏହି ଅମରତ୍ୱର ଚେତନାକୁ କେବଳ ସେ ଜାଣିନାହିଁ, ତାକୁ ନେଇକି ସେ ବଞ୍ଚିଛି, ତାକୁ ନେଇକି ସେ ଉପଲବ୍ଧି କରିଛି। ତେଣୁ କରି ଗୀତ ଏହି ମହାନ ସଂସ୍କୃତି ଏତେ ବାହ୍ୟ ଆକ୍ରମଣ ସତ୍ତ୍ୱେ ଆଜି ବଞ୍ଚିକି ରହିଛି ଏବଂ ଏହି ଅମର ଚେତନାକୁ ସେ ସମଗ୍ର ଜଗତକୁ ବିକିରିତ କରିଆସୁଛି। କେବଳ ଭାରତୀୟ ସଂସ୍କୃତି ଗୋଟିଏ ସଂସ୍କୃତି ଯେ ଦୀର୍ଘ ପାଞ୍ଚ ବର୍ଷ ତଳରୁ କହିଛି ଯେ ମୃତ୍ୟୁ ବୋଲି କିଛି ନାହିଁ। ସେ କହିଛି ଯେଭଳି ଆମେ ବସ୍ତ୍ର ପରିବର୍ତ୍ତନ କରିଛୁ ସେଭଳି ମୃତ୍ୟୁ ବି ମୃତ୍ୟୁ ବୋଲି କିଛି ନାହିଁ, ଆମେ ଗୋଟିଏ ଶରୀରରୁ ଅନ୍ୟ ଗୋଟିଏ ଶରୀରକୁ ଧାରଣ କରିଛୁ। ଏଭଳି ଏକ ଅବିନାଶୀ ତ୍ରାଣକାରୀ ଶକ୍ତି ହେଉଛି ଭାରତୀୟ ଚେତନାର ମୂଳମନ୍ତ୍ର ଏବଂ ଭାରତ ଏଭଳିଆ ଏଇ ଯେଉଁ ଅମର ଚେତନା ବିଶ୍ୱ ଚେତନାରେ ବିରଳ। ତେଣୁ କରିକି ସେ କହୁଛନ୍ତି ଭାରତୀୟ ସଂସ୍କୃତି ଭାରତୀୟ ଚେତନା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି। ନିଶ୍ଚୟ ତା ପଛରେ ଏକ ସ୍ୱାସ୍ଥ୍ୟର ଶକ୍ତି ଏକ ତ୍ରାଣକାରୀ ସତ୍ୟ ରହିଛି ଯାହାକି ଏ ଜାତିକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିଛି ଓ ତା'ର ଲଲାଟକୁ ଉନ୍ନତ କରି ତା'ର ସମ୍ଭୂତିର ସଂକଳ୍ପ ତା'ର ବ୍ରତ ଉପରେ ଅଟଳ ବିଶ୍ୱାସ ରଖିବା ପାଇଁ ତାକୁ ଗଢ଼ିଛି ସମର୍ଥ କରିଛି। ତେଣୁ ଭାରତବର୍ଷ ଭିତରେ ଏହି ଯେଉଁ ଅମର ଚେତନା ସ୍ୱାଭାବିକ ଭାବେ ନିହିତ ହୋଇକି ରହିଛି ଏବଂ ଏହି ଯେଉଁ ଅମର ଚେତନାକୁ ସେ ବାଣ୍ଟିବା ପାଇଁ ତା'ର ଅମରତ୍ୱର ରହସ୍ୟକୁ ତା'ର ଚାବିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେବା ହେଉଛି ଭାରତର ସ୍ୱଧର୍ମ ଏବଂ ଜଗତକୁ ଏହି ଆଲୋକରେ ସେ ଆଲୋକିତ କରି ଆସିଛି ଏବଂ ଆଲୋକିତ କରିବା ହେଉଛି ତା'ର ସ୍ୱଧର୍ମ ଏବଂ ସେ ଆଲୋକରେ ସମସ୍ତଙ୍କୁ ଆଲୋକିତ କରିବ। ସମସ୍ତଙ୍କୁ ଅନେକ ଅନେକ କୃତଜ୍ଞତା। ବନ୍ଦେ ମାତରମ୍।